भूतले स्वयं रूप कदा मह्यं ददाति सपदातिकं वंदेहं श्री गुरु श्रीयुत पदकमलं श्री गुरुन् वैष्णवांश्च श्री रूपं साग्रजातं सगण रघुनाथानीतं तं सजीवं साधितं सावधूतं परिजन सहितं कृष्ण चैतन्य देवं श्री राधा कृष्ण पदं सगण ललिता श्री विशाखानीतांश्च हे कृष्ण करुणा सिंधु दीनबंधो जगतपते गोपेश गोपिका कांत राधा कांत नमस्तुते तप्त कांचन गौरांगी राधे वृंदावनेश्वरी वृषभानु सुते देवी प्रणमामि हरि प्रिय नमो महाबदानाय कृष्ण प्रेम प्रदायते कृष्णाय कृष्ण चैतन्य जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवसादि गौर भक्त वृंद हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे नमो विष्णुपादाय कृष्णपृष्ठाय भूतले श्रीमते राधा गोविंद गोस्वामिनीति नामिनः नमस्ते प्रभुपाद देव्य देवं गौरवाणी प्रचारिण निर्विशेष शून्यवादी ग्राम्य जन नमस्ता ते भक्ति वेदांत स्वामिनीति नामिनः नमस्ते सारस्वत देव गौरवाणी प्रचारिण निर्विशेष शून्यवादी पाश्चात्य देश तारिण ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय वासुदेवाय ओम नमो भगवते वासुदेवाय हे कृष्ण उपस्थित समस्त वैष्णव वैष्णव वृंद परम सौभाग्य परम आराध्य अवचरणारविंद श्री भक्ति वेदांत स्वामी श्री प्रभुपाद अवर्णन कृपार प्रभाव आज एक पवित्र गौरवमय अनुष्ठान विषय संधान कर आज आम इस्कन डिसिप्लिन कोर्स शिक्षा प्राप्ति पर समस्त प्रयास कर समस्त शरण निवेदन मोर सतकोटि प्रणाम निवेदन विशेष भाव अधिक भाव मत खुशी लगुच सब यंगस्टर्स यंग एजेस से मैंने भक्ति रे योगदान करत्यंत वास्तव आकर्षण हृदयस्पर्शी मत मु आनंद तलीन हो जा कम कम बयस भक्ति जुग आसुँ विशेष भाव जो मान बयस बढ़ी गला ठीक अच्छे कि जो मैंने अत्यंत यंग एज रे प्रहलाद महाराज कथा मन पड़े कुमार आचरित प्रज्ञ कुमार आचरित प्रज्ञ धर्मान भगवतान दुर्लभ मनुष्य जन्म तथि अद्रुवम अर्थदम प्रहलाद महाराज कही पांच वर्ष बालक कहले कुमार आचरित प्राज्ञ कुमार बयस भगवत धर्म ये कृष्ण प्रेम को जो मैंने कल्टिवेट करेंगे चाष करेंगे से मान सौभाग्यवान कारण मानव जीवन अत्यंत दुर्लभ
84 ଲକ୍ଷ ଜୀବ ଜନରେ ଜନ୍ମଗ୍ରହଣ କରୁଥିବା ସବୁ ଜୀବମାନଙ୍କ ମଧ୍ୟରେ ମାନବ ଜନି ସର୍ବୋତ୍କୃଷ୍ଟ ହାଇଏଷ୍ଟ ଇଣ୍ଟେଲିଜେନ୍ସ କନସିୟସନେସ୍ ଦିଆଯାଇଛନ୍ତି ହାଇଏଷ୍ଟ କନସିୟସନେସ୍ ହ୍ୟୁମାନ ଫର୍ମ ଅଫ୍ ଲାଇଫରେ ଆମେ ପ୍ରାପ୍ତ ହୋଇଛନ୍ତି ତେଣୁ ହ୍ୟୁମାନ ଫର୍ମ ଅଫ୍ ଲାଇଫରେ ଆମେ ସେ କନସିୟସନେସ୍କୁ ଭଗବାନ କୃଷ୍ଣଙ୍କର ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି ଭକ୍ତି ଜୀବନରେ ସଫଳ ହେଲେ ଜୀବନ ଗୌରବ ହୋଇଯାଏ ପଞ୍ଚମ ପୁରୁଷାର୍ଥ ସମ୍ପୂର୍ଣ୍ଣ ସଫଳତା ଯେଉଁ ପ୍ରାପ୍ତ ହୁଏ ତାକୁ କୁହାଯାଏ ହାଇଏଷ୍ଟ ସକ୍ସେସ୍ ଅଫ୍ ଲାଇଫ୍ ତେଣୁ ସେଥିପାଇଁ ମତେ ବହୁତ ଆନନ୍ଦ ଲାଗୁଛି କାରଣ ଯେଉଁମାନେ ଭକ୍ତି ବିଳମ୍ବରେ ଆରମ୍ଭ କରିଛନ୍ତି କିଛି କିଛି ଅନୁଭବ ଆସିବ ରିଏଲାଇଜେସନ୍ ରିପେଣ୍ଟାନ୍ସେସ୍ ଅଣ୍ଡରଷ୍ଟାଣ୍ଡିଂସ୍ ଭକ୍ତି ମୋର ବିଳମ୍ବ ହେଇଯାଇଛି ଯେଉଁମାନେ ବାପରେ ବାପ କେତେ ସୌଭାଗ୍ୟବାନ ସେମାନେ ତେଣୁ ସେଥିପାଇଁ ଆନନ୍ଦ ପୁଲକିତ ହଉଛି ହୃଦୟ ଆମେ ଆଜି ଚତୁର୍ଥ ତୃତୀୟ ଦିବସ ପାଠ୍ୟକ୍ରମରେ ଆରମ୍ଭ କରିବା ଗୁରୁ ପୂଜା ଗୁରୁଙ୍କ ସହିତ ଆମ ସମ୍ବନ୍ଧ ସେଇ ପରିକ୍ରମରେ ଲେସନ୍ 8, ଲେସନ୍ 9, ଲେସନ୍ 10, ଲେସନ୍ 11 ଗୁରୁ ପୂଜା ଗୁରୁ ସେବା ଗୁରୁ ବପୁ ବାଣୀ ସେବା ଗୁରୁ ତ୍ୟାଗ ଏସବୁ କ୍ରମାନ୍ୱୟରେ ସଂଗଠିତ ହେଇଛନ୍ତି ଏଇ ପାଠ୍ୟକ୍ରମରେ ତେଣୁ ଆମେ ଏବେ ଅଧ୍ୟୟନ କରିବା ଗୁରୁ ପୂଜା ପୂର୍ବରୁ ସମସ୍ତଙ୍କୁ ପ୍ରଶ୍ନ ଗୁରୁ ପୂଜା କାହିଁକି କରାଯିବା ଦରକାର କାରଣ ଆମେ ଶାସ୍ତ୍ରରେ ସନ୍ଧାନ ପାଇଲେ ଭଗବାନ କୃଷ୍ଣଙ୍କର ପୂଜା କରାଯାଏ କୃଷ୍ଣ ହଉଛନ୍ତି ସର୍ବପ୍ରବର୍ତ୍ତତେ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦମୟ ବିଗ୍ରହ ଗୁରୁଙ୍କ ବିଷୟରେ ସେ ବର୍ଣ୍ଣନା ନାହାନ୍ତି କିନ୍ତୁ ଗୁରୁ ପୂଜା କାହିଁକି ଆମର ଇସ୍କନରେ ଇମ୍ପ୍ଲିମେଣ୍ଟ ହେଇଛନ୍ତି ଗୁରୁ ପୂଜାର ରହସ୍ୟ କ'ଣ ଶାସ୍ତ୍ରର ପ୍ରମାଣ ଆଧାରରେ ପ୍ରଭୁପାତ ଗୁରୁ ପୂଜାର ବ୍ୟବସ୍ଥା ସମସ୍ତେ ଇସ୍କନ ମନ୍ଦିର ମାନଙ୍କରେ ନିଶ୍ଚିନ୍ତ ଭାବରେ ପ୍ରଣୟନ କରିଛନ୍ତି ସେ ବିଷୟରେ ଆପଣମାନଙ୍କର କଣ କଣ ମତ ରହିବ ମତେ ସମସ୍ତେ ସେମାନେ ମତକୁ ଭଲେଣ୍ଟିୟରଲି ସେୟାର କରିପାରିବେ ତାପରେ ଜେନେରାଲ ଡିସ୍କସନ ତାପରେ ଆମର କ୍ଲାସ ଷ୍ଟାର୍ଟ ଆରମ୍ଭ କରନ୍ତୁ ନା ମୁଁ ପଚାରିବା ଆରମ୍ଭ କରିବି ଆପଣ ଯଦି କେହି ସମସ୍ତେ ନିରବ ରହିବେ ପଚାରିବି ରୁଦ୍ରନାରାୟଣ ସୂତାର ପ୍ରଭୁଜୀ କି ଜୟ ଷ୍ଟାର୍ଟ କରନ୍ତୁ ଗୁରୁ ପୂଜାର ଆବଶ୍ୟକତା ଗୁରୁ ପୂଜା କଣ ପାଇଁ କରାଯିବା ଦରକାର ଭଗବାନଙ୍କ ସହିତ ସମ୍ପର୍କ ପ୍ରତିଷ୍ଠିତ ହବ ଭଗବାନଙ୍କ ସହିତ ସମ୍ପର୍କ ଭେରି ଗୁଡ୍
एक्सेलेंट तापर नेक्स्ट की कोई बात गुरु होचंदी भगवान करो प्रतिनिधि बा तांको सदृश जेंते आमे भगवान को प्रेम करसे सेबेले आमे गुरु को भी सम्मान करके तांको पूजा करबा नियाति आवश्यक गुरु को प्रति प्रेम संपर्क प्रेम संबंध संबंध ठीक अछि धन्यवाद ଭଗବାନ ନିକଟତର ଯେଉଁ ମାନେ ଯିଏ ନେବେ ସିଏ ହଉଛନ୍ତି ଗୁରୁ ତ ଗୁରୁଙ୍କୁ ଆମେ ଓଭରକମ୍ କରିକି ଭଗବାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବାନି ତ ଆମେ ଗୁରୁଙ୍କ ପାଦାଶ୍ରୟ କଲେ ହିଁ ଭଗବାନଙ୍କୁ ପହଞ୍ଚି ପାରିବା ତ ଗୁରୁଙ୍କର ପୂଜା ସେବା ନିହାତି ଆବଶ୍ୟକ ଆମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଓ ଆମେ ନେକ୍ସଟ ଅଧ୍ୟାୟ ଆଗ ପ୍ରିଭିୟସ ଅଧ୍ୟାୟରେ ଶିଖିବାକୁ ପାଇଛୁ ଗୁରୁ ଆମ କୃଷ୍ଣଙ୍କୁ ପାଇବାକୁ ହେଲେ ଗୁରୁଙ୍କର ଆଶ୍ରୟ ନେବା ଦରକାର ଗୁରୁ ପାଦାଶ୍ରୟ ଧନ୍ୟବାଦ ହରେ କୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ କୁ ଯେମିତି ଯୋଉ ଭାବରେ ଆମେ ଶ୍ରୀକୃଷ୍ଣ କୁ ଆମେ ପ୍ରେମ କରୁଛୁ ଯୋଉ ଶ୍ରୀକୃଷ୍ଣ କୁ ଯୋଉ ଭାବରେ ଆମେ ଦେଖୁଛୁ ଯଦି ଆମେ ଗୁରୁ ଆଶ୍ରୟ ନଉଛୁ ସେଇ ସେଇ ବରାବର ଜିନିଷ ଆମେ ଗୁରୁ ଭାବରେ ଆମେ ବି ଦେଖିବୁ ଗୁରୁକୁ ବି ସେଇ ଭାବରେ ଦେଖିବୁ କୃଷ୍ଣ କୁ ପାଇବା ଆଗରୁ ଆମେ ଗୁରୁକୁ ସେଇ ଭାବରେ ଆମେ ଯଦି ଆମେ ଦେଖିବୁ ତା ଦ୍ଵାରା ଆମେ କୃଷ୍ଣକୁ ପାଇପାରିବୁ କୃଷ୍ଣ ଭାବନାରେ ଗୁରୁ ଦର୍ଶନ ଠିକ ଅଛି ଧନ୍ୟବାଦ ମାର୍ଗଦର୍ଶନ କରିବେ ଆଉ ଆମେ ଶୀଘ୍ର ଭଗବାନଙ୍କ ପାଖରେ ପହଞ୍ଚି ପାରିବା ଆଉ ତାଙ୍କର ଭଗବାନଙ୍କର ବି ସେବା କରିପାରିବା ଆଉ ଆମେ ଯଦି ଆମେ ମାନେ ଗୁରୁଙ୍କ ଯଦି ଆମେ ଗୁରୁଙ୍କୁ ଯଦି କୃପା ଆମେ ପ୍ରାପ୍ତି ହେବା ଗୁରୁଙ୍କ କୃପା ଯଦି ପ୍ରାପ୍ତି ହବ ତ ଆମେ ଭଲ ଭାବରେ ଭକ୍ତି କରିପାରିବା ଯେମିତି ଆମେ ମାଳ ବି କରିପାରିବା ଭଲ ଭାବରେ ଆଉ ବିନା ଗୁରୁରେ ଆମେ କିଛି କରିପାରିବାନି ଗୁରୁଙ୍କ ମାଧ୍ୟମରେ ଭଗବାନ ଦର୍ଶନ ହରେ କୃଷ୍ଣ ପ୍ରଭୁ ହରେ କୃଷ୍ଣ ପ୍ରଭୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ ଆକ୍ଚୁଆଲି ମୁଁ ରାସ୍ତାରେ ଅଛି ଅଫିସରୁ ଆସୁଥିଲି ଶୁଣି ଶୁଣିକି ଆସିଥିଲି ତେଣୁ ସେଥିପାଇଁ ମତେ ଟିକେ କ୍ଷମା କରିବେ ବର୍ତ୍ତମାନ ମୋର ମତ ହେଉଛି ଯେ ଦେଖନ୍ତୁ ଯେକୌଣସି ଜିନିଷ ଯେତେବେଳେ ଆମେ ଗୋଟେ ସକ୍ସେସ ପାଇବା ପାଇଁ ଚେଷ୍ଟା କରିବା ସେତେବେଳେ ଜଣେ କୋଚର ଆବଶ୍ୟକତା ରହିଛି ମନେ କରନ୍ତୁ ଜଣେ ଖେଳାଳି ସେ କୋଚର ଆବଶ୍ୟକତା କରିବ ଯିଏ ଟ୍ୟୁସନ୍ ପଢୁଛି ସେ ଟ୍ୟୁସନ୍ ମାଷ୍ଟର ଆବଶ୍ୟକ କରିବ ଯିଏ ଷ୍ଟୁଡେଣ୍ଟ ସିଏ ଟିଚରର ଆବଶ୍ୟକ କରିବ ସେଇଥିପାଇଁ ଯେତେବେଳେ ଆମେ ଭକ୍ତି ମାର୍ଗରେ ଆଗେଇ ଯାଉଛନ୍ତି ସେତେବେଳେ ଜଣେ ଭକ୍ତି ଶିଖେଇବା ପାଇଁ ଜଣେ କୋଚ ଆବଶ୍ୟକ ମାନେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଛି ଯେମିତି ଆମର ଗୋଟେ ଆଗରୁ କଥା ହେଉଛି କି ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକେ ଲାଗେ ପାଏ ଆଉ ବଦ୍ଧ ଜୀବ ମାନେ ସାଧାରଣତଃ ଅଜ୍ଞ ଥାନ୍ତି ସେମାନେ ଭକ୍ତି ମାର୍ଗରେ ଅଗ୍ରସର ହେବା ପାଇଁ ଅଜ୍ଞାନ ଥାନ୍ତି ସେଇଥିପାଇଁ ଆମର ଶ୍ଳୋକ ଅଛି ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନଞ୍ଜନ ଶଲାକାୟା ଚକ୍ଷୁରୁ ଉନ୍ମିଳିତମ ଜୟନେ ତସ୍ମୈ ଶ୍ରୀ ଗୁରୁ ବୈନମ
ଯେତେ ପର୍ଯ୍ୟନ୍ତ ଆମେ ଗୁରୁଙ୍କୁ ସନ୍ତୁଷ୍ଟ ନ କରିପାରିବା, ତାଙ୍କ ଭକ୍ତି ନ କରିବା, ସେତେ ପର୍ଯ୍ୟନ୍ତ ଆମକୁ କୋଚିଂ ଠିକରେ ମିଳିବନି, ଯାହାଫଳରେ କି ଆମେ ଯୋଉ ଭକ୍ତି ମାର୍ଗ ଆମର ଯୋଉ ଲକ୍ଷ୍ୟ ସାଧନ ହିସାବରେ ଆମେ ଯୋଉ ଆଗେଇ ଚାଲିଛନ୍ତି ସେ ଲକ୍ଷ୍ୟ ପଥରୁ ଆମେ ଡିରେଲ ହେଇଯିବା। ଆଉ ଗୋଟେ କଥା ହଉଛି କଣ ନା, ଯେତେବେଳେ ଗୁରୁମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଆଉ ସେ ଗୁରୁ ଯୋଉଭଳିଆ ଆଚରଣ କରିବେ, ସେ ଭକ୍ତି ମାର୍ଗକୁ ପାଇବା ପାଇଁ ହେଲେ କେତେ ଗୁଡ଼ିଏ ଆଚରଣ ବିଧି ରହିଛି, ସେ ବିଧିକୁ ଆମକୁ ଫଲୋ କରିବାକୁ ପଡିବ। ଯତ୍ ଯତ୍ ଆଚରତି ଶ୍ରେଷ୍ଠ ସ୍ତତ ଦେବେ ତରଜନ, ଯେମିତି ଯେମିତି ଗୁରୁ ଆଚରଣ କରିବେ ଆମକୁ ସେଗୁଡାକ ଫଲୋ କରିବାକୁ ପଡିବ, ଯାହାଫଳରେ କି ଆମେ ଭକ୍ତି ମାର୍ଗରେ ଆଗେଇ ପାରିବା ଏବଂ ଭଗବାନଙ୍କୁ ଭଗବାନଙ୍କର ଭଗବତ ଧାମକୁ ପ୍ରାପ୍ତି କରିପାରିବା। ଏଇଆ ହଉଛି ମୋର ମତ। ଗୁରୁ ମହାରାଜ ହେଉଛନ୍ତି କୋଚ୍, ଫୁଟବଲ କ୍ରିକେଟ କୋଚ୍, କ୍ରିକେଟ ଫୁଟବଲ କୋଚ୍। ଓକେ କୋଚ୍, ଧନ୍ୟବାଦ। ନେକ୍ସଟ ହରେ କୃଷ୍ଣ। ଯେମିତିକି ଆମର ସଂସ୍ଥାର ନାଁ ହଉଛି ଇଣ୍ଟରନ୍ୟାସନାଲ ସୋସାଇଟି ଫର କ୍ରିଷ୍ଣା କନସିୟସନେସ, ମାନେ ଆମର ମାନେ ମ୍ୟାକ୍ସିମମ୍ ପଏଣ୍ଟ ତ କଭର୍ ହେଇସାରିଲେଣି ଯେତିକି ଆମର ଭକ୍ତମାନେ ସବୁ କହିଲେ, କିନ୍ତୁ ଆମର ଗୋଟେ ଏକ୍ସଟ୍ରା ପଏଣ୍ଟ ମାନେ ଯୋଉଟାକି ଆମର ଶିବଶଙ୍କର ଗୋଟେ ଆମ ପୁରାଣରେ କହିଛନ୍ତି, ଯେତିକି ଆରାଧନା ଅଛନ୍ତି ସବୁଠୁ ବିଷ୍ଣୁଙ୍କ ଆରାଧନା ହଉଛି ଶ୍ରେଷ୍ଠ, କିନ୍ତୁ ବିଷ୍ଣୁଙ୍କ ଆରାଧନା ଶ୍ରେଷ୍ଠ ହଉଛି ମାନେ ବୈଷ୍ଣବଙ୍କ ଆରାଧନା, ଆଉ ଗୁରୁଙ୍କ ଠାରୁ ପରମ ବୈଷ୍ଣବ କିଏ ନୁହନ୍ତି। ମାନେ ଯେମିତିକି ରାଧାରାଣୀଙ୍କୁ ଭକ୍ତି କଲେ ଶ୍ରୀକୃଷ୍ଣ ଖୁସି ହୁଅନ୍ତି ଆଉ ଶ୍ରୀକୃଷ୍ଣ ଭକ୍ତି କଲେ ରାଧାରାଣୀ ଖୁସି ହୁଅନ୍ତି, ସେମିତି ଗୁରୁଙ୍କୁ ଭକ୍ତି କଲେ ଶ୍ରୀକୃଷ୍ଣଙ୍କୁ ସବୁଠୁ ବେଶୀ ତାଙ୍କ ଆନନ୍ଦ ପ୍ରଦାନ କରିବେ। ଗୁରୁଙ୍କ ଆନନ୍ଦରେ କୃଷ୍ଣ ଆନନ୍ଦ। ଆଚ୍ଛା, ଭେରି ଗୁଡ୍ ବ୍ରୋ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଗୁରୁ ବିନା ଆମେ ଭଗବାନଙ୍କୁ ପାଇପାରିବାନି, ଆଉ ଗୁରୁଙ୍କ ବିନା ଭଗବାନଙ୍କୁ ପାଇବା ଅସମ୍ଭବ। ଗୁରୁଙ୍କ ବିନା ଭଗବାନ ପ୍ରତି ଅସମ୍ଭବ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ, ସଷ୍ଟାଙ୍ଗେ ପ୍ରଣାମ ପ୍ରଭୁ। ପ୍ରଭୁ ରାଧାଂ ରାଶେଶ୍ୱରୀ ରମ୍ୟାଂ ଗୋବିନ୍ଦ ମହିନାଂ ପରାଂ ବୃଷଭାନୁ ସୁତାଂ ଦେବଂ ନମାମି ଶ୍ରୀହରି ପ୍ରିୟାଂ ମହାଭାବ ସ୍ୱରୂପତ କୃଷ୍ଣ ପ୍ରିୟା ବରିଅସି ପ୍ରେମ ଭକ୍ତି ପଦେ ଦେବୀ ରାଧିକେତ୍ୱାଂ ନମାମ। ତ ପ୍ରଭୁ, ରାଧା ବିନା କୃଷ୍ଣଙ୍କୁ ଆମେ ପାଇପାରିବୁନି, ତେଣୁ ଗୁରୁଙ୍କୁ ଏମିତି ଦେଖିବା ଉଚିତ ଯେ କି ଭଗବାନଙ୍କୁ ଆମେ ଯେମିତି ପୂଜା କରୁ କିମ୍ବା ଭଗବାନଙ୍କୁ ଯେମିତି ଭକ୍ତି କରୁ, ସେଇ ପ୍ରକାର ଗୁରୁଙ୍କୁ ଦେଖିଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବୁ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ସମସ୍ତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ଏତିକିରେ ମୁଁ ବନ୍ଦ କରୁଛି, କ୍ଷମା କରିଦେବେ। ନେକ୍ସଟ ଡିଭୋଟିଜ ମାନଙ୍କୁ ଅନ୍ୟ ଆକ୍ଟିଭିଟିରେ ଇନକ୍ଲୁଡ କରିବା। ଥ୍ୟାଙ୍କ ୟୁ ଅଲ୍ ଫର ପ୍ରେଜେଣ୍ଟିଂ ଭେରି ଫ୍ୟାବୁଲସଲି ଆଣ୍ଡ ଫାଣ୍ଟାଷ୍ଟିକାଲି। ଠିକ ଅଛି, ବର୍ତ୍ତମାନ ଦେଖିବା ନେକ୍ଟାର ଅଫ ଡିଭୋସନ, ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀ ରୂପ ଗୋସ୍ୱାମୀ, ଆମର ପ୍ରି ଏମିନେଣ୍ଟ ଆଚାର୍ଯ୍ୟ, ସେ ସନାତନ ଗୋସ୍ୱାମୀଙ୍କର ହରିଭକ୍ତି ବିଳାସରୁ ଉଦ୍ଧାର କରି 64 ଭକ୍ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଭକ୍ତିର 64 ଅଙ୍ଗ, 64 ଅଙ୍ଗରୁ ପ୍ରଥମ 10 ଅଙ୍ଗ ପ୍ରବୃତ୍ତି ସମ୍ବନ୍ଧିତ ଅଙ୍ଗ, ପ୍ରବୃତ୍ତି ମାନେ ଯାହା ଯାହା ଆମେ କରିବା, ତାପରେ 10 ହଉଛି ନିବୃତ୍ତି ସମ୍ବନ୍ଧିତ ଅଙ୍ଗ, ନିବୃତ୍ତି ଭକ୍ତାଙ୍ଗ ଯାହା କରିବା ନାହିଁ, ଡୁଜ୍ ଆଣ୍ଡ ଡୋଣ୍ଟସ। ଆଉ ଆପଣଙ୍କର 44 ହଉଛନ୍ତି, ଆଉ 44 ଅଙ୍ଗ ହଉଛନ୍ତି ସାଧାରଣ ଅଙ୍ଗ, ସେ 44ରୁ 5 ହଉଛନ୍ତି ପଞ୍ଚାଙ୍ଗ ଭକ୍ତାଙ୍ଗ ଏବଂ ଆହୁରି 39 ସାଧାରଣ ଭକ୍ତାଙ୍ଗ। ତ ପ୍ରଥମ ପ୍ରବୃତ୍ତି 10 ଭକ୍ତାଙ୍ଗରେ ରୂପ ଗୋସ୍ୱାମୀ ପ୍ରଥମ 3 ହେଲା ଗୁରୁପାଦାଶ୍ରୟ, ଦ୍ୱିତୀୟଟା ହେଲା ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ ଏବଂ ଗୁରୁଙ୍କ ତତ୍ତ୍ୱାବଧାନରେ ଗୁରୁଙ୍କର ଆଦେଶ ପାଳନ। ଗଭୀର ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରୂପ ଗୋସ୍ୱାମୀ ଆମର ଶିକ୍ଷାର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀଙ୍କର ଜ୍ୟେଷ୍ଠ ଭ୍ରାତା ଏବଂ ଶିକ୍ଷା ଗୁରୁ, ତଥାପି ଷଡ ଗୋସ୍ୱାମୀଙ୍କ ମଧ୍ୟରେ ରୂପ ଗୋସ୍ୱାମୀଙ୍କୁ ଅଧିକ ମାନ୍ୟତା ପ୍ରଦାନ କରାଯାଏ। ସେ ହେଉଛନ୍ତି ପ୍ରି ଏମିନେଣ୍ଟ ଆଚାର୍ଯ୍ୟ ଏଇ ଡିଭୋସନାଲ ସାଇନ୍ସର, ସେ ହେଉଛନ୍ତି ଡିଭୋସନାଲ ସାଇନ୍ସର ଆମ୍ବାସାଡର, ଟ୍ରାନ୍ସଜେଣ୍ଡାଲ ଆମ୍ବାସାଡର ଅଫ ଡିଭୋସନାଲ ସାଇନ୍ସ। ତାଙ୍କର ଦୃଢ଼ୋକ୍ତି ଏଇଭଳି ଭାବରେ, ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଗୁରୁପା କୃଷ୍ଣ କୁମାର ପ୍ରାର୍ଥନାରେ କହିଛନ୍ତି,
ଯାହା ଆମର ଅଭିଷେକ ପ୍ରଭୁ କହୁଥିଲେ ଶାସ୍ତ୍ର ଆଧାରରେ ଯେମିତି ତଦୀୟାନଂ ସମାର୍ଚ୍ଚନଂ ତାପର ଶ୍ଳୋକରେ ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହୁଛନ୍ତି ସାକ୍ଷାତ ହରିତ୍ୱେନ ସମସ୍ତ सिद्धांत साक्षात हरित्वेन सदि गुरुदेव होचंती समस्त शास्त्र सिद्धांत प्रचार हरि हरि माने जीव व्यापक अर्थ अछि तेना से होचंती हरि परम पुरुष भगवान तेन गुरुदेव होचंती भगवान कर एक्सटर्नल मैनिफेस्टेशन गोटे आम मान को शिक्षा प्रदान कर गुरुदेव विशेष कृपा प्रदान करने आम मान को से निज को प्रकट कले गुरु हिसाब से तेना गुरु होचंती कृष्ण प्राकट्य एक स्वरूप मानक सीधा सर शिक्षा दे भगवान को देखते योजना कमी भगवान मास्टर प्लान ना भगवान सब हाइली इंटेलिजेंट मास्टर प्लान सब बिल्डेड फ्लावर गास्टेड माइंड विल अपसेट बुझे इनकनसीवेबली ना आईडियाज एंड कनसेप्शन तेनाली भगवान से मास्टर प्लान सब से करती तेना गुरुदेव को प्रकट कर साक्षात हरित्य समस्त शास्त्र समस्त शास्त्र आधार में गुरुदेव होंगे सुप्रीम पर्सन गड कर मैनिफेस्टेशन पुणी कहगला जे पद्म पुराण रे चैतन्य चरितामृत रे कहगला आराधना नाम सर्वेशं विष्णु आराधना परम तस्मात् परतरं देवी तदीय नाम समार्चनम समस्त आराधना मान श्रेष्ठ आराधना हूँ भगवान विष्णु विष्णु तत्व कृष्ण कृष्ण हूँ भगवान विष्णु तत्व कृष्ण रहे कृष्ण हूँ अवतारी अन्य समस्त स्वांश हेले अवतार बुझा पड़ो से भितर भी कारण चैतन्य महाप्रभु प्रिंसिपल ऑफ साइमल्टेनियस वननेस एंड डिफरेंस साइमल्टेनियस वननेस एंड डिफरेंस साइमल्टेनियस वननेस एंड डिफरेंस कौन एक समय समान पुणे एक समय किसी किसी भिन्नता अच्छे सूर्य और सूर्य किरण कौन कह सूर्य किरण से उत्ताप एवं आलोक अच्छा सूर्य उत्ताप एवं आलोक अच्छा जड़क समान जड़क असमान उत्ताप आलोक परिणाम भिन्नता अच्छे सूर्य अधिक उत्ताप आलोक सूर्य किरण में कम उत्ताप आलोक तेनाली सामान असमान वनस एंड डिफरेन्स चैतन्य महाप्रभु प्रवर्तन कले तेना आरी आधार में आम वैदिक इतिहास जहा जा समस्या से समाधान करने सहज लब्ध कर भगवान हूँ अवतारी अन्य सांस हूँ अवतार एक दशमिक तीन दशमिक अठाईस ଭାଗବତମ ରେ ଏତେ ତାଂଶ କଲାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରିୟ ବ୍ୟାପିଂ ଲୋକ ମୃଦୟନ୍ତି ୟୁଗେ ୟୁଗେ ତ କୃଷ୍ଣ ହଉଛନ୍ତି ଭଗବାନ ସେଥିପାଇଁ ପରମ ପୁରୁଷ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ ବ୍ରହ୍ମ ସଙ୍ଗୀତର ବ୍ରହ୍ମା କହୁଛନ୍ତି ସମସ୍ତେ ବାରମ୍ବାର ବାରମ୍ବାର ଭଗବାନଙ୍କୁ ସେଇ କଥା ଭଗବାନ କୃଷ୍ଣ ଭଗବାନ କୃଷ୍ଣ ବିଷ୍ଣୁ ତତ୍ତ୍ୱରେ ଆମେ ବୁଝିବା କୃଷ୍ଣ ଭଗବାନ ବିଷ୍ଣୁ ହଉଛନ୍ତି ଭଗବାନଙ୍କର ମ୍ୟାଟେରିଆଲ ମାନିଫେଷ୍ଟେସନ ସୃଷ୍ଟି ପାଇଁ ଆମର ଯୋଉ କସମସ୍ ମ୍ୟାଟେରିଆଲ କ୍ରିଏସନ ସୃଷ୍ଟି ପାଇଁ ସେ ବିଷ୍ଣୁ ଅବତାରରେ ତିନି ବିଷ୍ଣୁ ଅବତାରରେ ଅବତରିତ ହଉଛନ୍ତି କାରଣ ତ ଗର୍ଭଦ କ୍ଷୀରଦ ବିଷ୍ଣୁ କାରଣ ତ ପ୍ରଧାନକୁ ମହତ୍ତ୍ୱତର କରୁଛନ୍ତି ଚବିଶଟା ଇନଗ୍ରେଡିଏଣ୍ଟସ ପ୍ରୋଭାଇଡ କରୁଛନ୍ତି ତାପରେ ବ୍ରହ୍ମା ଇନଷ୍ଟ୍ରକ୍ସନ ଦଉଛନ୍ତି ସେକେଣ୍ଡାରୀ କ୍ରିଏସନଙ୍କର ତାପରେ ସେ ଗର୍ଭଦୋକ ବିଷ୍ଣୁ ହିସାବରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପ୍ରବେଶ କରୁଛନ୍ତି କ୍ଷୀରୋଦୋକ ବିଷ୍ଣୁ ହିସାବରେ ପ୍ରତ୍ୟେକ ଲିଭିଙ୍ଗ ବିଙ୍ଗ ପରମାତ୍ମା ସ୍ୱରୂପରେ ବିରାଜିତ ହଉଛନ୍ତି ଦେଖନ୍ତୁ ଭଗବାନଙ୍କର ବିଚିତ୍ର ମାଷ୍ଟର ପ୍ଲାନ ଆପଣ ସବୁ ପଞ୍ଚମ ସ୍କନ୍ଦ ଭାଗବତ ପ୍ଲାନେଟରୀ ସିଷ୍ଟମରେ ଏବେ ସ୍ଥାନ ପ୍ରଥମରୁ ପଞ୍ଚମ ସ୍କନ୍ଦ ପର୍ଯ୍ୟନ୍ତ ସୃଷ୍ଟି ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ଗୁତ୍ତୟେ ମନେନ୍ତର ସାନୁ କଥା ନିରୋଧ ମୁକ୍ତି ଆଶ୍ରୟ ଏ ଦଶଟି ତତ୍ତ୍ୱ ଉପରେ ସମସ୍ତ ବୈଦିକ ଶାସ୍ତ୍ର ଆଧାରିତ ଭଗବତ ଗୀତା ଭାଗବତ ଚେତନ ଚେତନ ସବୁ କିଛି ତେଣୁ ସ୍ୱର୍ଗ ସୃଷ୍ଟି ବିସର୍ଗ ହଉଛି ସେକେଣ୍ଡାରୀ କ୍ରିଏସନ ବ୍ରହ୍ମାଙ୍କ ଦ୍ୱାରା ସ୍ଥାନ ପୋଷଣ ସ୍ଥାନ ମାନେ ପ୍ଲାନେଟାରୀ ସିଷ୍ଟମ ଯୋଉ ପଢିବେ ଆମେ ଜାଣିଛେ ଆମର ହଉଛନ୍ତି ନଅଟା ପ୍ଲାନେଟାରୀ ସିଷ୍ଟମ ପ୍ଲୁଟୋ ଏକ୍ସଟିଙ୍କ୍ଟ କରିଗଲେଣି ଯାହା ହଉ ଆଠଟା ବୁଧ ଶୁକ୍ର ପୃଥିବୀ ମଙ୍ଗଳ ବୃହସ୍ପତି ଶନି ୟୁରାନ୍ସ ନେପଚୁନ୍ ସଡନ୍ କିନ୍ତୁ ଭାଗବତମ ପଞ୍ଚମ ସ୍କନ୍ଦରେ ଆପଣ ପଢିବେ ଚଉଦ ପ୍ଲାନେଟାରୀ ସିଷ୍ଟମ ବ୍ରହ୍ମା ଗୋଟେ ଗର୍ଭଦୋକ୍ଷ ବିଷ୍ଣୁଙ୍କର ପଦ୍ମ ନାଭ ପଦ୍ମ ଗର୍ଭରୁ ଆବିର୍ଭୂତ ହେଲେ
ଶୀର୍ଷରେ ଦ୍ୱନ୍ଦ୍ୱରେ ପଡିଲେ କିଛି ବୁଝିପାରିଲେନି ସେ ପଦ୍ମନାଡ଼ ଚଉଦଟା ପ୍ଲାନେଟ୍ ବିଶିଷ୍ଟ ସୃଷ୍ଟି ହେଲା ଏସବୁ ଲମ୍ବା କଥା ଦିଅନ୍ତୁ ତେଣୁ ଭଗବାନ ହେଉଛନ୍ତି କୃଷ୍ଣ ତେଣୁ କୃଷ୍ଣଙ୍କର ଆରାଧନା ସବୁଠାରୁ ସର୍ବୋତ୍ତମ ତଦୀୟାନାଂ ସମାର୍ଚ୍ଚନମ୍ ତଦୀୟ ମାନେ ତଦୀୟରେ ଭଗବାନଙ୍କର ଆସିବ ତଦୀୟାନାଂ ସମାର୍ଚ୍ଚନମ୍ ତଦୀୟରେ ସବୁ ଭକ୍ତମାନେ ଆସିବେ ବିଶେଷ ଭାବରେ ଭକ୍ତମାନେ ଭଗବାନଙ୍କର ପାରାପୁର ନେଲେ ଆଉ ଭଗବାନଙ୍କ ସାଙ୍ଗରେ ଯାହା ଯାହା ସବୁ କନେକ୍ଟେଡ୍ ଭଗବାନ ଯେହେତୁ ଆବସୋଲ୍ୟୁଟ୍ ୱାର୍ଲ୍ଡର ତ ଆବସୋଲ୍ୟୁଟନେସ୍ ଆଉ ରିଲେଟିଭ ଭିତରେ ଡିଫରେନ୍ସ ଅଛି ଏଇ ରିଲେଟିଭ ୱାର୍ଲ୍ଡରେ ରିଲେଟିଭ ୱାର୍ଲ୍ଡରେ ସବୁ କମ୍ପାରିଜନ କରାଯାଏ ସବୁ ତୁଳନା କରାଯାଏ ଡାଇଭର୍ସିଟି ଅଛି ଡିଫରେନ୍ସେସ୍ ଅଛି ଡିସହାରମୋନି ଅଛି କିନ୍ତୁ ଆପଣ ଆବସୋଲ୍ୟୁଟ୍ ପ୍ଲେନ୍ରେ ସବୁ ସମାନ ଭଗବାନଙ୍କ ଜଗତରେ ସବୁ ସମାନ ଆପଣ ଭକ୍ତି କରି ଜୀବନ ପ୍ରାପ୍ତ ମାନେ ଜୀବ ଭଗବାନ ସାଙ୍ଗେ ସମାନ ନୁହେଁ ଜୀବ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଲେ ଭଗବାନଙ୍କ ସେବା କରିବ ଜୀବ ଏବଂ ଭଗବାନ ଭିତରେ ନିତ୍ୟ ଡିଫରେନ୍ସ ଅଛି ଭଗବାନ ଭଗବାନ ଜୀବ ଜୀବ ଯେଉଁଟା ଆପଣ ପୂର୍ଣ୍ଣ ହେଇଯିବେ ଜୀବାତ୍ମାର ଆଉ ଇମ୍ପରଫେକ୍ସନ ରହିବନି ତେଣୁ ସେଠି ସବୁ ପୂର୍ଣ୍ଣ ଏଇଟା ହଉଛି ଆବସୋଲ୍ୟୁଟ୍ ପ୍ଲେନ୍ ଏଇଟା ହଉଛି ରିଲେଟିଭ ପ୍ଲେନ୍ ଏସବୁ କମ୍ପାରିଜନ ସେଠି କଣ କୁହାଗଲା ତଦୀୟାନାଂ ସମର୍ଚ୍ଚନାଂ ତେଣୁ ଭକ୍ତମାନଙ୍କର ପୂଜା ମୋର ପୂଜା ଠାରୁ ଅଧିକ ଶ୍ରେଷ୍ଠ ତସ୍ମାତ୍ ପରତରଂ ଦେବୀ ତଦୀୟାନାଂ ସମର୍ଚ୍ଚନାଂ ଏ ଡିସ୍କସନ୍ ହଉଛି ଲର୍ଡ ଶିବ ଏବଂ ତାଙ୍କର କନ୍ସର୍ଟ ପାର୍ବତୀଙ୍କ ମଧ୍ୟ ମହାଭାଗବତ ଶିବ ଶିବ ଦ୍ୱାଦଶ ମହାଜନ କେଜଣ ମହାଜନ ଅଛନ୍ତି ଦ୍ୱାଦଶ ମହାଜନ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବୋଲି ବୟାସ କି ବୟମ ତେଣୁ ସେ ଭିତରେ ସ୍ୱୟମ୍ଭୁ ମାନେ ଅଛନ୍ତି ଆପଣଙ୍କର ସ୍ୱୟମ୍ଭୁ ନାରଦ ଶମ୍ଭୁ ସମ୍ମାନ ଶିବ ଶିବ ଜଣ ଦ୍ୱାଦଶ ମହାଜନ ତାଙ୍କ ଷ୍ଟେଟମେଣ୍ଟ ତାଙ୍କ ଭାଇଙ୍କ ସାଙ୍ଗରେ ବୁଝିପାରୁଛନ୍ତି ତ ପୁଣି ଚୈତନ୍ୟ ଚରିତ୍ରାମୃତ କୁହାଯାଉଛନ୍ତି ୟମେ ଭକ୍ତା ଜନ ପାର୍ଥ ନମେ ଭକ୍ତ ତେ ଜନ ମତ୍ ଭକ୍ତା ନମ ଚୟେ ଭକ୍ତ ତେମେ ଭକ୍ତ ତମ ମତ ମୋର ଯେଉଁମାନେ ଭକ୍ତ ସେମାନେ ମୋର ଏତେ ପ୍ରିୟ ନୁହଁ ମୋର ଯେଉଁମାନେ ଭକ୍ତଙ୍କର ଭକ୍ତ ସେମାନେ ମୋର ଅଧିକ ପ୍ରିୟ ଆଶ୍ଚର୍ଯ୍ୟ କଥା ଭଗବାନଙ୍କର ସେ କଥା ବି କହୁଛନ୍ତି ଆଙ୍କୁ ଦୁର୍ବାସ କହୁଛନ୍ତି ଦୁର୍ବାସ ଜଣେ ଜ୍ଞାନ ଯୋଗ ମାର୍ଗର ଅତ୍ୟନ୍ତ ପଣ୍ଡିତ ଥିଲେ ଜ୍ଞାନ ଯୋଗ ଜଣେ ନିପୁଣ ସମସ୍ତ ବୈଦିକ ଇତିହାସର ବିଶାର ଦ୍ୱାଦଶ ଦୁର୍ବାସା ତେଣୁ ଦୁର୍ବାସା ମହର୍ଷିଙ୍କୁ ଚେତାବନ୍ଦୀ କହୁଛନ୍ତି ଭଗବାନ କୃଷ୍ଣ ବିଷ୍ଣୁ କଣ କହୁଛନ୍ତି ଅହମ୍ ଭକ୍ତ ପରାଧୀନ ସ୍ୱତନ୍ତ୍ର ଯୁବତିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତିର ଭକ୍ତ ଜନପ୍ରିୟ ଦୁର୍ବାସା ଶ୍ରବଣ କର ମୁଁ ଭକ୍ତର ପରାଧୀନ ଅହମ୍ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଯୁବତିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତିର ଭକ୍ତ ଜନପ୍ରିୟ ଆଶ୍ଚର୍ଯ୍ୟ କଥା ମୁଁ ଭକ୍ତର ପରାଧୀନ ମାନେ ଭକ୍ତ ହଉଛି ମୋର ଭକ୍ତର ମୁଁ ପରାଧୀନ ଆରେ ଭଗବାନ ତ ପ୍ରଥମ ବର୍ଷରେ କଣ କହିଲେ ପ୍ରଥମ ବର୍ଷରେ କଣ କହିଲେ ଜନ୍ମାଦେଶ କେତେ ଅନୁୟାତ ଇତର ଚାଥେଶ ଅଭିଜ୍ଞ ସ୍ୱରାଟ ଅଭିଜ୍ଞ ସ୍ୱରାଟ ସ୍ୱରାଟ ମାନେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ଅଭିଜ୍ଞ ମାନେ କମ୍ପ୍ଲିଟଲି କଗ୍ନାଇଜେବୁଲ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ଆରେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ପୁଣି ଏଠି କନଫ୍ୟୁଜ୍ କଲେଣି ମୁଁ ଭକ୍ତର ପରାଧୀନ ଆଶ୍ଚର୍ଯ୍ୟ କଥା ନାହିଁ ଆପଣଙ୍କୁ ସନ୍ଦେହ ଲାଗୁଛି ନା ସନ୍ଦେହ ଲାଗୁନି ଆପଣମାନଙ୍କୁ ସେଠି କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଏଠି କୁହନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ପରାଧୀନ ଭକ୍ତଙ୍କର କଥାଟା ମତେ ଆନ୍ଦୋଳିତ କରୁଛି ଏ ଦେଖନ୍ତୁ ଭଗବାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ରୂପ ଆରେ ସେଠି କହିଲେ ମୁଁ ସମ୍ପୂର୍ଣ୍ଣ ସୁବିଧା ଅଭିଜ୍ଞ ସ୍ୱରାଟ ପୁଣି ଏଠି କହୁଛନ୍ତି ମୋ ପରାଧୀନ ଦେଖନ୍ତୁ କାହାର ପରାଧୀନତା ସ୍ୱୀକାର କରନ୍ତି ଭକ୍ତମାନଙ୍କର ତେଣୁ ଭକ୍ତମାନଙ୍କର ପରାଧୀନତା ସ୍ୱୀକାର କରନ୍ତି ଅର୍ଜୁନଙ୍କର ରଥର ଡ୍ରାଇଭର ହୁଅନ୍ତି ଦ୍ରୌପଦୀଙ୍କର ପାଦର ଜୋତାକୁ ତାଙ୍କର ଉତ୍ତରୀୟରେ ବାନ୍ଧିକି ବେକରେ ପକାନ୍ତି ବଳିଙ୍କର ଦ୍ୱାରପାଳ ହୁଅନ୍ତି ଯଶୋଦାମା ଛଡି ଧରିକିରି ଦୌଡ଼ିଲେ କ୍ରନ୍ଦନ କରନ୍ତି ଆଶ୍ଚର୍ଯ୍ୟ ଭଗବାନ ଭଗବାନ ଭକ୍ତକୁ ତ ସମ୍ମାନ ପ୍ରଦାନ କରନ୍ତି ତେଣୁ ଆପଣମାନେ ଭକ୍ତି ଆସୁଛନ୍ତି ଦୀକ୍ଷା ପାଇଁ ଆପଣଙ୍କର ମନସ୍କାମନାରେ ଯୋଜନା ଏଇ ବହୁତ ସୌଭାଗ୍ୟମୟ କଥା ଭଗବାନଙ୍କର ଦେଖନ୍ତୁ ଭଗବାନ କୃଷ୍ଣ କେତେ କରୁଣାର ମାନେ କରୁଣାର ଅପରିସୀମ ବାରିଦି ଭଗବାନ କୃପାମୟ ଭକ୍ତ ବତ୍ସଳ କର୍ମ ବତ୍ସଳ ଜ୍ଞାନ ବତ୍ସଳ ଧ୍ୟାନ ବତ୍ସଳ ଶୁଣିଛନ୍ତି ଭକ୍ତ ବତ୍ସଳ ଏଠି ସେ କଥା କହିଲେ
ତେଣୁ ମୋର ଯୋଉ ମାନେ ଭକ୍ତଙ୍କର ପ୍ରିୟ ସେଠି ପ୍ରଭୁପାଦ ମହାରାଜ କୁହନ୍ତି ଯେ ତାଙ୍କର ନ୍ୟୁୟର୍କରେ ପହଞ୍ଚିଲାର ଆରାଇଭାଲ ଆଡ୍ରେସରେ ଗୁରୁଙ୍କୁ ଭଗବାନ ସେତିକି ଭଲ ପାଆନ୍ତି ତେଣୁ ଗୁରୁଙ୍କର ସେବା ଏକା ଭାବରେ ହେବା ଦରକାର ଭଗବାନଙ୍କ ଭଳି ଯଥା ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟତେ କଥିତା ଯଥା ପ୍ରକାଶନ୍ତେ ମହାତ୍ମନ ମହାତ୍ମା ମାନେ ମହାତ୍ମା ନା ତୁମାଙ୍କ ପାର୍ଥ ଦୈବିଂ ପ୍ରକୃତି ମାଶ୍ରିତ ନଦଶ୍ମିକ ତେରରେ କୋଉମାନେ ମହାତ୍ମା ଯୋଉମାନେ ଭଗବାନଙ୍କର ଭକ୍ତ ମହାତ୍ମା ମାନଙ୍କର କଣ ମତ ମହାତ୍ମା ନା ତୁମାଙ୍କ ପାର୍ଥ ଦୈବିଂ ପ୍ରକୃତି ମାଶ୍ରିତ କୁହନ୍ତି ଯଥା ଦେବେ ପରାଭକ୍ତି ଭଗବାନଙ୍କ ପାଇଁ ଯେତିକି ଭକ୍ତି ଗୁରୁ ମହାରାଜଙ୍କ ପାଇଁ ସେତିକି ଭକ୍ତି ଭଗବାନଙ୍କର ଯେମିତି ସେବା ଯେମିତି ଆରତି ଯେମିତି ମନ୍ଦିରରେ ବ୍ୟବସ୍ଥା ଗୁରୁ ମହାରାଜଙ୍କର ଏକ୍ସାକ୍ଟଲି ସେମ୍ ତେଣୁ ମନ୍ଦିରରେ ଆମର ଦେଖିବେ ଆପଣ ଇସ୍କନ ମନ୍ଦିର ବୁଲିଥିବେ ଅନ୍ୟ ଆମର ଇସ୍କନ ବୁର୍ଲା ମନ୍ଦିରକୁ ଭଗବାନ ଯାଇଥିବେ ପ୍ରାୟ ମୋଷ୍ଟ ଅଫ୍ ଦି ଡିଭୋଟିଜ୍ ଇସ୍କନ ବୁର୍ଲା ସହିତ ଯୋଡ଼ିକି ଅଛନ୍ତି ଆପଣମାନେ ଅନ୍ୟ ଇସ୍କନ ମନ୍ଦିର ଦେଖିବେ ପ୍ରଭୁପାଦଙ୍କ ସେମିତି ଆରତି ହବ ଭଗବାନଙ୍କୁ ଯେମିତି ସକାଳ ମଙ୍ଗଳାରତି ଆମେ କଲେ ଏକ୍ଜାକ୍ଟଲି ସେମିତି ଗୁରୁ ପୂଜା ଆପଣଙ୍କର ମନ୍ଦିରରେ ଗୁରୁ ପୂଜାର ସମୟ ସାତଟା ତିରିଶ ଦର୍ଶନ ଆଳତି ଆଠଟା ବେଳେ ଗୁରୁ ପୂଜା ହେବେ ପ୍ରଭୁପାଦଙ୍କର ଇଏ ହଉଛି ନିୟମ ଇସ୍କନ ସୋସାଇଟିରେ ହଉଛି ଲ ରୁଲ ଗୁରୁଙ୍କର ଏକ୍ଜାକ୍ଟଲି ସେମିତି ପୂଜା ହବ ସେତିକି ଉପଚାରରେ ପୂଜା ହବ ବୁଝିପାରୁଛନ୍ତି ସେତିକି ଉପଚାରରେ ଶ୍ରୀ ଗୁରୁ ଚରଣ ପଦ୍ମ କେବଳ କତି ସଦ୍ମ ବନ୍ଧ ମୁହିଁ ସାବଧାନ ମୋତେ ଯାହାର ପ୍ରସାଦେ ଏ ଭବତ ଯାଇ କୃଷ୍ଣ ପ୍ରାପ୍ତି ହୟ ହୋଇତେ ଗୁରୁମୁଖ ପଦ୍ମ ବାକ୍ୟ ଚିତତେ କ୍ରିୟା ଆର ନା କରି ମନେ ଆଶା ଗୁରୁ ଚରଣେ ରତି ଏହି ସେଉ ତମ ଗତି ଦେଖୁଛନ୍ତି ଗୁରୁ ବାବାଙ୍କର ପ୍ରାର୍ଥନା ସକାଳ ସଂସାର ଦାବା ନଳିର ଲୋକ ଜନାୟ କାରୁଣ୍ୟ ଘନ ଘନ ତମ ପ୍ରାପ୍ତ ସେ କଲ୍ୟାଣ ଗୁଣାନବଶ୍ୟ ବନ୍ଦେ ଗୁର ଶ୍ରୀଚରଣର ବିନ୍ଦମ ଆରେ ଗୁରୁଦେବଙ୍କୁ ଛାଡିକି ଆପଣ ଯିବେ କୁଆଡେ ଗତି କାହିଁ ଡେଷ୍ଟିନେସନ ୱିଦାଉଟ ୟୋ ସ୍ପିରିଚୁଆଲ ମାଷ୍ଟର କ୍ରିଷ୍ଣ ତ ଆପଣ ପୁରା ବୁଲେଇବେ ଆଡ଼େସାଡେ କରିକି ସବୁଆଡେ ବୁଲେଇବେ ଯେମିତି ନିତ୍ୟାନନ୍ଦ ପ୍ରଭୁ କଣ କଲେ ନିତ୍ୟାନନ୍ଦ ପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀ ଯାଇକି ଚୈତନ୍ୟ ପ୍ରଭୁ ଦର୍ଶନ କରି ପଳେଇ ଆସିଲେ କହଲା ତାପରେ ଅବସ୍ଥା ବର୍ବାଦ ନିତ୍ୟାନନ୍ଦ ପ୍ରଭୁ କହିଲେ ଆରେ ଚୋର ମୋ ସମ୍ପତ୍ତି ଚୋରି କରିକି ଆସିଛୁ ମୋ ସମ୍ପତ୍ତି ଲୁଣ୍ଠନ କରିବାକୁ ପଳେଇ ଆସିଲୁ ଚାଲାକ ନିଜକୁ ଚାଲାକ ବୋଲି ଭାବୁଛୁ ନା ପାଣି ହାଟି ଚୁଡା ଦଧି ମହୋତ୍ସବ କେତେ ପଇସା ରଖିଲେ ଚୁଡା ଦଧି ମହୋତ୍ସବ କରିବା ପ୍ରାର୍ଥନା କଲେ ଚୈତନ୍ୟ ମହାପୁରୁ ଖୁସି ହେଲେ ଚୈତନ୍ୟ ମହାପୁରୁ ସାକ୍ଷାତ ଭଗବାନ କୃଷ୍ଣ କୃଷ୍ଣ ଚାହୁଁଥିଲେ ଗୁରୁଙ୍କ ମାଧ୍ୟମରେ ମତେ ଦର୍ଶନ କରିବା ଦରକାର ଫେରିଦେଲେ ଦେଖନ୍ତୁ ସେଥିପାଇଁ ଗୁରୁ ପୂଜା ଏକାନ୍ତ ଅନିବାର୍ଯ୍ୟ ଭଗବାନଙ୍କର ଗୁରୁ ପୂଜା ଯେମିତି ସେମିତି ଭାବରେ ଗୁରୁ ପୂଜା କରିବେ ଆପଣଙ୍କ ଗୁରୁ ଯେମିତି ପ୍ରଣାମ ମନ୍ତ୍ର ଆପଣ ଗାଇବେ ପ୍ରଣାମ ମନ୍ତ୍ର ପରେ ପ୍ରଭୁପାଦଙ୍କର ପ୍ରଣାମ ମନ୍ତ୍ର ନିଶ୍ଚୟ ଗାଇବେ ନହେଲେ ଆପଣଙ୍କ ଗୁରୁ ମହାରାଜ କଣ ହେବେ ଅନହାପି ଦୁଃଖ ପ୍ରକାଶ କରିବେ ଛାତ୍ର ମୋର ସମ୍ପୂର୍ଣ୍ଣ ଯୋଗ୍ୟ ନୁହେଁ ଦେଖନ୍ତୁ କେତେ ଇଣ୍ଟିଗ୍ରେଟେଡ କ୍ୟାପସୁଲ କଣ କରିବେ କରନ୍ତୁ ଆପଣଙ୍କ ସ୍ପିରିଚୁଆଲ ମାଷ୍ଟର ଭଗବାନ ରବୀନ୍ଦ୍ର ପୁଣିଶୀଲ ପ୍ରଭୁପାଦ ରବୀନ୍ଦ୍ର ଆପଣଙ୍କର ସ୍ପିରିଚୁଆଲ ମାଷ୍ଟର ପ୍ରଭୁପାଦଙ୍କର ଚରଣ ରବୀନ୍ଦ୍ର ସମ୍ପୂର୍ଣ୍ଣ ଆଶ୍ରୟ ଇଣ୍ଟରେଷ୍ଟିଂ ପ୍ୟାକେଜ ଗୋଟେ କମ୍ପ୍ଲିଟ ପ୍ୟାକେଜ ଇଣ୍ଟିଗ୍ରେଟ ପ୍ୟାକେଜ ତାପରେ କଣ କରିବେ ଆପଣ ଗାଇବେ
भक्ति स्वरूप दामोदर गोस्वामी जो मैंने डिसाइपल से कौन गए नम कृष्ण पादाय कृष्ण प्रष्टाय भूतल श्रीमते भक्ति स्वरूप दामोदर स्वामी नीति नामिनी नमस्ते वेरी गुड तापर कौन गए प्रभु बाड़ प्रणाम सारे ये हूँ व्यवस्था मंदिर यदि मंदिर भगवान चली गुरु मान विभिन्न डिवोटीज अच्छा बहुत स्पिरिचुअल मास्टर्स से निज गुरु प्रणाम मंत्र गायबार आवश्यकता ना गुरुपूजा मंदिर प्रभुपाद गुरुपूजा व्यवस्था रही सका आपण मान रेस्पेक्टिव गुरुज मान पूजा से मंदिर बाहर हम आउटसाइड आप रूम बाहर करेंगे जदि आप मंदिर दुईश डिवोटी रोचा आप दस जन जन गुरु भक्ति स्वरूप दामोदर गोस्वामी कर रूम रे गुरु पूजा मंदिर व्यवस्था जेहेतु सबु गुरु मानकर डिसिपल्स माने गोटे मंदिर रही प्रभुपाद रे समस्त प्राण केन्द्र प्रभुपाद प्रणाम मंत्र समस्त उपस्थित रे आपण रिसाइट करिवे आरती सेवा जो करेंगे ब्राह्मण दीक्षा नाला कौन करेंगे ना आप गुरु महाराज कृपा तो आरती अफर करें जो आरती करे कौन करे जो आरती कर गुरु महाराज प्रथम उत्सव कर प्रभुपाद आरती समय मत बुर्ला मंदिर में प्रभुपाद आरती बेस समय पाई मोर विशेष भाग्य मंदिर से मत प्रभु मान विशेष रमाय प्रभु मत प्रभुपाद गुरु पूजा को अधिक दिखती प्रभुपाद आरती करे सब जो अकेजन मान बुर्ला जो सब सेलिब्रेशन हुए तेनालीर गुरु महाराज कृपा को भिक्षा कर आरती करेंगे कौन करते आरती थाल गुरु महाराज फोटो ने छोट फोटो ने छोट फोटो नहीं थे स्मरण कर आरती सरलापुर अल्टर बसइबे आप आरती सरलापुर नहीं आसवे प्रभुपाद पाखे किसी शोभा पाइब ना प्रपाद आम प्राण केन्द्र प्रपाद हूँ आर्ट एंड सोल आमर मंदिर इस्कन सोसाइटी सब तेनालीर आप आरती समय सरगला आप गुरु फोटो को आपड़ फेर आने पाखे रखिए जब आरती सुजोग मिले पुणी आप आरती भेट आप गुरु महाराज अल्टर आप रखिपारे ना सेमती करिवे तापरे प्रभुपाद को कह जाए इज डिवाइन ग्रेस एसडीसी प्रभुपाद गौरव एडजेक्टिव इज डिवाइन ग्रेस श्रील प्रभुपाद किंतु आउ कहा जगार इज डिवाइन ग्रेस आप लगे पारे ना आपण गुरु महाराज मान कौन कहे आप गुरु दीक्षा गुरु हिज होलीनेस His holiness, भक्ति स्वरूप दामोदर गोस्वामी महाराज हिज होलीनेस राधा गोविंद गोस्वामी महाराज हिज होलीनेस राधानाथ स्वामी महाराज हिज होलीनेस लोकनाथ स्वामी महाराज किंतु प्रभुपाद गुरु कौन कहे हिज डिवाइन ग्रेस मन रखु लेखा लेखि बेले भूल हम आप कोर्स कला भूल कर भावेस कोर्डिनेटर कोर्स दौले से ठीक ना बदनाम कार हम मोर हव तो मु बजना बुझन तेणुक टीचर ठीक ना टीचर चेंज कर मोर सब टीचर सीटा चलीगला कौन कहे तेनाली लिखे गोटे आर्टिकल लिखे लिखे आज कल क्लास अच्छी डिवाइन ग्रेस लिखीदे अन्य भक्त मान द्वारा शिक्षार अभाव अच्छी डिसेबल कोर्स आउ थे निचर को सस्पेंड कर गला सरला चैप्टर क्लोज मो वृत्ति गला मो सेवा गला मोर स्टूडेंटसीप गला प्रभुपाद स्पिरिचुअल मास्टर लिखे हिज होलीनेस
ଆଉ କୌଣସି ଅନ୍ୟ ଉପାଧି ଅନ୍ୟ ସବୁ ସ୍ଥାନରେ ଦିଆଯାଇ ପାରିବ ନାହିଁ। ପ୍ରଭୁପାଦ ହେଉଛନ୍ତି ଇସ୍କନର ଶୀର୍ଷ କ୍ଷେତ୍ର, ଇସ୍କନର ସବୁ ସର୍ବୋଚ୍ଚ ଉପାଧି ଶ୍ରୀ ପ୍ରଭୁପାଦ। ଗୋଟିଏ ଖାଲି ପ୍ରଶ୍ନ, ଠିକ ଅଛି। ତାପରେ ବ୍ୟାସ ପୂଜା ଅନୁଷ୍ଠିତ ହବ, ଆପଣ ମାନଙ୍କର ଗୁରୁ ମହାରାଜଙ୍କର ବ୍ୟାସ ପୂଜା ଗୋଟେ ମଡେଷ୍ଟ ଶୈଳୀରେ ହବ। ମଡେଷ୍ଟ ପ୍ରଭୁପାଦଙ୍କର ବ୍ୟାସ ପୂଜା ଯେମିତି ଭାବରେ ହବ, ସମସ୍ତଙ୍କର ବ୍ୟାସ ପୂଜା ସେମିତି ହେଇପାରିବ ନାହିଁ ଇସ୍କନ ରୁଲ ଅନୁସାରେ, କାରଣ ପ୍ରଭୁପାଦଙ୍କୁ ସମ୍ମାନ ସବୁବେଳେ ଉଜ୍ଜୀବିତ ରଖାଯିବା ଦରକାର। ପ୍ରଭୁପାଦଙ୍କୁ ସମସ୍ତ ସମ୍ମାନ ପ୍ରଦାନ କରୁଛନ୍ତି, ଆମେ ସମ୍ମାନ ପ୍ରଦାନ କରୁଛନ୍ତି, ଆମ ଗୁରୁ ମହାରାଜଙ୍କ ପ୍ରତି ସମ୍ମାନ ଅଛି। ଏହା ନୁହେଁ ଯେ ଆମେ ବେଶୀ ମେଲୋଡିୟସଲି ଫେଲୋସିୟସଲି କଲେ ଯେ ହବନି, ସେମିତି ନାହିଁ, କିନ୍ତୁ ଗୋଟେ ପ୍ରଭୁପାଦଙ୍କୁ ସମ୍ମାନ ସୁରକ୍ଷିତ ରଖିବା ପାଇଁ ଆମକୁ ଲେଖାଯାଇଛି ଇସ୍କନ ଲରେ ତାଙ୍କୁ ମଡେଷ୍ଟ ୱେର୍ କରିବେ। କିନ୍ତୁ ପ୍ରଭୁପାଦଙ୍କର ଗୁରୁ ପୂଜା ଯେତେବେଳେ ହବ, ବ୍ୟାସ ପୂଜା ବ୍ୟାସ ପୂଜା ତା ମହାସମାରୋହରେ ହବା ଦରକାର, କାରଣ ବ୍ୟାସଦେବ ହେଉଛନ୍ତି ପ୍ରଥମ ଗୁରୁ, ଶାସ୍ତ୍ର ଅବତାରରେ ଭଗବାନଙ୍କର ସ୍ୱରୂପ, ତେଣୁ ଶାସ୍ତ୍ର ଅବତାର ଭଗବାନଙ୍କର ବ୍ୟାସଦେବ। ବ୍ୟାସଦେବ ଯେହେତୁ ଗୁରୁ, ତାଙ୍କଠାରୁ ଏହି ଜ୍ଞାନ ପ୍ରବାହିତ ହେଉଛି, ତେଣୁ ସମସ୍ତେ ବ୍ୟାସଦେବଙ୍କୁ ଗୁରୁ ହିସାବରେ ସ୍ୱୀକାର କରନ୍ତି, ତେଣୁ ସେଥିପାଇଁ ଗୁରୁ ପୂଜାକୁ ବ୍ୟାସଦେବ ବ୍ୟାସ ପୂଜା କୁହାଯାଏ, କାରଣ ଗୁରୁଙ୍କ ଠାରୁ ଆମେ ଜ୍ଞାନ ପାଇଲେ, ବ୍ୟାସଦେବଙ୍କ ଠାରୁ ଜ୍ଞାନଟା ପ୍ରବାହିତ ହେଇଥିଲା, ଗୁରୁଙ୍କ ଠାରୁ ଆମେ ସେ ଜ୍ଞାନ ପାଇଲେ, ତେଣୁ ଜନ୍ମଦିନ ତିଥିରେ ଆମେ ବ୍ୟାସ ପୂଜା ସମାହିତ କରୁଛନ୍ତି। ବ୍ୟାସ ପୂଜା ଏକ ଗୌରବମୟ ଦିନ, ଆପଣ ଯୋଗଦାନ କଲେ ଅଧିକ କୃପା ପାଇବେ, କାହିଁକି ନା ଗୁରୁ ମହାରାଜଙ୍କର ଡିଭୋଟି ମାନେ ତାଙ୍କର ସବୁ ଅନୁଭୂତି, ଅନ୍ତରଙ୍ଗ ଅନୁଭୂତିକୁ ସେଠି ପ୍ରେଜେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ବହୁତ ଇନଫର୍ମେସନ ଅଛି। ସିଧାସଳଖ ଭାବରେ ସେମାନେ ଗୁରୁଙ୍କ ସହିତ ଯୋଗାଯୋଗ କରିଛନ୍ତି, ସଙ୍ଗଲାଭ କରିଛନ୍ତି, ସେବାରେ ସେମାନେ ସଫଳ ହେଇଛନ୍ତି, ତାଙ୍କର ଅନୁଭୂତି ଗୁଡାକୁ ଡାଇରେକ୍ଟଲି ଟେଲିକାଷ୍ଟ କରିବେ, ତେଣୁ ସେଠି ବହୁତ କୃପା ମିଳେ। ତେଣୁ ଆପଣମାନେ ସେଥିପାଇଁ ସବୁ ବ୍ୟାସ ପୂଜା ପ୍ରୋଗ୍ରାମ ମାନଙ୍କରେ ଯୋଗଦାନ କରିବା ପାଇଁ ପ୍ରୟାସ କଲେ ଆପଣଙ୍କ ଭକ୍ତି ଜୀବନଟା ଆହୁରି ଦୃଢ଼ୀଭୂତ ହବ। ଚିରଭାବ ବ୍ୟାସ ପୂଜା, ବ୍ୟାସ ପୂଜା ହଉଛି ଜନ୍ମଦିନ, ଚିରଭାବ ମାନେ ଡିସଆପିୟରାନ୍ସ, ଆପିୟରାନ୍ସ ଆଉ ଡିସଆପିୟରାନ୍ସ, ଭଗବାନଙ୍କର ଯେମିତି ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ୟୋ ବ୍ୟକ୍ତି ତତ୍ତ୍ୱତଃ ତେତ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସୌର୍ଜନ, ତେଣୁ ଭଗବାନଙ୍କର କଣ କହିଲି 4.9 ଭଗବତ ଗୀତାରେ ଭଗବାନଙ୍କର ଜନ୍ମ ଏବଂ କର୍ମର ସମେ ଦିବ୍ୟମ, ଯେ ଦିବ୍ୟ ଟ୍ରାନ୍ସଜେଣ୍ଡାଲ ଭଗବାନଙ୍କ ଜନ୍ମ ହୁଅନ୍ତି ଜୀବ ଭଳି, ନା ଭଗବାନ ତାଙ୍କର ଲୀଳାରେ ନିଜକୁ ପ୍ରକଟ କରନ୍ତି, ଜୀବ ଭଳି ଲୀଳା କରନ୍ତି, ସେ ଭଗବାନ ଜୀବ ନୁହଁ, ଭଗବାନ ହେଉଛନ୍ତି ନିବୃତ ଗୁଣବୃତ ଏ ଆତ୍ମାରାମ, ଗୁଣର ଉର୍ଦ୍ଧରେ ଭଗବାନ, ସେଥିପାଇଁ ଗୁରୁଦେବ ସେମିତି, ତେଣୁ ଗୁରୁଦେବ ହେଉଛନ୍ତି ମୁକ୍ତ ଜୀବ, ନିତ୍ୟ ମୁକ୍ତ, ଭଗବାନଙ୍କର ନିତ୍ୟ ଲୀଳାରେ ପ୍ରବେଶ କରନ୍ତି, ଜୟ ନିତ୍ୟଳା ପ୍ରବିଷ୍ଟ, ଆମେ କହିବୁ ଜୟ ନିତ୍ୟଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀମତ ଶ୍ରୀ ଅବଚରଣ ଜଗତ ଗୁରୁ ଶ୍ରୀ
ତେଣୁ ସେ ନିତ୍ୟ ଲୀଳାରେ ପ୍ରବେଶ କରନ୍ତି। ଏବେ ପ୍ରପାତ ଅପ୍ରକଟ ପରେ ଭଗବାନଙ୍କ ନିତ୍ୟ ଲୀଳାରେ ବୃନ୍ଦାବନ ଧାମରେ ନିତ୍ୟ ଲୀଳାରେ ସେ ଅବତାର ନେବେ। ତେଣୁ ତାଙ୍କର ଜନ୍ମ ଏବଂ କର୍ମ ଏବଂ ଅପ୍ରକଟ ସବୁକି ଦିବ୍ୟ, ତାଙ୍କର ଆପିୟରାନ୍ସ ଆଉ ଡିସାପିୟରାନ୍ସ ସବୁ ଗୁଡାକ ହଉଛି ଟ୍ରାନ୍ସଜେଣ୍ଡାଲ ସ୍ପିରିଚୁଆଲ। ବ୍ରଜ ବିଜୟ ମହାମହୋତ୍ସବ, ଯେତେବେଳେ ଗୁରୁଦେବ ଅପ୍ରକଟ ହୁଅନ୍ତି କଣ କୁହାଯାଏ, ବ୍ରଜ ବିଜୟ ମହାମହୋତ୍ସବ, ମାନେ ବ୍ରଜଧାମ ପ୍ରାପ୍ତ ହେଲେ ବିଜୟ ଆପଣ ସେମିତି ସିନା ଜୀବନଟା ଧନ୍ୟବାଦ ଦରକାର। ଆଉ ମୃତ୍ୟୁକୁ ବାରମ୍ବାର ମୁଁ ଡରୁଛି, ମୃତ୍ୟୁ କେତେବେଳେ ଆସିବ, ଆରେ ମୃତ୍ୟୁ କଣ କେତେବେଳେ ଆସିବ, ମୁଁ ତ ମୃତ୍ୟୁକୁ ଜୟ କରିବି, ତ ମୃତ୍ୟୁଞ୍ଜୟୀ ହେବି। ମୃତ୍ୟୁ ଦେଖିଲେ ମତେ ଡରିବ, ଧ୍ରୁବ ମହାରାଜ କଣ କଲେ, ମୃତ୍ୟୁର ମସ୍ତକ ଉପରେ ପାଦ ରଖିକିରି ଚାଲିଲେ ଧ୍ରୁବ ଲୋକକୁ। ତାକୁ କୁହାଯାଏ କଣ, ଆକୁ କୁହାଯାଏ ବ୍ରଜ ବିଜୟ ମହାମହୋତ୍ସବ। ତେଣୁ ଯେତେବେଳେ ଗୁରୁଦେବଙ୍କର ଅପ୍ରକଟ ହୁଏ ସେ ବ୍ରଜଭୂମି ପ୍ରାପ୍ତ ସୌଭାଗ୍ୟ ଏବଂ ଗୌରବମୟ କଥା। କିନ୍ତୁ ଆମେ କଣ କରୁଛେ, ବୋ ଭାଇ ଚନ୍ଦନ କରୁଛନ୍ତି କୋଉଠି ଘରେ, ଚାଲିଗଲେ ଚାଲିଗଲେ, ସେ ତ ଗଲା ନର୍କକୁ ଗଲା, କୁଆଡେ ଯିବ ନର୍କ, ହିଲିଜ କଣ୍ଡିସନ ଅଫ ଲାଇଫ। ଗୁରୁଙ୍କ ବିରହରେ ତ ଦୁଃଖ ପ୍ରକାଶ କରିବେ ଭକ୍ତମାନେ, ତାଙ୍କର ସଂଘରୁ ବଞ୍ଚିତ ହେଲେ ଭକ୍ତି ଜୀବନଟା ଏତେ ପୁଲକିତ ହେବାରେ ଟିକେ ପ୍ରତିବନ୍ଧକ ଆସିଲା, ଗୁରୁ ମହାରାଜ ନାହାନ୍ତି। କିନ୍ତୁ ସେ ବ୍ରଜ ଜୟ କଲେ ବିଜୟ, ସେଥିପାଇଁ ତାଙ୍କର ଜନ୍ମ କର୍ମ ଆପିୟରାନ୍ସ ଡିସାପିୟରାନ୍ସ ସବୁ ସେଭଳି ଭାବରେ ହବା ଦରକାର। ଶ୍ରୀ ପ୍ରଭୁପାଦଙ୍କର ନ୍ୟୁ ବୃନ୍ଦାବନ ଆମେରିକାରେ ପ୍ରଭୁପାଦଙ୍କ ଷ୍ଟେଟମେଣ୍ଟ ଥିଲା, ବ୍ୟାସ ପୂଜା ମହାସମାରୋହରେ ସଂଗଠିତ ହେବା ଦରକାର। ତା ମାଧ୍ୟମରେ କଣ ହୁଏ, ଗୋଟେ ଭକ୍ତଙ୍କର ଡିସାପିଙ୍କର ବ୍ୟାସ ପୂଜାରୁ କଣ ଜ୍ଞାନ ଆରୋହଣ କରନ୍ତି, ଯେମିତି ଗୁରୁ ମହାରାଜଙ୍କୁ ସବୁ ଅଫରିଙ୍ଗସ ଯେମିତି ହେଲେ, ସବୁ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଅଫରିଙ୍ଗସ ଯାହା ଯାହା ସବୁ ଦେଲେ, ସେ ଭଗବାନ କୃଷ୍ଣ ପ୍ରାପ୍ତି ହେଲେ। ତେଣୁ ଭଗବାନ କୃଷ୍ଣଙ୍କୁ ଗୁରୁ ଉଦ୍ୟମଙ୍କ ମାଧ୍ୟମରେ ମୁଁ ପ୍ରଦାନ କଲି, କୃଷ୍ଣ ପାଖରେ ସିଧାସଳଖ ପହଞ୍ଚିଲା। ଆପଣ ଯାହା ଯାହା ଗୁରୁ ମହାରାଜଙ୍କ ପାଇଁ କିଛି ଉପହାର ନେଇଥିବେ, ତାଙ୍କର ବ୍ୟାସ ପୂଜା ସମାରୋହରେ କିଛି କଣ୍ଟ୍ରିବ୍ୟୁସନ୍ କରିଥିବେ, ବୈଷ୍ଣବ ମାନଙ୍କୁ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିଛନ୍ତି, ଏଇଭଳି ଗୋଟେ ସେଲିବ୍ରେସନ ପାଇଁ ଖର୍ଚ୍ଚ ରହିଛନ୍ତି, ଲକ୍ଷ୍ମୀ ମହାରାଣୀ ଦରକାର। ତେଣୁ ସେଥିପାଇଁ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ, ଆପଣଙ୍କର ସବୁ ଉପହାର ଗୁରୁ ମହାରାଜଙ୍କ ମାଧ୍ୟମରେ ଭଗବାନଙ୍କ ପାଖରେ ସବୁ ପହଞ୍ଚିବ। ସେଥିରେ ଆମେ ରିଲେସନ କରିବା ଭଗବାନଙ୍କୁ କେତେ ଭଲ ପାଇବା ଗୁରୁ ମହାରାଜଙ୍କ ମାଧ୍ୟମରେ, ସେଥିରେ ଆମେ ଗୋଟେ ଜ୍ଞାନ ପ୍ରାପ୍ତି ହବା, ଗୋଟେ ଦିବ୍ୟ ଜ୍ଞାନ ପ୍ରକଟିତ ହବ ଆମ ହୃଦୟରେ, ଗୋଟେ ଗୁରୁଙ୍କ ପ୍ରତି ଭଗବାନଙ୍କ ପ୍ରତି ଗୋଟେ ପ୍ରେମ, ଗୋଟେ ପ୍ରେମରେ ଆମେ ଆମେ ଆସକ୍ତି ହବା, ଆମ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଗୋଟେ ଗୋଟେ ପ୍ରକଟ ହେଇଯିବ, ସ୍ପଣ୍ଟାନିୟସଲି ସ୍ପଣ୍ଟାନିୟସ ଲଭ। ତେଣୁ ବ୍ୟାସ ପୂଜା ଏକ ଗୌରବମୟ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ସବୁ ଡିସାପଲ୍ସ ମାନେ ଜଏନ୍ କରିବା ଦରକାର। ସେ ଓଡ଼ିଆ ପୁସ୍ତକଟାକୁ ମୁଁ ବାହାର କରିବା ଦରକାର ଥିଲା, ଓଡ଼ିଆ ପାଇବା ଦରକାର, ଗୋଟେ ମିନିଟ୍ ରଖିଲି।
ଏଇଭଳି ଭାବରେ ଆମେ ଗୁରୁ ପୂଜା ଏବଂ ବ୍ୟାସ ପୂଜା ଏକ ଗୁରୁ ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବ୍ୟାସ ପୂଜା ସମାରୋହରେ ସମସ୍ତେ ଯୋଗଦାନ ଦେଲେ ଗୁରୁ ମହାରାଜଙ୍କଠୁ ଅଧିକ କୃପା ପ୍ରାପ୍ତ ହବା। ଆମେ ଏଇ ଅଧ୍ୟାୟରେ ଶିକ୍ଷା ଲାଭ କଲେ ହେଉଛି ଗୁରୁ ପୂଜା ଗୁରୁ ସେବା ହଉଛି ଗୁରୁ ସେବା। ଗୁରୁ ସେବାରେ ଶିଷ୍ୟର ଯୋଗ୍ୟତା ଜଣେ ଯୋଗ୍ୟ ଶିଷ୍ୟ କିଏ ତାହାକୁ ଜଣେ ଯୋଗ୍ୟ ଶିଷ୍ୟ କୁହାଯିବ। କିଏ କହିପାରିବେ? କୃଷ୍ଣ କୁହନ୍ତୁ। ଯିଏ ଗୁରୁଙ୍କର ଆଦେଶକୁ ଆଜି ଠିକ ପାଳନ କରିବେ ଆଉ ଗୁରୁଙ୍କୁ ପୁରା ଗୁରୁଙ୍କର ସେବା ପୂଜା ସବୁବେଳେ କରୁଥିବେ ଆଉ ଗୁରୁଙ୍କୁ ଭଗବାନଙ୍କ ସଦୃଶ ମାନିବେ ତେବେ ଶିଷ୍ୟର ଯୋଗ୍ୟତା। ଭେରି ଗୁଡ୍, ଫାଣ୍ଟାଷ୍ଟିକ୍, ସୁନ୍ଦର ଉତ୍ତର। ତାପରେ ଆଉ କିଏ କହିବେ? ଯିଏ ନ କହିଥିଲେ ପୂର୍ବ ଅଧ୍ୟାୟରେ, ଯିଏ ନ କହିଥିଲେ ପୂର୍ବ ଅଧ୍ୟାୟରେ କୁହନ୍ତୁ। ଗୁରୁଙ୍କର ସେବା ବାଣୀ ଆଉ ଗୋପୁ ଦୁଇ ପ୍ରକାର ଦୁଇଟା ମାଧ୍ୟମରେ ଆମେ କରିପାରିବା। ଗୁରୁଙ୍କର ଆଦେଶ ଯେମିତି ଗୁରୁ କହିଛନ୍ତି ସେମିତି ଗୁରୁଙ୍କ ଆଦେଶକୁ ପାଳନ କରିବା ଆଉ ସବୁବେଳେ ଆମେ ସଜାଗ ରହିବା ଯେମିତି ଗୁରୁ ଅପରାଧ ନ ହୁଏ ତା ପ୍ରତି ବି ଆମେ ଧ୍ୟାନ ଦେବା। ବହୁତ ସୁନ୍ଦର ଉତ୍ତର ପ୍ରଭୁ, ସୁନ୍ଦର, ବହୁତ ସୁନ୍ଦର ରିଏଲାଇଜେସନ। ୱାନ୍ସ ଅଫ୍ ବ୍ୟାଚେସ୍ ବହୁତ ଭଲ ଷ୍ଟୁଡେଣ୍ଟସ୍, ଭଲ କୋଉ ଡିସାବିଲିଟି ଜଏନ୍ କରିଛନ୍ତି। ଆଉ କିଏ କହିବେ? ହରେ କୃଷ୍ଣ ପ୍ରଭୁ। ଅଭିଷେକ ପ୍ରଭୁ କହିବେ, କୁହନ୍ତୁ। ଅଭିଷେକ ପ୍ରଭୁ କୁହନ୍ତୁ। ହରେ କୃଷ୍ଣ ପ୍ରଭୁ, ମାନେ ଯେମିତି ଆମର ଶିଷ୍ୟ ବି ଅଛନ୍ତି କନିଷ୍ଠ ମଧ୍ୟମ ଉତ୍ତମ, ମାନେ ଉତ୍ତମ ଶିଷ୍ୟ ତାଙ୍କୁ କୁହାଯିବ ଯେ କି ଗୁରୁ କିଛି କହିବା ଆଗରୁ ତାଙ୍କର ମନର ଭାବନାକୁ ଜାଣିକି ସେମିତି ତାଙ୍କ ପ୍ରଶ୍ନତା ପାଇଁ। ବହୁତ ଫାଣ୍ଟାଷ୍ଟିକ୍, ଯାହାକି ପ୍ରଭୁପାଦଙ୍କର ଜୀବନରେ ପ୍ରତିଫଳନ ହେଇଥିଲା। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ ବାଣୀ ଆଉ ବପୁ ଭିତରେ ବି ଆମେ ଯଦି, ବପୁ ତ ସମସ୍ତଙ୍କୁ ଏତେ ପ୍ରିଭିଲେଜ୍ ମିଳେନି କି ମିଳିବ, ଯଦି ଆମେ ବାଣୀକୁ ହିଁ ଆମେ ପର୍ସନାଲ ଇନଷ୍ଟ୍ରକ୍ସନ ହିସାବରେ ନେବା, ମାନେ ଯୋଉଟା ଜେନେରାଲ ଇନଷ୍ଟ୍ରକ୍ସନ ଅଛି ଗୁରୁଙ୍କ, ଆଉ ତାକୁ କ୍ୟାରି ଫରୱାର୍ଡ କରିବା, ତାହେଲେ ସେଟା ସବୁଠୁ ବେଷ୍ଟ ବ୍ୟାସ ପୂଜା ଅଫରିଂ ବି ହେଇପାରିବ ଆମ ଗୁରୁଙ୍କ ପାଇଁ, ରାଦର ଦେନ୍ ଗ୍ଲୋରିଫାଇଙ୍ଗ ଆର୍ ଗୁରୁ। ଯଦି ଆମେ ତାକୁ ଆମ ଆକ୍ସନରେ ଇମ୍ପ୍ଲିମେଣ୍ଟ କରିବା ଯୋଉଟା ଗୁରୁ କହୁଛନ୍ତି, ଆଉ ତାକୁ ଯଦି ଆମେ କରିବା ତାହେଲେ ଆମେ ଗୁରୁଙ୍କୁ ଆଉ ପ୍ରଭୁପାଦକୁ ଖୁସି କରିପାରିବା। ବହୁତ ସୁନ୍ଦର, ଭେରି ଗୁଡ୍। ତେଣୁ ଶିଷ୍ୟର ତ ଠିକ ଅଛି, ଶିଷ୍ୟର ବହୁତ ଗୁଡ଼େ କ୍ୱାଲିଫିକେସନ ହେଉଛି ସବସର୍ଭିଏଣ୍ଟ, ଏକ୍ସଟ୍ରିମ୍ ଓବିଡିଏଣ୍ଟ, ଫେଥଫୁଲ, ଷ୍ଟ୍ରିକ୍ଟଲି ଫଲୋ ଦ ଇନଷ୍ଟ୍ରକ୍ସନ ଅଫ୍ ଦି ସ୍ପିରିଚୁଆଲ ମାଷ୍ଟର। ତାପରେ ଶିଷ୍ୟ ଗୁରୁଙ୍କର ମିଶନକୁ କେମିତି ଫ୍ରକ୍ଟିଫାଏ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ସାରା ଜୀବନକୁ ଉତ୍ସର୍ଗ କରିବା କରିଦେବା ଦରକାର। ଯେମିତି ଶ୍ରୀ ପ୍ରଭୁପାଦ ମହାରାଜ କେବଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଇଣ୍ଟେନ୍ସ ଡିଜାୟାର ଥିଲା ଭାରତ ଭୂମିରେ ନଗରାଦି ସର୍ବତ ପ୍ରଚାର ହେବେ ମୋର ନାମ, ପୃଥିବୀ ତ ଅଛି ନଗରାଦି ଗ୍ରାମ ସର୍ବତ ପ୍ରଚାର ହେବେ ମୋର ନାମ, ଏ ଗୋଟେ ଷ୍ଟେଟମେଣ୍ଟ ଚୈତନ୍ୟ ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣ, ତାକୁ ଚରିତାର୍ଥ କରିବା ପାଇଁ ଶ୍ରୀ ପ୍ରଭୁପାଦ ସମ୍ପୂର୍ଣ୍ଣ ଜୀବନକୁ, ସମ୍ପୂର୍ଣ୍ଣ ଜୀବନ ସମର୍ପଣ। ସିଏ ତ ତାଙ୍କର ଗୁରୁ ମହାରାଜଙ୍କ ପାଖରେ ମାତ୍ର ଚାରିଥର ରହିଛନ୍ତି, ଚାରିଥର ଦେଖା ହେଇଛି ଟୋଟାଲ ତାଙ୍କ ଜୀବନରେ ଚାରିଥର ଗୁରୁ ମହାରାଜଙ୍କ ସହିତ ସାକ୍ଷାତ ଦର୍ଶନ। ଯାହା କହିଲେ ଆମର ଅଭିଷେକ ପ୍ରଭୁ, ଜ୍ୟୋତିରାଦିତ୍ୟ ପ୍ରଭୁ, ଅନ୍ୟ ପ୍ରଭୁମାନେ କହିଲେ, ତେଣୁ ଗୁରୁଙ୍କର ବାଣୀକୁ ଯେଉଁମାନେ, ଗୁରୁଙ୍କର ମିଶନକୁ ଯେଉଁମାନେ ଫୁଲଫିଲ୍ କରନ୍ତି, ତାଙ୍କ ମିଶନରେ ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଶିଷ୍ୟ, ଉତ୍ତମ ଶିଷ୍ୟ।
ଏବେ ଆମେ ସେ ଗୁରୁ ସେବା ବିଷୟରେ ଅଧ୍ୟୟନ କରିବା। ଏଠି ଅଛି ଯେମିତି ଭଗବତ ଗୀତାରେ ଆମେ ପଢିଛନ୍ତି 4.34 ରେ ଭଗବତ ଗୀତାର ପ୍ରାରମ୍ଭିକ ଶ୍ଲୋକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଆପଣ ସମସ୍ତେ ଭଗବତ ଗୀତା ପଢୁଛନ୍ତି 4.34 ପ୍ରଥମେ ପଢିବେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମମ ପେତାୟି ଉତ୍ସବ ମାନେକା ପାଣ୍ଡବାଶ୍ଚୈବ କିଂ ଅକୃବତ ସଞ୍ଜୟ ପ୍ରଥମ ଶ୍ଲୋକ। କିନ୍ତୁ ଏ ପ୍ରଥମ ଶ୍ଲୋକ ଯଦି ଭଗବତ ଗୀତା ବୁଝିବା କ୍ରମରେ କୁହାଯାଏ ପ୍ରଥମ ଶ୍ଲୋକ ହଉଛି 4.34 ତତ୍ବିଧି। ବିଧି କଣ ଭଗବତ ଗୀତା ବୁଝିବାର ବିଧି? ଆରେ ମୁଁ ତ ହଉଛି ରିଡର, ମୁଁ ତ ଛାତ୍ର, ମୋର ତ ଜିଜ୍ଞାସା ଅଛି ଭଗବତ ଗୀତା ବୁଝିବା ପାଇଁ। ତ ମୁଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର କଣ ଷ୍ଟାର୍ଟ କରିବି? ତେଣୁ 4.34 ହଉଛି ଷ୍ଟାର୍ଟିଂ ଭର୍ସ ହବା ଦରକାର ଶାସ୍ତ୍ର ଆଧାରରେ। ତତ୍ବିଧି ପ୍ରଣିପାତନ ପରିପ୍ରସନ ସେବା ଉପଦେଖ୍ୟନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଆପଣ ପ୍ରଥମେ ଜଣେ ତତ୍ତ୍ୱଦର୍ଶୀ ସାଧୁଙ୍କୁ ଆଶ୍ରୟ କରିବେ, ଜଣେ ତତ୍ତ୍ୱଦର୍ଶୀ ସାଧୁଙ୍କୁ ଖୋଜିକି ପାଇବା ଦରକାର। ତେଣୁ ଆପଣ ଯୋଉ ଯିଏ ଅଛନ୍ତି, ଯାହାକୁ ଆପଣ ସ୍ୱୀକାର କରୁଛନ୍ତି ଇସ୍କନରେ, ଆପଣ ଅନ୍ୟ ସୋସାଇଟି ହେଇପାରିବନି। ଏହି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟରେ ଯୋଉ ଯୋଉମାନେ ଅଥରାଇଜ ଡିଭୋଟିସ୍, ତାଙ୍କର ଆପଣ ଶିକ୍ଷା ଗୁରୁ ହିସାବରେ ଗ୍ରହଣ କରିବେ, ତାଙ୍କର ଶିକ୍ଷା ଗ୍ରହଣ କରିବେ, 6 ମାସ ପରେ ଦୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଯେମିତି ଏବେ ଡିସାଇପଲ୍ କୋର୍ସ କରୁଛନ୍ତି, ଦୀକ୍ଷା ନେବେ, ଯାହା ତତ୍ତ୍ୱାବଧାନ ଅଛନ୍ତି ତାଙ୍କ ତତ୍ତ୍ୱାବଧାନ ନିଶ୍ଚୟ ଭାବରେ ରହିବା ଦରକାର। ସୋମଳ ଜପ ରେଗୁଲେଟିଭ ପ୍ରିନ୍ସିପଲ୍ସ ଫଲୋ କରିବେ। ଆଉ ଯାହା ସବୁ ମର୍ଣ୍ଣିଂର ପ୍ରୋଗ୍ରାମ୍ସ ଅଛି ମନ୍ଦିରରେ ଆଟେଣ୍ଡ କରିପାରୁଛନ୍ତି ଭଲ, ନହେଲେ ଘରେ ସବୁ ଆଟେଣ୍ଡ କରିବା ଦରକାର, ତୁମର ମଙ୍ଗଳ ଆଳତି ଏସବୁ କ୍ରମାନ୍ୱୟରେ ବିକଶିତ। ତେଣୁ ବିଧି ହେଉଛି ପ୍ରଣିପାତ କରିବି, ପ୍ରଶ୍ନ ପଚାରିବି, ସେବା କରିବି। ଯେଉଁ ସେବା ସେବୟା ସେବା ସେବା ଶବ୍ଦ ପଢିଲେ ଏଠି କଣ ସେବା କରିବା, କେତେ ପ୍ରକାର ସେବା ହେଇପାରିବ, ସେବା କଣ କରିବା, ତାପରେ ଆମେ ପଢିବା ସେବା ବିଷୟରେ ଅଛନ୍ତି। ତେଣୁ ଜଣେ ଶିଷ୍ୟକୁ ଗୁରୁ ପାଖରେ ସରେଣ୍ଡର କରିବା ଦରକାର। ସରେଣ୍ଡର ସରେଣ୍ଡର ହଉଛି ଆତ୍ମନିବେଦନ। ବଳି ମହାରାଜ ହଉଛନ୍ତି ଆତ୍ମନିବେଦନର ଆଚାର୍ଯ୍ୟ। ଏତେ ବହୁତ କଠୋର ଆତ୍ମନିବେଦନ, କିନ୍ତୁ ଆମେ ଆତ୍ମନିବେଦନ ମାନେ ଭକ୍ତି ଜୀବନରେ ବି ଆମେ ଗୁରୁ ମହାରାଜଙ୍କ ପାଖରେ ବା ଗୁରୁଦେବଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହବା ଦରକାର। ସମର୍ପଣ ହବାର ବିଧି ଅଛି 6ଟା। ଅନୁକଳ୍ପ ସେ ସଂକଳ୍ପ ପ୍ରତିକୂଲ ସେ ବର୍ଜନମ ରକ୍ଷସିତି ବିଶ୍ୱାସ ଗୋପ୍ତୃତେ ବରଣ ତଥା ଆତ୍ମନିକ୍ଷେପ କାର୍ପଣ୍ୟ। ଯାହା କୃଷ୍ଣ କନସିୟସନେସ୍ ପାଇଁ ଅନୁକୂଳ ତା ଗ୍ରହଣ କରିବି, ଯାହା ପ୍ରତିକୂଳ ବର୍ଜନ କରିବି। ପିଆଜ ଖାଇବା କୃଷ୍ଣ କନସିୟସନେସ୍ ପାଇଁ ଅନୁକୂଳ ନା ପ୍ରତିକୂଳ? ବର୍ଜନ କରିବି ନା ଖାଇବି? ବର୍ଜନ କରିବି। ତା ସହିତ ଆଉ କିଛି ତର୍କ ନାହିଁ, ଦରକାର ନାହିଁ। ମୋର କୃଷ୍ଣ କନସିୟସ ହବା ଦରକାର, ମୋ ଜୀବନରେ କୃଷ୍ଣ ଦରକାର। ତେଣୁ କୃଷ୍ଣ ପାଇଁ ଯାହା ଯାହା ସାକ୍ରିଫାଇସେସ୍ କରିବା ଦରକାର, ଯାହା ପ୍ରତିକୂଳ ତାକୁ ମୁଁ ଡେଫିନେଟଲି ବର୍ଜନ କରିବି। କୃଷ୍ଣ ନିଶ୍ଚୟ ମୋତେ ରକ୍ଷା କରିବେ, ଗୋପ୍ତୃତ୍ୱ ବରଣମ ମୋତେ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବେ। ଆତ୍ମନିକ୍ଷେପ ମାନେ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହବା ଦରକାର। ମୁଁ ନିଜକୁ ଆତ୍ମନିକ୍ଷେପ କରିବି ତାଙ୍କ ପାଖରେ, ଏବଂ କାର୍ପଣ୍ୟ ହ୍ୟୁମିଲିଟି ଏ ଚୈତନ୍ୟ ମହାପୁ କହିଛନ୍ତି। ତୃଣାଦବି ଶୁଣିଚିନ ତରୁ ରେବ ସହିଷ୍ଣା ଅମାନିନ ମହାନ ଦିନ କେତନୀୟ ସଦା ହରିହି। ହ୍ୟୁମିଲିଟି ମନ୍ତ୍ର ଆକୁ ଜପ କଲା ବେଳେ ବେକରେ ଆପଣ ଗଳାରେ କଳେଇଦେବେ, ଗୋଟେ ମାଳାଟେ ତିଆରି କରିଦେବେ ଏଇ ଶିକ୍ଷାଷ୍ଟକମର ଏଇ ଶ୍ଲୋକରେ, ତାକୁ ବେକରେ ପକେଇକି ଜପ ବସିବେ। ଯଦି ଜପରେ ସଫଳତା ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ଚୈତନ୍ୟ ପ୍ରଭୁ ବାରମ୍ବାର ସବୁ ସ୍ଥାନରେ କହିଛନ୍ତି, ଏଟା ଚୈତନ୍ୟ ମହାପ୍ରଭୁଙ୍କର ସର୍ବୋତ୍କୃଷ୍ଟ ଉପଦେଶ ସମସ୍ତ ବୈଷ୍ଣବ ସମାଜକୁ ଭକ୍ତମାନଙ୍କୁ। ତୃଣାଦବି ଶୁଣିଛି ନା ତରୁ ରେବ ସହିଷ୍ଣ ଅମାନିନ ମାନ ଦେନ କୀର୍ତ୍ତନୀୟ ସଦା ହରି। ହ୍ୟୁମିଲିଟି ହଉଛି ଭକ୍ତିର ଗୋଟେ ସର୍ବୋତ୍କୃଷ୍ଟ ଉପାଦାନ ଭକ୍ତି ଯାଜନ ପାଇଁ।
ह्यूमिलिटि नाही, दैन्यता नाही माने आपण भक्तीरे केबे बि सफल होई परबे नाही। सबबेळे कहिबे मु भक्तीरे दुर्बल अछि, भक्तीरे मु केबे सफल होई। आपण जेते साधना करथि भक्तीरे आपणकर स्पष्ट त सत्यके आपणकर जिज्ञासा रहा दरकार, सबबेळे मनप्राण उद्वेलित होवा दरकार। मो जीवन में किछ करि परने आज कम भक्ति करछि, आज यदि सोमवार जप कर देखा आसिले कभी जप मारे सोमवार जप कले आपको कथा दे सब बहुत कर दे बहुत कर दे 60 नाउ चैंटिंग आप मत आत्मा कर सोमवार कली तथा आप सन्तुष्ट नुहत आश्चर्य कथा भगवान भाई सन्तुष्टि भक्ति साधना सन्तुष्टि पारती पूजा सन्तुष्ट हे भोजन भोजन सन्तुष्ट हे आपणकर उपार्जन रे अर्जन करछन संतुष्ट होइबे। भोजन अर्जन आपणकर पत्नी पत्नी आ पत्नी संतुष्ट होइबे बोल कथा पत्नी अच्छा कुकु जे असंतुष्ट होइबे साधना रे भक्ति साधन रे असंतुष्ट होइबे अध्ययन रे असंतुष्ट होइबे कहके मते पढ़ देली 100 घंटा त कहले 4 घंटा पढ़िया बे ना बट पढ़ अनसेट सो रका ठीक अछि चैतन्य चरितामृत रे 6 दशमिक अंत्यलीला रे 312 कह जाइछंती एते अछंती बदे एटा को हम पढ़िबा दरकार एटा को जने पढ़ी परिबे मीरा पाणिग्रह माताजी पढ़ंतु गोपेश्वरी पाड़ी माताजी पढ़ी पारे ना से अन कले अच्छा सर ठीक अच्छे मीरा माताजी पढ़ी पारे आप स्क्रीन देखा स्क्रीन रु पढ़ा मुझे हाइलाइट कर व्यक्ति गुरुंकर आदेश को कड़ाकड़ी भाव पालन करिबा उचित। आध्यात्मिक गुरु आदेश को शिष्य कड़ाकड़ी भाव पालन करिबा उचित। आध्यात्मिक गुरु विभिन्न व्यक्ति को विभिन्न प्रकार उपदेश दे थांती। उदाहरण स्वरूप श्रीमान चैतन्य महाप्रभु जीव गोस्वामी रूप गोस्वामी और सनातन गोस्वामी को प्रचार करिबा पे आदेश दे थे किंतु रघुनाथ दास गोस्वामी को वैराग्य नीति नियम को कड़ाकड़ी भाव पालन करने आदेश समस्त षड गोस्वामी गण महाप्रभु आदेश को कड़ाकड़ी भाव पालन करते आध्यात्मिक मार्ग अग्रगति पथ। आध्यात्मिक गुरु आदेश प्राप्त मात्रे कड़ाकड़ी भाव पालन करने व्यक्तिर कर्तव्य अटे सफलतार पथ अटे। धन्यवाद माताजी की जय। देखु तेणु विभिन्न डिसेबल मान को स्पिरिचुअल मास्टर विभिन्न प्रकार इंस्ट्रक्शंस दिखती नित्यानंद प्रभु को महाप्रभु कहले तुम्हें बंगला छाड़ी आस ना प्रचार कार्य देख से जगन्नाथ धाम को आसुन थे नित्यानंद प्रभु अद्वैत आचार्य एमान सब माधवेन्द्रपुरी शिष्य थे तेनाली चैतन्य महाप्रभु सम्मान दिखती नित्यानंद प्रभु को चैतन्य महाप्रभु डरती नित्यानंद प्रभु के किसी गाई कर नित्यानंद प्रभु बहुत सम्मान अद्वैत आचार्य भी सम्मान से बयस बड़ पुणी से ईश्वरपुरी गुरु हूँ माधवेन्द्रपुरी तेणु से सब ईश्वरपुरी गुरु सम्मान प्रदान करते
से सब विभिन्न प्रकार उपदेश विभिन्न भक्त मान को दिखती भक्त मान ग्रहण करती ये सब महाप्रभु जहाँ जहाँ उपदेश आम जीवन रही शीर्षक ताको आम निष्ठा पूर्वक सहित सेमती पालन करू कहीं मन प्रश्न आस कहीं मत गुरु महाराज कहले भागवत क्लास नापी कहीं मत कह मंदिर झाड़ू करने कहीं मत गुरु महाराज कहले विग्रह सेवा करने कहीं कहले बुक डिस्ट्रक्शन करने जदि भाविले आपणकर भक्ति जीवन विपर्यस्त है गुरु आपर योग्यता जानते अंतर्जामी जहाँ जहाँ उपदेश प्रदान करेंगे आप निष्ठापूर्ता सहित निष्ठा अनर्थ निवृत्ति पर अनर्थ निवृत्ति पर निष्ठा निष्ठा गोटे गुरुत्वपूर्ण पर्याय आमर जो भक्तिर प्रगतिर सोपान निष्ठा अनर्थ निवृत्ति निष्ठा निष्ठापूर्तार सहित आपण जीवन में आचरण कले भक्ति जीवन आपण सहज और सरल हो पारे बाड़ी माता जी कहते पढ़ा पढ़ा आध्यात्मिक गुरु आदेश शिष्यर जीवन अटे आध्यात्मिक गुरु दीक्षा ग्रहण एवं उपदेश प्राप्त होने एक शिष्य अविलम्बे गुरु आदेश को पालन करवा उचित एवं अन्य कौन इतर चिंताधारा तार मन मध्य आचित नुहे ता विश्वनाथ चक्रवर्ती ठाकुर भगवत गीता 2.41 भाष्य यथा व्यवसाय बुद्धि नंदन एचित आध्यात्मिक गुरु उपदेश शिष्यर जीवन अटे शिष्य एक चिंता करने उचित नुहे जे भागवत धाम को जीव कि न जीव तार प्रथम कर्तव्य हूँ आध्यात्मिक गुरु आदेश को से पालन कर एक शिष्य सर्वदा आध्यात्मिक गुरु उपदेश को स्मरण करवा उचित ताहले प्रकृत ध्यान व तपस्या केवल ताहा तपस्या कले चलिबो नाही बरम किपरि ताहा पालन करिबो एवं से दिगरे सतत प्रयास करिबा जारी रखिबा उचित श्रीमद् भागवतम 4.24.15 तेणु गुरु महाराज उपदेश होउचि आम जीवन रो सप्लाइम सब्सटेंस दैट इज सबुठ इम्पोर्टाट इनस्ट्रक्शन एंड स्टेटमेंट से जत्नर सहित आम गुरु महाराज उपदेश को जत्नर सहित जब पालन कले भक्ति जीवन आम सफलमय गुरु सेवा लेसन 10 रे दुई प्रकार गुरु सेवा शास्त्र रे निर्णय करा जाय छंती गुरु सेवा बपु सेवा एवं बाणी सेवा बपु माने शरीर गुरुदेव शरीर एवं बाणी सेवा बपु सेवा बाणी सेवा विषय हमें ग्रंथ भागवत भक्त भागवत होती भिन्न अर्थ कपु सेवा बाणी सेवा गुरु गुरुदेव बपु सेवा बाणी सेवा शरीर सेवा इंस्ट्रक्शन सेवा भक्त भागवत ग्रंथ भागवत हूँ भक्त सहित संग कर भक्त भागवत एवं ग्रंथ सहित संग करवा भगवत गीता भागवतम प्रत्येक दिन अध्ययन कर प्रभुपाद निजे लिखिं अध्ययन कर संघ लाभ कर सीधा सब घर प्रभुपाद संघ प्रभुपाद द्वारा लिखा जाता पुस्तक संघ भितर प्रभावित हो प्रभुपाद सीधा सबक संघ अत्यंत प्रभावशाली प्रपात आज अप्रकट अच्छा गुरु महाराज संघ साक्षात संघ और गुरु महाराज द्वारा लिखित पुस्तक संघ भितर प्रभावित अच्छी दुई प्रकार भाग में आम संघ करू भक्त संघ पंचांग भक्तिर एक गुरुत्वपूर्ण अंग कल जहां आम आलोचना करते समस्त 64 भक्तांग मध्य पंचांग भक्ति गुरुत्वपूर्ण अंग साधु संघ कारण साधु संघ सर्वशास्त्र जय कय लबे मात्र साधु संघ सर्वसिद्धि हय लबे लबे माने सेकेंड
16 ভাগৰ ভাগে গোটেই লব আপাতত অত্যন্ত সংক্ষিপ্ত সময় ইনফাইনাইটিসমাল টাইম সেতিকি সময় যদি সাধুঙ্ক সহিত সংগ হলা সর্বসিদ্ধি হয় সেটি পুনি কপিল শিখারে कपिल देव भगवान माता देवती कन्वर्सेशन क्षणार्थ नी तुले क्षणार्थ ना भी तुले न स्वर्ग न पूर्ण भवम भगवत संगी संघर्ष किमूतान किमूता शिष क्षणार्थ ना क्षणार्थ ना भी तुले क्षण अर्थ क्षण पंजाब पलक पड़ जा क्षण खेल के सह बहुत कम से गोटे मुमेंट तार अर्थ क्षण जो साधु संघ है बापरे बाप समस्त सिद्धि समस्त तपस्या सफल ओ साधु सेवा संग इति पराक्रमी मत जान नथिले अरे शास्त्र पुरुष ज्ञान भगवान सीधा सड़क श्रीमुख निश्रुत मैनिफेस्टेशन प्रकाश शास्त्र को जदि आम शास्त्र को अवमानना करवा कठोर पड़ा जदि आपको प्रश्न पचरा जाए शास्त्र प्रथम ना भगवान प्रथम आप उत्तर कौन हम शास्त्र प्रथम भगवान द्वितीय शास्त्र भगवान भगवान को आविष्कार कर भगवान स्वरूप शास्त्र प्रकट हो शास्त्र भगवान मुख निश्चित बाणी तेनाली शास्त्र को अवमान कले अपराध दस टी अपराध लिखा गुरु इंस्ट्रक्शन को अमान्य कर अपराध शास्त्र प्रिंसिपल्स गुडा को न मान्य अपराध भगवान को शास्त्र प्रमाण कले से सब शास्त्र सिद्धांत गुड़ है गुरुदेव दर्शन गुरुदेव दर्शन गंगार परश हेले पाश्चात पावन दर्शन तुम्हारा करे पवित्र करे तुम्हारा दर्शन ये तुम्हारा गुण दर्शन पवित्र करे ये तुम्हारा गुण तेणु गंगार मुझे स्नान करी मोर पोशाक परिवर्तन करी स्नान पर मोर किसी पाप भस्म हो मत गोटे आक्टिविटी कराया पड़ो मत गोटे आक्टिविटी एक्जिक्यूट कराया पड़ो कि हे भगवान हे गुरुदेव आपणकर कृपार प्रभाव एभली अकल्पनीय आपण को साक्षात दर्शन कला क्षण समस्त पाप समस्त पवित्रता फेरी आसे देखिपी साधु संग आवश्यक साधु दुई प्रकार संग बपू सेवा करने गुरुदेव परमिशन दरकार समस्त को बपू सेवा स्वीकार करा जाए नहीं बपू सेवा जहाँ को गुरु सिलेक्ट करे सेवा रही महाप्रसाद परेषण महाप्रसाद उच्छिष्ट को उच्छिष्ट को संग्रह कर भक्त मान प्रदान पोशाक धौत करवा सफा करने गुरु महाराज से अंतरंग सेवार जो मान रही से गुरु महाराज परमिशन देवे नारी मान को परमिशन ना आपात श्री प्रभुपाद महाराज भी यमुना माताजी प्रभुपाद को देखा करवाक आसतु कि प्रभुपाद कौन सी माताजी सेवार बपू सेवार प्रभुपाद नियम ना से नारी मान को गुरु बपू सेवा परमिशन ना आलोचना कर गुरु आदेश को संपूर्ण इंस्ट्रक्शन गुरु आपंट सोमा जप निष्ठापर भाव ब्रह्म मुहूर्त कर परिस्थिति जानते योग्यता जानते सुस्थ
ସେଥିପାଇଁ ସେ ଆପଣଙ୍କୁ କହିଲେ, କିନ୍ତୁ ଆପଣ ତାକୁ ସନ୍ଧ୍ୟାବେଳେ କରିବେ ଆଠ ମାଳା, ଏବେ ପ୍ରତ୍ୟେକ ଦିନ ଆପଣ ଭାଗବତ ପଢ଼ନ୍ତୁ। ଏବେ ମାୟପୁରରେ ଜଣେ ଡିଭୋଟି ଅଛନ୍ତି, ମୁଁ ନାଁ ପ୍ରକାଶ କରୁନି, ଗୁରୁ ମହାରାଜ କହିଛନ୍ତି ପ୍ରତ୍ୟେକ ଦିନ ଭାଗବତ ଗୋଟେ ଅଧ୍ୟାୟ ପାଠ କରିବେ। ସେ ପ୍ରତ୍ୟେକ ଦିନ ଭାଗବତ ପାଠ ନ କଲେ ତାଙ୍କର ବହୁତ ସେବା ଅଛି, ସେ ନ କଲେ ବହୁତ କମ ବର୍ଷର 26 ବର୍ଷରେ ଭକ୍ତି କରୁଛନ୍ତି ପ୍ରଭୁ। ତାଙ୍କର ସହାନୁଭୂତି ସେୟାର କରୁଥିଲେ, ଗୁରୁ ମହାରାଜ ତାର ଇନଷ୍ଟ୍ରକ୍ସନ ଦେଇଥିଲେ, ମତେ ଗୁରୁ ମହାରାଜଙ୍କର ଇନଷ୍ଟ୍ରକ୍ସନ ଅଛି ଏଇ ସେବା କରିବା ପାଇଁ, ଏ ସେବା କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ବେଳେବେଳେ ବିଭିନ୍ନ ସମସ୍ୟା ଆସୁଛି, ଭୌତିକ ଜଗତର ସମସ୍ୟା, ନିଜର ଶରୀରର ସମସ୍ୟା, ପାରିବାରିକ ସମସ୍ୟା କରି, ତା ସତ୍ତ୍ୱେ ବି ଗୁରୁ ମହାରାଜଙ୍କର ଇନଷ୍ଟ୍ରକ୍ସନକୁ ଦୃଢ଼ତାର ସହିତ ଆମେ ଭକ୍ତି ଜୀବନରେ ଯଦି ପରିପ୍ରକାଶ କରିପାରିଲେ ସ୍ୱାଭାବିକ ଭାବରେ ଆମେ ଅଗ୍ରଗତି କରିପାରିବା। ତେଣୁ ଗୁରୁଙ୍କର ବାଣୀ ସେବା, ଗୁରୁଙ୍କର ବପୁ ସେବାଠାରୁ ଅଧିକ ପ୍ରଭାବଶାଳୀ। ପ୍ରଭୁପାଦ ମହାରାଜଙ୍କର ଚୈତନ୍ୟ ଚରିତାମୃତର ଅନ୍ତଲ୍ୟର ପର୍ପୋଟରେ ପ୍ରଭୁପାଦ ମହାରାଜ କହିଛନ୍ତି, ପଢିବେ ସ୍ୱୟଂ ଶ୍ରୀ ସାହୁ ଦେବୀ ଦାସୀ ପଢନ୍ତୁ, ପ୍ରଭୁ ଓଡିଆ ଏଇ ବର୍ଷ ହିଁ ପଢିବା ଶିଖିଛି। ଆଚ୍ଛା, ଆପଣ କେମିତି କ୍ଲାସ ବୁଝୁଛନ୍ତି? ଶୁଣିକି କହିକି ବୁଝି ପାରୁଛି, ମତଲବ ଲେଖା ପଢିବା ମତଲବ ଏବେ ରିସେଣ୍ଟଲି ହିଁ ଶିଖିଛି। ଆଶ୍ଚର୍ଯ୍ୟ। ଓକେ, ଇଏ ପଢିବେ ସୁଜାତା ଦାସ ମାତାଜୀ ପଢିପାରିବେ? ହରେ କୃଷ୍ଣ ପ୍ରଭୁ ପ୍ରଣାମ। ହଁ ପଢିପାରିବି। ପଢନ୍ତୁ। ଯଦିଓ ଭୌତିକ ଦୃଷ୍ଟିରୁ ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଜଗତକୁ ଡିସେମ୍ବର ତାରିଖ 1936 ମସିହାରୁ ଅପ୍ରକଟ ହେଲେ, ତଥାପି ତାଙ୍କର ବାଣୀ ରୂପରେ ସେ ମୋ ହୃଦୟରେ ଅଛନ୍ତି। ଗୁରୁଙ୍କର ଦୁଇ ପ୍ରକାର ଭାବରେ ସଙ୍ଗଟି ବାଣୀ ସଙ୍ଗ। ବାଣୀ ଶବ୍ଦର ଅର୍ଥ କଥା, ବାଣୀ ଶବ୍ଦର ଅର୍ଥ କଥା, ବପୁ ଶବ୍ଦର ଅର୍ଥ ଶରୀର ପରିସ୍ଥିତି ଉପସ୍ଥିତି। ଶରୀରର ଉପସ୍ଥିତି ସବୁ ସମୟରେ ସମ୍ଭବପର ହୋଇନଥାଏ, କିନ୍ତୁ ବାଣୀର ଉପସ୍ଥିତି ଶାଶ୍ୱତ ଓ ନିତ୍ୟ ଭାବରେ ଥାଏ। ସେଥିପାଇଁ ଆମେ ବାଣୀର ସଦୁପଯୋଗ କରିବା ଉଚିତ। ବପୁର ଉପସ୍ଥିତି ସବୁ ସମୟରେ ସମ୍ଭବପର ନୁହେଁ। ଉଦାହରଣ ସ୍ୱରୂପ ଭଗବତ ଗୀତା ହେଉଛି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଯଦିଓ ଭଗବାନ କୃଷ୍ଣ ଏହି ଦିବ୍ୟବାଣୀଙ୍କୁ 5000 ବର୍ଷ ପୂର୍ବରୁ କହିଥିଲେ, ଏବଂ ବର୍ତ୍ତମାନ ଭୌତିକ ଦୃଷ୍ଟିରୁ ତାଙ୍କର ଶରୀରର ଉପସ୍ଥିତି ନାହିଁ, ତଥାପି ଭଗବତ ଗୀତାର ବାଣୀ ସର୍ବଜନ ଆବୃତ ହୋଇଅଛି। ହରେ କୃଷ୍ଣ। ହରେ କୃଷ୍ଣ। ଦେଖନ୍ତୁ, ଧନ୍ୟବାଦ ମାତାଜୀ। ସେଥିପାଇଁ ବାଣୀ ସେବା ଅତ୍ୟନ୍ତ ଲାଭଦାୟକ, ବାଣୀ ସେବା ଅମୃତମୟ। ଯେତେବେଳେ ଉଦ୍ଧବଙ୍କୁ ଉଦ୍ଧବଙ୍କର ପ୍ରଶ୍ନ ଥିଲା ଭଗବାନଙ୍କୁ, ଭଗବାନ ଏଥିରେ ଆପଣ ସଦାଙ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଧର୍ମ ଜ୍ଞାନ ଦିବିଶ, ଧର୍ମ ଏବଂ ଜ୍ଞାନ ଆପଣଙ୍କ ସହିତ ଚାଲିଯାଉଛି, ଆମେ କେମିତି ଜୀବନଧାରଣ କରିବୁ, କେମିତି ବଞ୍ଚିବୁ ଆପଣଙ୍କର ଅନୁପସ୍ଥିତିରେ? ସେ ତ ପ୍ରଭୁପାଦ ମହାରାଜଙ୍କୁ ବି ଆମେରିକୀୟ ବାସୀମାନେ କହିଲେ, ହେ ପ୍ରଭୁପାଦ, ଆପଣ ଆମ ପାଖରୁ ବିରଳ ହେଇଯାଉଛନ୍ତି, ଚାଲିଯାଉଛନ୍ତି। ଯେତେବେଳେ ପ୍ରଭୁପାଦ ବୃନ୍ଦାବନ ଫେରି ଆସିବା ପାଇଁ ସେମାନେ କହିଲେ, ସେ ସବୁ କ୍ରନ୍ଦନ କଲେ, କହିଲେ ପ୍ରଭୁପାଦ ଆମେ ତ କୃଷ୍ଣ ବିଷୟରେ କିଛି ଜାଣିନୁ, ଆପଣ ଆମକୁ କୃଷ୍ଣଙ୍କୁ ପ୍ରଦାନ କଲେ, ସେ ଭାବନାରେ ଆମେ ଆପଣଙ୍କ ସହିତ ଆପଣଙ୍କର ସଙ୍ଗର ପ୍ରଭାବରେ ଆମେ କୃଷ୍ଣଙ୍କୁ ଭକ୍ତି କରୁଛୁ, ଆପଣଙ୍କ ଅନୁପସ୍ଥିତିରେ କେମିତି ଭକ୍ତି ସମ୍ଭବ? ପ୍ରଭୁପାଦ ମହାରାଜ ଯାହା କହିଥିଲେ ଉଦ୍ଧବଙ୍କର ବି ସେଇ ଉପଦେଶ ଥିଲା, ମୋର ଶାସ୍ତ୍ର, ମୋର ଶାସ୍ତ୍ର, ମୋର ପୁସ୍ତକ ମାଧ୍ୟମରେ ତମେ ମୋ ସହିତ ସଙ୍ଗ କରିପାରିବ।
ଭଗବତ ଗୀତା ଭାଗବତ ଆଜି ଆମେ ଅଧ୍ୟୟନ କରୁଛନ୍ତି, କୃଷ୍ଣଙ୍କର ସିଧା ସଳଖ ସଂଘ ଆମେ ପ୍ରାପ୍ତ କରୁଛନ୍ତି। ତେଣୁ ବାଣୀ ସଂଘ ବପୁ ସଂଘ ଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରେଷ୍ଠ। ସେଥିପାଇଁ ସବୁବେଳେ ଆପଣମାନେ ଭଗବତ ଗୀତା ଅଧ୍ୟୟନ, ଭାଗବତମ ଶ୍ରବଣ, ଭକ୍ତମାନଙ୍କ ଠାରୁ ଶ୍ରବଣ ପାଇଁ ସବୁ ପୁସ୍ତକ ମାନଙ୍କ ଭିତରୁ ଭକ୍ତ ପୁସ୍ତକ ଅଧ୍ୟୟନ କରି କହୁଛନ୍ତି ସେଟା ହଉଛି ଜ୍ଞାନ, ସେଟା ବିଜ୍ଞାନ। ସେମାନେ ଯାହା ଅଧ୍ୟୟନ କଲେ ତାକୁ କହିଲେ ସେଟା ବିଜ୍ଞାନ ହେଲା। ସେଲ୍ଫ ରିଅଲାଇଜ୍ ନଲେଜ୍, ଦିସ୍ ଇଜ୍ ନଲେଜ୍, ଦାଟ୍ ଇଜ୍ ସେଲ୍ଫ ରିଅଲାଇଜ୍ ନଲେଜ୍। ଜ୍ଞାନ ବିଜ୍ଞାନ ଆସ୍ତି ବ୍ରହ୍ମ କର୍ମ ସ୍ୱଭାବ, ତେଣୁ ସେଥିପାଇଁ ବାଣୀ ସେବାକୁ ଆମେ ଅଧିକ ଗୁରୁତ୍ୱପୂର୍ଣ୍ଣ ତା ସହିତ ଗ୍ରହଣ କରିବା। ଏଠି ଏକ କଥା, ଆମେ ଗୁରୁଙ୍କର ସମ୍ମୁଖରେ କେମିତି ଗୁରୁଙ୍କୁ ବ୍ୟବହାର କରିବା ଦରକାର, ଗୁରୁଙ୍କ ସହିତ ବ୍ୟବହାର। ଆଧ୍ୟାତ୍ମିକ ଗୁରୁଙ୍କୁ ଦର୍ଶନ କରିବା ପରେ ଶିଷ୍ୟ ବୃକ୍ଷ ନିପତି ହେବା ପରି ଗୁରୁଙ୍କୁ ଦଣ୍ଡବତ ପ୍ରଣାମ କରିବା ଉଚିତ। ତେଣୁ ଇମିଡିଏଟଲି ଆପଣ କଣ କରିବେ, ଗୁରୁଙ୍କୁ ଦଣ୍ଡବତ ପ୍ରଣାମ, ଦଣ୍ଡବତ ପ୍ରଣାମ ମାନେ ଦଣ୍ଡ ଭଳି ଭୂମିରେ ପଡ଼ିବେ। ଦଣ୍ଡଟେ ଯେମିତି ଗୋଟେ ଦଣ୍ଡଟେ ଭୂମିରେ ପଡିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଭୂମିକୁ ସ୍ପର୍ଶ କରିବ, ସେ ଦଣ୍ଡବତ ପ୍ରଣାମ କରାଯାଏ। ଦଣ୍ଡବତ ପ୍ରଣାମ ଧ୍ରୁବ ମହାରାଜଙ୍କ ଅଧ୍ୟାୟରେ ଭାଗବତମରେ ଦଣ୍ଡବତ ପ୍ରଣାମ ବର୍ଣ୍ଣ କରାଯାଇଛନ୍ତି। ଦଣ୍ଡବତ ପ୍ରଣାମ ଭୂମିରେ ସମ୍ପୂର୍ଣ୍ଣ ଭାବରେ ଶରୀର ସ୍ପର୍ଶ କରିବ, ସର୍ବାଙ୍ଗ ଅଷ୍ଟାଙ୍ଗ ଆଠଟା ଅଙ୍ଗ ଭୂମିକୁ ସ୍ପର୍ଶ କରେ। କିନ୍ତୁ ନାରୀମାନଙ୍କ ପାଇଁ ପଞ୍ଚାଙ୍ଗ ଦଣ୍ଡବତ ପ୍ରଣାମ, ଆପଣ ପାଞ୍ଚଟା ଅଙ୍ଗ ଆପଣ ଆଣ୍ଠୁଟାକୁ ଭୂମିରେ ରଖିବେ, ତାପରେ ଆପଣଙ୍କର ମସ୍ତକକୁ ଭୂମି ସ୍ପର୍ଶ କରିବ। ଆଉ ପୁରୁଷଙ୍କ ଭଳି ଆପଣ ସମ୍ପୂର୍ଣ୍ଣ ଦଣ୍ଡବତ ପ୍ରଣାମ ହେବେନି, ପଞ୍ଚାଙ୍ଗ ଦଣ୍ଡବତ ପ୍ରଣାମ ନାରୀମାନଙ୍କ ପାଇଁ ପ୍ରଯୁଜ୍ୟ। ଯେତେବେଳେ ଗୁରୁଦେବ ତାଙ୍କୁ କିଛି କହୁଛନ୍ତି ତାହା ସ୍ୱୀକାର କରିବା ଉଚିତ, ଏବଂ ଗୁରୁଦେବ ଚାଲିଗଲା ପରେ ତାହାକୁ ସେ ପାଳନ କରିବା ଉଚିତ। ଯାହା ଇନ୍ଷ୍ଟ୍ରକ୍ସନ୍ ଦେଇଗଲେ ତାକୁ ସେ ନିଶ୍ଚୟ ପାଳନ କରିବେ। ଗୁରୁଦେବଙ୍କ ବିନା ଅନୁମତିରେ ଶିଷ୍ୟ ଗୁରୁଦେବଙ୍କ ସମ୍ମୁଖରୁ ଚାଲିଯିବା ଉଚିତ ନୁହେଁ, ପରମିଶନ ପାଇଁ ଅପେକ୍ଷା କରିବେ। ବା ଗୁରୁଦେବ କିଛି କହୁଥିଲେ, କିଛି କିଛି ଇନ୍ଷ୍ଟ୍ରକ୍ସନ୍ ଥିଲା, ଶିଷ୍ୟ ଚାଲିଯାଇପାରିବେ ନାହିଁ। ଆଧ୍ୟାତ୍ମିକ ଗୁରୁଙ୍କର ନାମକୁ ସମ୍ମାନର ସହିତ ଉଚ୍ଚାରଣ କରିବା ଉଚିତ, ସମ୍ମାନର ସହିତ। ହିଜ୍ ଡିଭାଇନ୍ ଗ୍ରେସ୍, ନୋ ହିଜ୍ ହୋଲିନେସ୍, ହିଜ୍ ହୋଲିନେସ୍ ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜ, ହିଜ୍ ହୋଲିନେସ୍ ଆତ୍ମନିବେଦନ ସ୍ୱାମୀ ମହାରାଜ। ଆଉ ଆପଣ କହିବେ ଆତ୍ମନିବେଦନ ସ୍ୱାମୀ ଆସିଥିଲେ, ସେମିତି ହବନି। ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସମ୍ମାନର ସହିତ ନାମଟା ଉଚ୍ଚାରଣ କରିବା ଦରକାର। ସେ ଗୁରୁଦେବଙ୍କର ଚାଲିବା ଢଙ୍ଗ, ତାଙ୍କର କହିବା କାର୍ଯ୍ୟକଳାପକୁ ଅନୁକରଣ କରିବା ଉଚିତ ନୁହେଁ, ଅନୁକରଣ କରିବେନି, ଅନୁସରଣ କରିବେ। ଡିଫରେନ୍ସ ଅଛି, ଅନୁସରଣ ଅନୁକରଣ, ଇମିଟେସନ ନାହିଁ। ଗୁରୁଦେବ ଏମିତି କଥା କୁହନ୍ତି, ଗୁରୁଦେବ କେମିତି କଥା କୁହନ୍ତି, ଗୁରୁଦେବ ଏମିତି କୁହନ୍ତି, ପ୍ଲିଜ୍ କମ୍ ଟୁ ମି, ଆଇ ୱିଲ୍ ଗିଭ୍ ୟୁ ସର୍ଟେନ୍ ଇନ୍ଷ୍ଟ୍ରକ୍ସନ୍ସ। ଏକ୍ଜାକ୍ଟଲି ଆପଣ ଏମିତି କହିବେନି, ଆଉ ଜଣେ ଯାଇକି ଆପଣ ସାଙ୍ଗକୁ ଗୁରୁଦେବ ଏମିତି କହୁଥିଲେ ଏଇ ପ୍ରକାର ଭାବରେ ଏମିତି କୁହନ୍ତୁ। ଇମିଟେସନ, ଡୁ ନଟ୍ ଇମିଟେଟ୍ ୟୁ ସ୍ପିରିଚୁଆଲ୍ ମାଷ୍ଟର। ଗୁରୁଦେବ ଏମିତି ଚାଲନ୍ତି, ଏମିତି ବଙ୍କା ବଙ୍କା ଚାଲନ୍ତି, ସେମିତି ହେଇପାରିବନି। କଣ କଣ ସମୟ ଆପଣ ତାଙ୍କୁ ଅନୁସରଣ କରିବେ, ସେ ଯାହା ଯାହା କରନ୍ତି ଭକ୍ତି ଜୀବନରେ ସେଗୁଡ଼ାକ ସବୁ ଆପଣ ନିର୍ବାହ କରିବେ। ଅନୁକରଣ ନୁହେଁ ଅନୁସରଣ। ଆଧ୍ୟାତ୍ମିକ ଗୁରୁଙ୍କ ଉପଦେଶକୁ ଅତ୍ୟନ୍ତ ସମ୍ମାନ ସହ ପାଳନ କରିବା ଉଚିତ, ୱିଥ୍ ଅଟମୋଷ୍ଟ ରେସ୍ପେକ୍ଟ ଆଣ୍ଡ ରିଭରେନ୍ସ। ଗୁରୁଦେବଙ୍କ ଦ୍ୱାରା ଦଣ୍ଡିତ ହେଲେ ମଧ୍ୟ ତାକୁ ଅନ୍ୟଥା ଭାବିବା ଉଚିତ ନୁହେଁ। ଗୁରୁଜୀ ବାବୁ ଗୋଟେ ସ୍ଲାପିଂ କଲେ, ଆପଣ ଗୋଟେ ସ୍ଲାପିଂ କରିବେ ଗୁରୁଦେବଙ୍କୁ? ଆରେ ଗୁରୁଦେବ ଭଗବାନ କୃଷ୍ଣ ପୁତନାକୁ ମାରିଲେ, ଆରେ ପୁତନାକୁ ମାରିଲେ ମାନେ କଣ, ପୁତନାକୁ ମାରିଲେ ମାନେ ପୁତନାକୁ କୃପା କଲେ, କେବଳ ଗୋଟିଏ ଭାବରେ, କାରଣ ପୁତନା ମା ରୂପରେ ଭଗବାନଙ୍କୁ ସ୍ତନ୍ୟପାନ କରିବାକୁ ଯାଇଥିଲା। ସେହି ଜ୍ଞାନରେ ଭଗବାନ ତାକୁ ଦେଖନ୍ତୁ କେତେ କୃପା କରିଦେଲେ, ଯଶୋଦା ମାଙ୍କୁ ଯୋଉଠି ନେଲେ ସେଠି ନେଲେ, କମ୍ବା ଦୟାଲୁ ଶରଣଂ ବ୍ରଜାନ, ତେଣୁ କୃଷ୍ଣଙ୍କ ଠାରୁ ଅଧିକ ଦୟାଳୁ କିଏ ହେଇପାରେ, ମୁଁ ଶରଣାପନ୍ନ ହେଲି। ସେଭଳି ଗୁରୁ ମହାରାଜ ଅତ୍ୟନ୍ତ ଦୟାଳୁ ମତେ ଉଦ୍ଧାର କଲେ, ମତେ ଭୌତିକ ଜଗତରୁ ଉଦ୍ଧାର କଲେ। ମୁଁ ତ ମୋର ପିତାମାତାଙ୍କ ପାଖରେ ଜନ୍ମ ହେଇଥିଲି, ସେମାନେ ଭୌତିକ ଜଗତରୁ ମତେ ଉଦ୍ଧାର କରିବା ପାଇଁ ସମର୍ଥ ନୁହନ୍ତି। ନ ସ ପିତା ନ ଜନନୀ ନ ସଚ୍ଚାତ୍, ଯିଏ ପିତା ଉଦ୍ଧାର କରିପାରିବେନି ଜଗତରୁ,
ଏ ଦାମାନଳରୁ ଯୋଉ ମାତା ପାରିବେନି, ଯୋଉ ସଖା ପାରିବେନି, ଯୋଉ ଗୁରୁ ପାରିବେନି, ସେମାନେ ସେମାନେ ସେ ପଦବାଚ୍ୟ ନୁହନ୍ତି। ମୋ ଗୁରୁ ମହାରାଜ ମତେ ଏ ଅଜ୍ଞାନ ରୂପ ଅନ୍ଧକାରରୁ ମତେ ଉଦ୍ଧାର କଲେ, ସେଥିପାଇଁ ଦଣ୍ଡ ମାରିଲେ ବି ତା ଉପରେ କୃପା। ଗୁରୁଦେବଙ୍କ ନିନ୍ଦା ଶ୍ରୁତି ଶାସ୍ତ୍ର ବା ଭଗବାନଙ୍କ ନିନ୍ଦା ଶ୍ରବଣ ନ କରି ସେ ସ୍ଥାନ ପରିତ୍ୟାଗ କରିବା ଉଚିତ। ଆପଣଙ୍କର ଗୁରୁ ମହାରାଜଙ୍କ ନାଁରେ ଯୋଉଦିନ ଆପଣ ନିନ୍ଦା ଶ୍ରବଣ କଲେ ତାହା ଆପଣଙ୍କ ଜୀବନର ସବୁଠାରୁ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥା, ମାନେ ଆପଣଙ୍କ ଜୀବନ ବିପର୍ଯ୍ୟୟ ହେଇଗଲା, କେବେ ଯଦି ଆପଣ ନିରବ ରହିପାରିବେନି। ଗୁରୁ ମହାରାଜଙ୍କୁ ଗୋଟେ ବ୍ଲାସ୍ମେ କରୁଛନ୍ତି ଆପଣଙ୍କର ଉପସ୍ଥିତିରେ, ବାପରେ ବାପରେଟ କଣ କରିବେ, ତା ପ୍ରଣାଳୀ ଅଛି କଣ କେମିତି କରିବା ଦରକାର। ଆଉ କ୍ଷତ୍ର ହେଇଥିଲେ, ବ୍ରାହ୍ମଣ ହେଇଥିଲେ, ବୈଶ୍ୟ ହେଇଥିଲେ, ଶୂଦ୍ର ହେଇଥିଲେ, କୋଉ କୋଉ ପ୍ରକାର ଭାବରେ ସେ ଅପରାଧକୁ ଆପଣ ଖଣ୍ଡନ କରିବେ, ବିଶେଷ ଭାବରେ ସେ ସ୍ଥାନ ଇମିଡିଏଟଲି ଛାଡି ସ୍ଥାନ ପରିତ୍ୟାଗ କରିବେ, ସ୍ଥାନ ଇମିଡିଏଟଲି ପରିତ୍ୟାଗ କରିବେ। ଯଦି ଶ୍ରବଣ କଲେ ଆପଣଙ୍କ ଗୁରୁ ମହାରାଜଙ୍କର ବିଷୟରେ ଜଣେ କି ବିରୋଧାତ୍ମକ ଭାଷ୍ୟ କହୁଛନ୍ତି, ଆପଣ ଶ୍ରବଣ କଲା ମାନେ ବୈଷ୍ଣବ ଅପରାଧ ହେଲା, କେବେ ସମ୍ଭବ ନୁହେଁ। ଗୁରୁଦେବଙ୍କର ଫୁଲମାଳା, ବିଞ୍ଛଣା, ଜୋତା, ଆସନ, ଛାଇ କିମ୍ବା ଟେବୁଲକୁ ମାଡିବା ଭଲ ନୁହେଁ, ଦୂରେଇକି ରହିବେ। ଭଗବାନଙ୍କର ଅବତାର ଗୁରୁଦେବଙ୍କର ସମ୍ମୁଖରେ ଶିଷ୍ୟ ଗୋଡ ଲମ୍ବାଇ ବସିବା ଉଚିତ ନୁହେଁ, କିମ୍ବା ତାଙ୍କ ସମ୍ମୁଖରେ ହାଇ ମାରିବା, ହସିବା କିମ୍ବା କୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ଶିଷ୍ୟ ଗୁରୁଙ୍କର ସମ୍ମୁଖରେ ଆସନରେ ବସିବା କିମ୍ବା ବିଛଣାରେ ବସିବା ଉଚିତ ନୁହେଁ। ଆଦିତ୍ୟ ଗୁରୁଙ୍କ ସମ୍ମୁଖରେ ମଧ୍ୟ କାହାରି ପୂଜା କରିବା ଉଚିତ ନୁହେଁ। କିନ୍ତୁ ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜ ଆତ୍ମନିବେଦନ ସ୍ୱାମୀ ମହାରାଜଙ୍କୁ ଚେୟାରରେ ବସିଥିଲେ ନିଜ ପାଖରେ, ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ସେଇ ଆସନ, ତପନ ମିଶ୍ରଙ୍କର ଘରେ, ମିଶ୍ରଙ୍କର ଘରେ ଯେତେବେଳେ ଅବସ୍ଥାନ କରୁଥିଲେ ମହାପ୍ରଭୁ, ସେତେବେଳେ ସନାତନ ଗୋସ୍ୱାମୀ ଦର୍ଶନ ପାଇଁ ଆସିଲେ। ଆସନ ପ୍ରସ୍ତୁତ କର ସନାତନ ଗୋସ୍ୱାମୀଙ୍କୁ ତାଙ୍କରି ଭଳି ଆସନରେ ସନାତନ ଗୋସ୍ୱାମୀଙ୍କୁ ବସିବା ପାଇଁ କହିଲେ। ସେଥିରେ ସନାତନ ଗୋସ୍ୱାମୀ କ୍ଷମା ପ୍ରାର୍ଥନା କଲେ, ହେ ଭଗବାନ ମୁଁ ଅସ୍ପୃଶ୍ୟ, ମୁଁ ସେଠି ବସିବି ଆପଣଙ୍କର ଆସନର ସମ୍ମୁଖରେ। ଦେଖ ଭକ୍ତର ଭାବନା, ଚୈତନ୍ୟ ମହାପ୍ରଭୁ କହିଲେ ସନାତନ ତୁମେ ଅସ୍ପୃଶ୍ୟ, ତୁମଠାରୁ ବୋଧେ ଅଧିକ ପବିତ୍ର କି ନାହିଁ, ତୁମେ ସମସ୍ତ ବିଷକୁ ପବିତ୍ରତମ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ। ଭଗବାନ କେମିତି ଭକ୍ତକୁ ଗ୍ଲୋରିଫାଏ କରୁଛନ୍ତି, ଭଗବାନ କେମିତି ଭକ୍ତକୁ ଗ୍ଲୋରିଫାଏ କରନ୍ତି, ଭଗବାନ ଭକ୍ତକୁ କେତେ ଭଲ ପାଆନ୍ତି। ତେଣୁ ଭକ୍ତ ଯେମିତି ଭଗବାନ, ଯେମିତି ଭକ୍ତର ଯେମିତି ଭଗବାନ ଜୀବନ, ସେମିତି ଭଗବାନଙ୍କର ଭକ୍ତ ଜୀବନ। ଶିଷ୍ୟ ଗୁରୁଙ୍କର ସମ୍ମୁଖରେ ଆସନରେ ବସିବା ବିଞ୍ଛଣାରେ ଉଚିତ ନୁହେଁ, ଆଧ୍ୟାତ୍ମିକ ଗୁରୁଦେବଙ୍କ ସମ୍ମୁଖରେ ଅନ୍ୟ କାହାରି ପୂଜା କରିବା ଉଚିତ ନୁହେଁ। କିନ୍ତୁ ଏସବୁକୁ କିଛି କିଛି ମାତ୍ରାରେ ପ୍ରଭୁପାଦ ମହାରାଜ ସ୍ଥାନ କାଳ ପାତ୍ର ଅନୁସାରେ କିଛି କିଛି ଭିନ୍ନ ପ୍ରୟୋଗ କରିଛନ୍ତି। ଏସବୁକୁ ଆମେ ପାଳନ କଲେ ସକ୍ସେସଫୁଲ ଡିଭୋଟି ବା ସଫଳ ଭକ୍ତ ହେଇପାରିବା, ବା ସୁଷ୍ଟ୍ରିକ୍ଟଲି କୁହାଯାଇଛି ଏ ପ୍ରକାର ବ୍ୟବହାର ଗୁରୁ ମହାରାଜଙ୍କ ସହିତ କରାଯିବା ଦରକାର। ତେଣୁ ପ୍ରଭୁଜୀ ହରେ କୃଷ୍ଣ, ଗୋଟେ ପ୍ରଶ୍ନ, ଯେମିତି ଲାଷ୍ଟ ପଏଣ୍ଟ ଥିଲେ କି ଗୁରୁଙ୍କ ସାମ୍ନାରେ ଅନ୍ୟ କାହାକୁ ପୂଜା କରିବା କଥା ନୁହଁ, ଯେମିତି ଗୁରୁଙ୍କ ସାମ୍ନାରେ ଅନ୍ୟ କାହାକୁ ପ୍ରଶଂସା କରାଯାଇପାରିବ କି ଅନ୍ୟ କୌଣସି ଭକ୍ତଙ୍କୁ? ଭକ୍ତ ସମସ୍ତେ ଭଗବାନଙ୍କର ଭକ୍ତ କରୁଛନ୍ତି, ଗୁରୁ ମହାରାଜ ଜଣେ ଭକ୍ତକୁ ହିଁ ପ୍ରଶଂସା କରନ୍ତି, ଯୋଉ ପରମ୍ପରାର ବା ଯୋଉ ଡିସିପ୍ଲିନ୍ ରୁହନ୍ତି। ମାନେ ପରମ୍ପରା ମାନେ ଆମର ଯେମିତି ସବୁ ଗୁରୁ, ଗୁରୁଙ୍କର ସବୁ ଯେମିତି ବିଭାଜନ ଅଛି, ମୁଁ କୋଉ ଗୁରୁଙ୍କର ଭକ୍ତ, ମୋ ଗୁରୁ ପ୍ରେଜେନ୍ସରେ ଆଉ ଜଣେ ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜଙ୍କ ଜଣେ ଶିଷ୍ୟଙ୍କୁ ପ୍ରଶଂସା କରାଯିବ, ସେ ଖୁସି ହେବେ। ସମସ୍ତ ପ୍ରଭୁପାଦଙ୍କ ଶିଷ୍ୟ, ସମସ୍ତେ କୃଷ୍ଣଙ୍କର ଭକ୍ତ,
ଭକ୍ତକୁ ସବୁବେଳେ ମିଳିପାରିବା ଯେ ଭକ୍ତ ପାଇଁ କିଛି ଡିସ୍କ୍ରିମିନେସନ ନାହିଁ, ଏଠି ଅନ୍ୟ କିଛି ପୂଜା କରାଯାଇପାରିବନି ତାଙ୍କ ସମ୍ମୁଖରେ। हरे कृष्ण प्रभु, प्रणाम प्रभु। प्रभु किसी लोक कहते पिता माता भी गुरु हमारे पिता माता को भक्ति कले पूजा कले आम कि भगवान भगवान कि दरकार नहीं किसी लोक कहते विषय कह प्रभु पिता माता आप आध्यात्मिक गुरु नुहति पिता माता भौतिक जगत गुरु हिसाब से ग्रहण कर सम्मान दौरान सम्मान कले पिता माता आप कृपा कले भी गोटे पुत्र पुत्री मंगल हुए कारण से वयोज्येष्ठ से मेरे पाखे जो कृपा सीना थी से कृपा देवे ठीक अच्छे पिता माता को सम्मान दे जन भौतिक जगत रे उन्नति मंगल आध्यात्मिक जगत कौन उन्नति हम मो पिता भगवान पाखे पहुंचा तो से योग्य ना भौतिकता बाद बुझी पारौतिकता बाद परेषण आध्यात्मिक ज्ञान मत प्रदान कर गुरुदेव ज्ञान तिमिरांद ज्ञान जन सलाह कया मृत्यु मुखर उदार कर मृत्यु मुखर उदार कर तो बारंबार मोर जन्म मृत्यु हो तो बारंबार जन्म मृत्यु चक्र रु मत उधार करें मोर माता नुहति से मोर पिता नुहति आध्यात्मिक भाषा कहला आध्यात्मिक सैन्स स्पिरिचुअल सैन्स मेटाल सैन्स कौन कहला पिता माता सेवा कले तो भौतिक सफलता पाई आध्यात्मिक सफलता जदि पिता माता वैष्णव नुहति किसी कंट्रीब्यूशन का रोल ही ना हरे कृष्ण प्रभु जिज्ञासा प्रभु प्रभु ये जो 32 नंबर रे 32 संख्या रे आमर प्रभुपाद अच्छा गुरु तो तागुरु आउ भी बहुत गुरु माने अच्छा बहुत पुराणा गुरु एवं सरस्वती महाराज से भी भगवान आमर जगत गुरु श्रील प्रभुपाद गुरु एमती गुरु अच्छा बहुत किंतु एते प्राधान्य दिया जाइछि जो आमर प्रभुपाद को तागुरु जो गुरु माने अच्छा से कहीं प्राधान्य दि जाए ना फटो तो एमती रखा जा मंदिर मानक गुरु माना जाउची किंतु प्रभुपाद को जिमती जे भलिया रखा जाइछे से भलिया गुरु को काही के रखा जाय नाही जा प्रभु सुनतो प्रभुपाद भगवान सस गुरु प्रभुपाद भक्त सिद्धांत सरस्वती प्रभुपाद प्रभुपाद से पर्यंत परंपरा लंबी के आसला से वर्तमान हमर ग्राम परम गुरु सिस्टम नाही ऋतिक सिस्टम नाही पडत ऋतिक थ्योरी हम नाही गुरु परम गुरु पूरा लंबी बर्तमान प्रभुपाद परंपरा सीमित अच्छे परंपरा आंपरा पुणे विस्तार हम जुग में प्रभुपाद जन गुरु जी आसबे सीतापुर शिक्षा गुरु रे भाव परंपरा जो अमरे जो पर्यटन बर्धित हम से पर्यत य भगवत विज्ञान रणी संप्रसारित हो गुरु पाखे र ଆମେ ଏଇ ପାଠ୍ୟକ୍ରମକୁ ଏଇ ସ୍ଥାନରେ ବିଶ୍ରାମ ଦେବା ପୂର୍ବରୁ ମୋର ସମସ୍ତଙ୍କ ପାଇଁ ପ୍ରଶ୍ନ ରହିବ।
ଆମର ଗ୍ରୁପ ଆକ୍ଟିଭିଟି ଗ୍ରୁପ ଏକ୍ସରସାଇଜ ଆମେ ଦୀକ୍ଷା ଗ୍ରହଣ ପାଇଁ ସମସ୍ତେ ଯୋଜନା କରୁଛନ୍ତି। ଦୀକ୍ଷା ଗ୍ରହଣ ପରେ ଆପଣଙ୍କର ଇସ୍କନର ସେବା ଆଉ ଆପଣଙ୍କର ଗୁରୁଙ୍କର ସେବା କିଭଳି ଭାବରେ କରିପାରିବେ, ଇସ୍କନର ସେବା ଗୁରୁଙ୍କର ସେବା ସହିତ ଯଦି କିଛି ଆପଣଙ୍କର ଚ୍ୟାଲେଞ୍ଜେସ୍ ଆସିଲା ବା କିଛି ଡିଫିକଲ୍ଟିଜ୍ ହେଲା, ତାକୁ କିଭଳି ଭାବରେ ଆପଣ ସମ୍ମୁଖୀନ କରିପାରିବେ, ଦୁଇଟି ପ୍ରଶ୍ନ ଆଉ ଥରେ କହିଦଉଛି। ଦୀକ୍ଷା ଗ୍ରହଣ ପରେ ମୋର ଗୁରୁଙ୍କର ସେବା ଏବଂ ଇସ୍କନର ସେବା ସମନ୍ୱୟରେ ମୁଁ ପରିଚାଳନା କରିବି। ଏ ଦୁଇ ସମନ୍ୱୟତା ଭିତରେ ଯଦି କିଛି ବ୍ୟତିକ୍ରମତା ସୃଷ୍ଟି ହୁଏ, ତାକୁ ମୁଁ କେମିତି ସମାଧାନ କରିବି ଭକ୍ତି ଜୀବନରେ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ। ଭଲେଣ୍ଟିୟରଲି ଯେଉଁମାନେ ଉତ୍ତର ଦେବେ ସେମାନେ ପ୍ଲିଜ୍ ରେଜ୍ ଦେୟାର ହ୍ୟାଣ୍ଡସ। ଗୋଲ୍ଡଗ୍ରାଣ୍ଡ ମାତାଜୀ କୁହନ୍ତୁ। ପ୍ରଭୁଜୀ, ଶିକ୍ଷା ଗୁରୁ ଆମକୁ ଯାହା ବି ଇନଷ୍ଟ୍ରକ୍ସନ ଦେବେ, ଯେଉଁ ସେବା ଆମକୁ ଦେବେ କରିବା ପାଇଁ, ତାଙ୍କ କଥା ମାନିକି ଆମେ ଇସ୍କନ ମନ୍ଦିରରେ ସେଇ ସେବା ହିଁ କରିବୁ। ଆଉ ଆଧ୍ୟାତ୍ମିକ ଶିକ୍ଷା ଗୁରୁ ଯୋଉ ଇନଷ୍ଟ୍ରକ୍ସନ ଦେବେ ସେଟା ବି ମାନିକି ଆମେ ସେବା ହିଁ କରିବୁ। ଆଉ ଜୀବନରେ ଯଦି କିଛି ଅସୁବିଧା ଆସିଲା, ତାହେଲେ ଆମେ ଶିକ୍ଷା ଗୁରୁ କିମ୍ବା ଦୀକ୍ଷା ଗୁରୁଙ୍କ ପରାମର୍ଶ ଅନୁସାରେ ସେଇ ପ୍ରତିବନ୍ଧକୁ ଏଡେଇ ପାରିବୁ। ଆଉ ଦୀକ୍ଷା ଗୁରୁ ଜୀବନରେ ପଥ ପ୍ରଦର୍ଶକ ତାଙ୍କୁ ଅନୁସରଣ କରିକି ଆମେ ଭକ୍ତି ଜୀବନ ଯାପନ କରିବୁ। ଧନ୍ୟବାଦ। ଆପଣ ବର୍ତ୍ତମାନ ହ୍ୟାଣ୍ଡକୁ ଲୋର କରନ୍ତୁ, ଲୋକ କରିଦିଅନ୍ତୁ, ସରିଲା ମାନେ ବନ୍ଦ କରିଦିଅନ୍ତୁ। କରିପାରିବା ତାପରେ ଆମେ ତାଙ୍କୁ ଏମିତି ଏମିତି ହଉଛନ୍ତି କହିପାରିବା, ଯଦି ଆମେ ଦୀକ୍ଷିତ ଅଛନ୍ତି, ଦୀକ୍ଷିତ ଥିଲେ ଯଦି ଆମକୁ ଇସ୍କନରେ ମାନେ ଏ ସେବା ଦେଇଛନ୍ତି ଆଉ ଆମ ଗୁରୁ ଆମକୁ ଅନ୍ୟକୁ ସେବା କହିବା କହିଛନ୍ତି, ତ ଫାର୍ଷ୍ଟ ଯଦି ଆମ ଗୁରୁ ଯଦି ବର୍ତ୍ତମାନ ଧରାପୃଷ୍ଠ ଯଦି ଅଛନ୍ତି, ତାହେଲେ ଆମେ ଡାଇରେକ୍ଟ ଆମ ଗୁରୁକୁ ଆପ୍ରୋଚ୍ କରିକି ଆଇବା କି ପ୍ରଭୁ ଗୁରୁଜୀ ମତଲବ ଏ ସେବାଟା ଆମେ କୋଉଟା ପ୍ରାୟୋରିଟି ଦେବା କଥା, ତ ଗୁରୁମାନେ ତା ଅନୁସାରେ ତାଙ୍କେ ଡିସିଜନ୍ କହିବେ କି ତମେ ଏଇଟା କରନ୍ତୁ, ଏ ସେବାଟା ପଛ କଲେ ବି ଚଳିବ। ଯଦି ଗୁରୁ ଯଦି ଅପ୍ରକଟ ହେଇଯାଇଛନ୍ତି, ତ ସେ କେସରେ ପ୍ରଭୁ ଆମେ ଆମ ଶିକ୍ଷା ଗୁରୁଙ୍କ ସହିତ କନସଲ୍ଟ କରିପାରିବା କି ଆମ ଶିକ୍ଷା ଗୁରୁ କିମ୍ବା ଆମକୁ ଯୋଉ ଗୁରୁଙ୍କ ଗୁରୁ ଭାଇ ତାଙ୍କ ସହିତ କାହା ସହିତ କନସଲ୍ଟ କରିକି ଆମେ ତାଙ୍କର ପରାମର୍ଶ ନେଇପାରିବା ପ୍ରଭୁ ଯଦି ଏମାନେ ଆମକୁ କୋଉ ସେବା ଏବେ କଲେ ବେଟର ରହିବ। ଠିକ ଅଛି, ଧନ୍ୟବାଦ, ସୁନ୍ଦର ଅନୁଭବ। ଆପଣ ହ୍ୟାଣ୍ଡ ଲୋଡ଼ କରିଦିଅନ୍ତୁ। ଯଥାଯୁକ୍ତ ମହାନ୍ତି ପ୍ରଭୁ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ, ମୁଁ ଯଦି ମାନେ ଦୀକ୍ଷା ହେଇଯାଇଛି ଗୁରୁଙ୍କଠୁ କିଛି ଇନଷ୍ଟ୍ରକ୍ସନ ମିଳିଛି, ନିହାତି ଭାବରେ ଗୁରୁ ମୋର ଗୁଣ ଜାଣିପାରିକି ଯୋଉଟା ମୋ ପାଇଁ ବେଷ୍ଟ ହବ ଆଉ ଯୋଉଥିରେ ମୁଁ ଏକ୍ସେଲ କରିପାରିବି ସେଇଟା ହିଁ ମତେ ଦେଇଥିବେ କରିବା ପାଇଁ, ତ ମୁଁ ତାକୁ ହିଁ କ୍ୟାରି ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସର୍କମଷ୍ଟାନ୍ସ ସେଇ ମୋମେଣ୍ଟରେ ଠିକ ନାହିଁ, ତାହେଲେ ମୁଁ ୱେଟ୍ କରିବି ଆଉ ସେ ପିରିୟଡ୍ରେ ନିଜକୁ ରାଦର ପ୍ରିପେୟାର କରିବି କି କେମିତି ମୁଁ ସେଇ ଜିନିଷଟାକୁ କ୍ୟାରି ଆଉଟ୍ କରିବି ଫ୍ୟୁଚର, ଯେମିତିକି ପ୍ରଭୁପାଦ ତାଙ୍କ ଜୀବନରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଥିଲା, ହି ୱାଜ୍ ମେଣ୍ଟାଲି ପ୍ରିପେୟାରିଂ ହିମସେଲ୍ଫ, ଆଉ ତାପରେ 70 ବର୍ଷ ପରେ ହି କ୍ୟାରିଡ୍ ଆଉଟ୍ ହିଜ୍ ଗୁରୁଜ୍ ଇନଷ୍ଟ୍ରକ୍ସନ। ଆଉ ଯେତେବେଳେ ଆଉ ମୁଁ ଚେଷ୍ଟା କରିବି କି ସେଇଟାକୁ ମୁଁ କେମିତି ଭଲ ଭାବରେ କରିପାରିବି, କାହିଁକି ସେଇଟାକୁ ଯେତେବେଳେ ମୁଁ କ୍ୟାରି ଆଉଟ୍ କରିବି ଅଲ୍ଟିମେଟଲି ମୁଁ ମିଶନ ପାଇଁ ବି ଭଲ କରିପାରିବି, ଯୋଉଟା ଆପଣ ଲାଷ୍ଟ କ୍ଲାସ୍ରେ ବି କହିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଯଦି ଟେମ୍ପଲରେ ଗୋଟେ ପର୍ଟିକୁଲାର ରିକ୍ୱାୟାରମେଣ୍ଟ ଅଛି, ତାହେଲେ ସେଇ କେସ୍ରେ ମୁଁ ଗୁରୁଙ୍କ ସାଙ୍ଗେ କନସଲ୍ଟ କରିବି, ନିଡ୍ ଅଫ୍ ଅର୍ଜେନ୍ସି ହିସାବରେ ମୁଁ ସେଇ ସର୍ଭିସ୍କୁ ଆଡପ୍ଟ କରିବି, ଆଉ ସେଇ ଇନଷ୍ଟ୍ରକ୍ସନ୍ କଲେ ରାଦର ମିଶନ ବେଶୀ ଭଲ ଆଗକୁ ବଢ଼ିପାରିବ, ଆଣ୍ଡ ଯୋଉ ଜାଗାରେ ମୁଁ ଅଛି ସେଇ ଜାଗାରେ ମିଶନ ବେଶୀ ସ୍ପ୍ରେଡ୍ ଆଉଟ୍ କରିପାରିବ। ତ
ମୁଁ ସେଇ ସବୁ ମାନେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଆଉ ଯୋଉଟା ମୋ ପାଇଁ ବେଷ୍ଟ ହବ, ଯୋଉଟା ଗୁରୁ କହୁଛନ୍ତି ସେ ତାକୁ ନେଇକି ମୁଁ ମିଶନର ବେଷ୍ଟ ପାଇଁ ଆଗକୁ ବଢିବି ବୋଲି ଭାବୁଛି। ठीक है धन्यवाद। किंतु एक समस्या आसपे आपन को किसी मैनेजर्स टेम्पल कहते जो मैंने कन्स्ट्रक्शन कर मंदिर बर्तमान क्रोस दरकार आपंट कलेक्शन कर दिखाई गोटे प्रायोरीटी सर्विस नाउ इन द टेम्पल इन द एक्जिस्टिंग सिचुएशन बिकज कन्स्ट्रक्शन अफ द टेम्पल इज गोइंग ऑन एंड मेनी आर कलेक्टिंग फंड्स एंड दे आर अकॉर्डिंगली कंट्रीब्यूटिंग टू द टेम्पल एंड द मैनेजर्स दे आर इनसिस्टिंग यू टू कलेक्ट फंड्स आपको स्पिरिचुअल मास्टर ଆପଣଙ୍କୁ ସେସବୁ ବିଷୟରେ କେବେ ବି କହିନାହାନ୍ତି, ଏବେ ଡିସ୍କସନ୍ ହେଇନି। ହାଉ କ୍ୟାନ୍ ୟୁ ମ୍ୟାନେଜ୍ ସେଇ ସିଚୁଏସନ୍ରେ? ମୁଁ ପ୍ରଥମ ତ ଚେଷ୍ଟା କରିବି ଗୁରୁଙ୍କୁ ଫିଜିକାଲି ଯାଇକି ଭେଟ କରିବି ଆଉ ତାଙ୍କଠୁ କନ୍ସଲ୍ଟ କରିବି ଏ ବିଷୟରେ କି ଟେମ୍ପଲରେ ଏଇଟା ଅର୍ଜେନ୍ସିରେ ରିକ୍ୱାର୍ଡ ଅଛି। ଯଦି ତାଙ୍କୁ ଲାଗିବ କି ମୁଁ ଏଇ ସର୍ଭିସ୍ ପାଇଁ ଏବଲ୍, ତାହେଲେ ମୁଁ ତାହେଲେ ସେ ଯଦି ମୋତେ ଏଲାଉ କରିବେ ତାହେଲେ ମୁଁ ସେ ସେବାଟା କ୍ୟାରି ଆଉଟ୍ କରିବି। ଓକେ ଠିକ୍ ଅଛି ପ୍ରଭୁ, ଧନ୍ୟବାଦ। ହଁ अमित साहब लो अमित साहब प्रभु हरे कृष्ण प्रभु कृष्ण प्रभु जदि मु दिखित अछि आउ एंति किछि जदि क्रिटिकल सिचुएशन आसुछि प्रभु जोडा मंदिर पई आउ हमर माने मंदिर पे कि इस्कॉन पे जो जो इस्कॉन रे मो जोड़ी थी जोड़ा जा पाए नो जो नीड थी वो जोड़ा दरकार थी वो तो वो मो मत लागो जी कि मो जो दी गुरु संग रे जो दी मोरो संपर्क ए नो पार थी वो जो दी ए पार तो भल कोता जो ए नो पार लगी मो मंदिर पे जोड़ा नीड थी वो मो आगो सेना को आगो फॉलो करी ये बड़ा मोरो मत लगे। ठीक अच्छी धन्यवाद। ଠିକ ଅଛି ଧନ୍ୟବାଦ। ସମସ୍ତଙ୍କର ଉପସ୍ଥାପନା ସୁନ୍ଦର ଥିଲା ଅନୁଷ୍ଠାନ ପ୍ରଭୁପାଦଙ୍କର। ପ୍ରଥମେ ଆମେ ସ୍କିଟ୍ ପ୍ଲେରେ ବି ତାକୁ ପ୍ରମାଣ କରିଛନ୍ତି, କିନ୍ତୁ ବେଳେବେଳେ ଗୁରୁଦେବ ଆପଣଙ୍କୁ ସେଇ ମନ୍ଦିରରେ ଆପଣଙ୍କର ସ୍ପିରିଚୁଆଲ ନରାସମେଣ୍ଟ ପାଇଁ ସେଠି ଆପଣଙ୍କୁ ଗୁରୁ ମହାରାଜ ସେବାରେ ନିୟୋଜିତ କରିଛନ୍ତି। ଗୁରୁ ମହାରାଜଙ୍କର କୃତିତ୍ୱ ମୋ ଶିଷ୍ୟ ଭକ୍ତି ଜୀବନରେ ଅଗ୍ରଗତି କରୁ। ଯୋଉ ମନ୍ଦିରରେ ସେବା କରୁଛନ୍ତି ସେ ମନ୍ଦିରରେ ବି କିଛି ଗୋଟେ ସାମୂହିକ ଆବଶ୍ୟକତା ଥାଏ, ତେଣୁ ଆପଣଙ୍କୁ ସେ ସେବାରେ ବିନିଯୋଗ କରିବା ସହିତ ଯଦି ଗୁରୁ ମହାରାଜଙ୍କର ଆପଣଙ୍କର ଅଗ୍ରଗତି ପାଇଁ ଯାହା ଯାହା ଯୋଜନା ଥାଏ କିଛି ଯଦି ବ୍ୟତିକ୍ରମତା ହୁଏ, ଗୁରୁ ମହାରାଜ ସେଠି ମନ୍ଦିରକୁ ଆସନ୍ତି, ସିଚୁଏସନ୍କୁ ଦେଖନ୍ତି, ତାପରେ ବି ସେ ନିଷ୍ପତ୍ତି ନେଇପାରିବେ। ତେଣୁ ସ୍ପିରିଚୁଆଲ ମାଷ୍ଟରଙ୍କ ରେସ୍ପନ୍ସିବିଲିଟି ଛାତ୍ରର କିଭଳି ଆଧ୍ୟାତ୍ମିକ ଅଗ୍ରଗତି ହୋଇପାରିବ, ଯଦି ସେ ମନ୍ଦିରରେ ସେ ପ୍ରକାର ସେବା ପ୍ରତିକୂଳ ହଉଛି ତାଙ୍କର ଭକ୍ତି ଜୀବନର ଅଗ୍ରଗତି ପାଇଁ, ଅନେକ ସବୁ ସେବା ଅଛି, କନଷ୍ଟ୍ରକ୍ସନ୍ ପାଇଁ ବିଗ୍ରହ ସେବା, ଭାଗବତମ କ୍ଲାସେସ୍ ନାହିଁ, ପ୍ରିଚିଂ ନାହିଁ, ତେଣୁ ଗୁରୁ ମହାରାଜ ସେଥିପାଇଁ ନିଷ୍ପତ୍ତି ନେଇ ଛାତ୍ର ପାଇଁ ଇନଷ୍ଟ୍ରକ୍ସନ୍ ବି ପ୍ରଦାନ କରିପାରନ୍ତି। ପ୍ରଭୁପାଦଙ୍କର ଇନଷ୍ଟିଟ୍ୟୁସନ୍, ଗୁରୁ ବି ସେମିତି ନିରବରେ ବସିବେନି, ଯେ ତାଙ୍କର ଛାତ୍ରର ଭକ୍ତି ଯାଜନରେ କିଛି ବ୍ୟତିକ୍ରମତା ସୃଷ୍ଟି ହେଲା, ତେଣୁ ସିଏ ବି ଜଣେ ବଳିଷ୍ଠ ଏବଂ ଜଣେ ଅତ୍ୟନ୍ତ ଉତ୍ତମ ଅଧିକାରୀ ଗୁରୁ, ତେଣୁ ସିଏ ବି ତାକୁ ନିଶ୍ଚିତ ଭାବରେ ଦେଖିବେ। ତା ସହିତ ଛାତ୍ର ବିଚାର କରିବେ ଯଦି ତାର ଶିବାଗୁଡ଼ିକ ଅନୁକୂଳ ଅଛି, ଠିକ୍ ଅଛି, ନଚେତ ଗୁରୁ ମହାରାଜ ସାଙ୍ଗେ ଯୋଗାଯୋଗ କରିବ, ଯଦି ଆପଣ କହିଲେ ଭକ୍ତି ଜୀବନରେ ବି ଅଗ୍ରଗତି କରିବାର ଅଛି। ମୋର ମନେକର ଭାଗବତ ପଢିବା ପାଇଁ ବହୁତ ଶ୍ରଦ୍ଧା, ମୁଁ ସେଭଳି ସୁଯୋଗ ପ୍ରାପ୍ତ ହେଇପାରୁନି ଏ ମନ୍ଦିରରେ, ତେଣୁ ସେଥିପାଇଁ ଭାଗବତ ପଢିବା ପାଇଁ ମୋତେ ଗୋଟେ ଅନୁକୂଳ ପରିବେଶକୁ ମୁଁ ନିଶ୍ଚୟ ଆସ୍ପାୟାର କରିବି, ଗୁରୁ ମହାରାଜଙ୍କୁ ଜଣେଇବି, ସେଥିପାଇଁ ସେ ଆକର୍ଡିଙ୍ଗ ମୋତେ ଇନଷ୍ଟ୍ରକ୍ସନ୍ ପ୍ରଦାନ କରିପାରିବେ।
ପରିଷଦ ଭୋଜନ ଅନୁଷ୍ଠାନ ତାକୁ ଆମେ ଆଖିରେ ରଖି ଆମର ସେବାଗୁଡ଼ାକ ସେମାନେ ସମନ୍ୱୟ ଭାବରେ କରିପାରିବା। ଗୁରୁ ମହାରାଜଙ୍କର ମିଶନକୁ ଫୁଲଫିଲ୍ କରିବି, ପ୍ରଭୁପାଦଙ୍କର ମିଶନ ବି ଗୁରୁ ମହାରାଜଙ୍କର ମିଶନ, ଗୁରୁ ମହାରାଜ ପ୍ରଭୁପାଦଙ୍କ ମିଶନ ଫୁଲଫିଲ୍ କରିବା ପାଇଁ ମୋତେ ବି ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି। ଗୁରୁ ମହାରାଜଙ୍କର କିଛି କିଛି ସ୍ପେସିଫିକ୍ ଇନ୍ଷ୍ଟ୍ରକ୍ସନ୍ ବି ଅଛି, ସବୁକୁ ସମନ୍ୱୟତା ରକ୍ଷା କରି କରିବି। ଯେତେବେଳେ ଦେଖିବି ମୋର ସ୍ପିରିଚୁଆଲ ଅଗ୍ରଗତିର ଅସୁବିଧା ହେଉଛି, ତେଣୁ ଗୁରୁ ମହାରାଜ ସହିତ ମୁଁ ଯୋଗାଯୋଗ କରିବି, ସେ ମୋତେ ଇନ୍ଷ୍ଟ୍ରକ୍ସନ୍ ଦେବେ, ସେ ଅନୁସାରେ ପୁଣି ଭକ୍ତିରେ ମୁଁ ଅଗ୍ରଗତ କରିପାରିବି। ଜୟ ଶ୍ରୀ ପ୍ରଭୁପାଦ କି କିଛି ପ୍ରଶ୍ନ ସନ୍ଦେହ କିଛି କମେଣ୍ଟ ସଜେସନ ଦୁଇ ତିନି ମିନିଟ ମୋର ଗୋଟେ ପ୍ରଶ୍ନ ଥିଲା, ମାନେ ଭକ୍ତି ମାର୍ଗରେ ଅଛନ୍ତି ତାଙ୍କ ଜୀବନରେ କଣ ପାଇଁ ବହୁତ ଦୁଃଖ, ଆଉ ଯୋଉମାନେ ଭକ୍ତି କରନ୍ତିନି ସେମାନଙ୍କ ଜୀବନରେ କଣ ପାଇଁ ବହୁତ ଖୁସି ଥାଏ? ପାଣ୍ଡବ ମାନେ ଦୁଃଖରେ କାଳପାତ କରୁଥିଲେ, କୃଷ୍ଣଙ୍କର ସବୁ ଭକ୍ତି କରୁଥିଲେ, କୃଷ୍ଣଙ୍କର ଭକ୍ତି, କୃଷ୍ଣ ଆପଣ ଯୋଉ ଭକ୍ତି କଲେ କୃଷ୍ଣଙ୍କର ଜୁରିଡିକ୍ସନରେ ରହିଲେ, ତାଙ୍କର କଣ୍ଟ୍ରୋଲ। ଆପଣଙ୍କର ଜୀବନରେ ଦୁଃଖ ଆସିଲା ସେ କୃଷ୍ଣଙ୍କର ଇଚ୍ଛାରେ ଆସିଲା, କାହିଁ ସେ ଦୁଃଖ ଦଉଛନ୍ତି ଆପଣଙ୍କ ଭକ୍ତିରେ ଅଗ୍ରଗତି କରିବାକୁ? ସୁଦାମାଙ୍କୁ ତ ଭଗବାନ ସବୁବେଳେ ଦୁଃଖରେ ରଖିଥିଲେ, ଯେତେବେଳେ ସୁଦାମ ସ୍ୱୀକାର କଲେନି ଯେ ଦ୍ୱାରକାଧୀଶ କୃଷ୍ଣ ସାନ୍ଦିପନୀ ମୁନିଙ୍କ ଆଶ୍ରମରେ ପଢୁଥିଲୁ, ମୁଁ ଯାଇ କୃଷ୍ଣଙ୍କୁ ମୋର ଦୁଃଖ କଥା କହିଦେବି, କେବେ ବି କହିଲେ ମୁଁ କେବେ ବି ମୋ ମୁହଁ ଦେଖେଇବିନି ଭଗବାନଙ୍କ ସାମ୍ନାରେ, ମୁଁ ଏମିତି ଅସହାୟ ଅବସ୍ଥାରେ ସେ ଭଗବାନ ଅନ୍ତର୍ଯ୍ୟ ଭାବକୁ ରହି ଜୀବନ ଯାପନ କରିବେ, ଘରେ ଖାଇବା ପାଇଁ କିଛି ନାହିଁ, ସେମାନେ ଛଟପଟରେ ଚାଲିଯିବେନି? ତମେ ଟିକେ ଖାଲି ଦର୍ଶନ କରିକି ପଳେଇ ଆସ, କୁହ ଆମେ ମିଶିକିରି ପଢୁଥିଲୁ ଶାନ୍ତିପନୀ ମୁନିଙ୍କ ଆଶ୍ରମରେ, ନା ମୁଁ କେବେ ଯିବିନି, ମୋର ଅସହାୟତା ପ୍ରଦର୍ଶନ କରିବାକୁ ମୁଁ କେବେ ପ୍ରସ୍ତୁତ ନୁହେଁ। ବହୁ କଷ୍ଟରେ କେତେ ତଣ୍ଡୁଳ ନେଇକି ଯାଉଛନ୍ତି, ମାତ୍ର ତଣ୍ଡୁଳ ମାନେ ଏଇ ଯୋଉ ଚୁଡା କି ଚାଉଳ କହିବେ, ଯୋଉ ଯୋଉ ମାନ ଘରକୁ ଯାଇଥିଲେ ତାଙ୍କର ଯାଉଛନ୍ତି, ସେମାନେ ପୋଳ ଉପହାସ କରୁଛନ୍ତି, ବାରମ୍ବାର ଲୋକ ଆମକୁ ଡିଷ୍ଟର୍ବ କରୁଛନ୍ତି। ଆରେ ମୋ ସ୍ୱାମୀ ଯିବେ ଭଗବାନଙ୍କ ପାଖକୁ, ଯିବେ ତ ଭଗବାନଙ୍କ ପାଖକୁ, ଗୁରୁଙ୍କ ପାଖକୁ, ରାଜାଙ୍କ ପାଖକୁ, ବ୍ରାହ୍ମଣଙ୍କ ପାଖକୁ ଗଲେ କିଛି ନେଇକି ଯାଆନ୍ତି, ସେଇ ଜ୍ଞାନରେ କିଛି ନେଇକି ଯିବେ, ଚିରା ଲୁଗା, ଚିରା ଲୁଗା, ଶରୀର ଚର୍ମ ଗୁଡା ଦେଖାଯାଉଛି, ଲୁଗା ଗୁଡା ପୁରା ଚିରା, ତାକୁ ଯତ୍ନ ସହିତ ବାନ୍ଧିକି ଚାଲୁଛନ୍ତି, କାନ୍ଦି କାନ୍ଦି ଯାଉଛନ୍ତି, ଗୋଡ଼ରେ କଣ୍ଟା, ଦର୍ଶନ ହେଇପାରୁନି, ସିପାହୀ ବିଦା କରିଦଉଛି। ଦେଖନ୍ତୁ ତାପରେ ଭଗବାନଙ୍କ ପାଖରେ ଭଗବାନ କେମିତି ଖବର ପହଞ୍ଚିଲା, ଭଗବାନ ରତ୍ନ ସିଂହାସନ ଦୌଡ଼ିକି ଆସିଲେ, ରତ୍ନ ସିଂହାସନ ଏତେ କ୍ଷିପ୍ର ଗତିରେ ଆସିଲେ, ସତ୍ୟଭାମା କହୁଛନ୍ତି ଭଗବାନ ଏଭଳି ଗତି ଆମେ କେବେ ଦେଖିନୁ, ଆସିକି ଉତ୍ତୋଳନ କଲେ, କ୍ରନ୍ଦନ କରୁଛନ୍ତି, ନେଇକି ବସୁଛନ୍ତି ରତ୍ନ ସିଂହାସନରେ, ରୁଙ୍କୁଣି ସତ୍ୟଭାମା ଅନ୍ୟ ମହିଷୀ ମାନଙ୍କୁ, ଆରେ ସବୁ ଅପେକ୍ଷା କରୁଛ, ଆରତୀ ଥାଳ ଆଣ, ଆରତୀ ପ୍ରସ୍ତୁତ କର, ମଙ୍ଗଳ ଆରତୀ ଯେମିତି ଆମ ଆରତୀ କରୁଛି, ଆରତୀ ଆଣ କରୁଛନ୍ତି। ସଂସାର ଦାବା ଲୋକ ଘନ ଘନ, ଆପଣ ସବୁବେଳେ କଣ ମଙ୍ଗଳ ଆରତୀ କରୁଛନ୍ତି? କୃଷ୍ଣ ମଙ୍ଗଳ ଆରତୀ କଲେ କାହାର ଆଠୁ ଭଳି ବଡ ସୌଭାଗ୍ୟ କଣ ହେଇପାରେ? ଆପଣ ଦୁଃଖକୁ କେମିତି ବିଚାର କରୁଛନ୍ତି? ଦୁଃଖର ସଂଜ୍ଞା କଣ? ଭୌତିକ ଜଗତର ଦୁଃଖର ସଂଜ୍ଞା ବାସ୍ତବରେ କଣ? ଇଏ ଦୁଃଖର ସଂଜ୍ଞା, ଇଏ ଭିତରେ, ଇଏ ଦୁଃଖ ଭିତରେ କେତେ କେତେ ଆନନ୍ଦ ଲୁକାୟିତ ରହିଛି ନା ଜାଣିପାରୁଛନ୍ତି? ଯିଏ ଭକ୍ତି ଯାଜନ କରିବ ସେ ଦୁଃଖ ବିଷୟରେ କିଛି ବୁଝିପାରିବନି, ତା ଦୁଃଖ କଣ? ଆମକୁ ଭୌତିକ ଦୃଷ୍ଟିରେ ପ୍ରତୀୟମାନ ହଉଛି, ସେମାନେ ଦୁଃଖ ପାଉଛନ୍ତି। ପାଣ୍ଡବମାନେ କଣ ପଚାରିବେ? ତମେ ଜୀବନ ସାରା ଦୁଃଖ ପାଇଲ, କାହିଁ କୃଷ୍ଣ ଭକ୍ତି କରୁଥିଲ, କଣ କରିଥାନ୍ତି? ଆରେ ତମେ କିନ୍ତି ହେଲା ଆମେ ଦୁଃଖ ପାଉଥିଲୁ, ଦେଖାଯାଉଛି ପାଣ୍ଡବ ମାନେ ଦୁଃଖ ଥିଲେ। ପାଣ୍ଡବ ମାନେ କୁନ୍ତି ମହାରାଣୀ କହୁଛନ୍ତି, ବିପଦା ତା ସନ୍ତୋଷ ଶାଶ୍ୱତ ୟତ୍ର ୟତ୍ର ଜଗତ ଗୁରୁ, ହେ କୃଷ୍ଣ ଆମକୁ ବାରମ୍ବାର ଦୁଃଖ ଦିଅ। ଦେଖନ୍ତୁ ଆପଣ କଣ କହୁଛନ୍ତି, ଜୀବ କାହିଁ ଦୁଃଖରେ ଅଛି? ତେଣୁ ଭକ୍ତି ଜୀବନର ଦୁଃଖ ଗୋଟେ ଭିନ୍ନ କଥା, ଭିନ୍ନ ପ୍ରସଙ୍ଗ, ଏଟା ହଉଛି ଅନୁଭବର କଥା। ଆପଣ ଭକ୍ତି କରନ୍ତୁ, ଯେତେ ଦୁଃଖ ଆସିଲେ କେମିତି ଦେଖିବେ ଭଗବାନ କେମିତି ଆପଣଙ୍କୁ କେମିତି ପୁରା କେମିତି ମହାନନ୍ଦ ଅବର୍ଣ୍ଣନୀୟ ଆନନ୍ଦ ପ୍ରଦାନ କରିବେ,
ସେ କାହିଁ ଦୁଃଖ ଦିଅନ୍ତି ଭଗବାନ ଜାଣିଛନ୍ତି କଣ ପାଇଁ ଦୁଃଖ ଦଉଛନ୍ତି ବୁଝିପାରିଲେ ହରେ କୃଷ୍ଣ ପ୍ରଭୁ ପ୍ରଣାମ ପ୍ରଭୁ ପ୍ରଭୁ ଏ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଯୋଉ କରିଦେଇ ଯାଇଛନ୍ତି ସଂସାର ଆମ ମାନଙ୍କୁ ଏ ସଂସାର ସମସ୍ତଙ୍କୁ ମୁଁ ତ ଜେଜେବାପା ବୋଲି କୁହନ୍ତି କହେ ସେ ଆମକୁ ସବୁ ଶିକ୍ଷା ଶିଖେଇବା ପାଇଁ ଗୋଟିଏ ଘର କରି ଛାତ କରି ଘର ଭିତରେ ରଖି ତାଲାଟି ଆଉ ମାରିକି ଚାବିକାଠି ଆପଣ ମାନଙ୍କ ହାତରେ ଦେଇଗଲେ ଆପଣ ମାନେ ତାପରେ ଆପଣ ମାନେ ସାପୁଆ କେଳାଳି କେଳା ଯେମିତି ସାପକୁ ପେଡି ଭିତରେ ରଖିଦିଏ ମନ୍ତ୍ର ଦ୍ୱାରା ତାକୁ ପୁଣି ଭିତରକୁ ବାହାର କରେ ପୁଣି ଭିତର ପୁରାଏ ଠିକ ସେଇଭଳିଆ ଆମର ମହାରାଜ ଗୁରୁ ଆପଣ ମାନେ ମହାନ ଏସବୁ କରିକି ଆମକୁ ଏ ଶିକ୍ଷା ଦାନ ଦଉଛନ୍ତି ମୁଁ ସେଥିରୁ ସହସ୍ର ଧନ୍ୟବାଦ ଦେବି ପ୍ରଭୁ ମୁଁ ତ ଅଜ୍ଞାନ ମୋର ଜ୍ଞାନ ଖୁବ କମ ବୟସ ବି ହେଇଗଲାଣି ତେଣୁ ଚେଷ୍ଟା କରୁଛି ଭଗବାନଙ୍କୁ କେମିତି ଭଗବାନ ପାଖକୁ ଯିବି ଆପଣ ମାନଙ୍କ ସହାୟତାରେ ଆପଣ ମାନଙ୍କର ଆଶୀର୍ବାଦରେ ମୁଁ ଆପଣ ମାନଙ୍କର ଆଶୀର୍ବାଦ ନେଇକି ଯିବି ବୋଲି ଆଗକୁ ବଢିବି ବୋଲି ଚେଷ୍ଟା କରୁଛି ଆପଣ ମାନେ ମତେ ଆଶୀର୍ବାଦ କରିଦିଅନ୍ତୁ ଆଉ ମୁଁ ଏତିକି ଧନ୍ୟବାଦ ଦେବି ଯେ ଆପଣ ମାନେ ଇଏ ସମସ୍ତ ଆମ ବୈଷ୍ଣବୀ ମାନଙ୍କୁ ରଖି ଏସବୁ ଶିକ୍ଷା ଦାନ ଦେଇ ଉପରକୁ ଭଗବାନ ପାଖରେ ପହଞ୍ଚିବା ସୁଯୋଗ ଦଉଛନ୍ତି ଏଠି ମଧ୍ୟ ଏଇ ପ୍ରଭୁପାଦଙ୍କ ସ୍କୁଲରେ ସମସ୍ତେ ଷ୍ଟୁଡେଣ୍ଟ ଏଠି କେହି ଟିଚର ନାହାନ୍ତି ଗୁରୁ ଶବ୍ଦ ତ ବହୁତ ଗଭୀର ଲାଗେ ଗୁରୁ ଶବ୍ଦ ଶୁଣିଲା ମାନେ ମୁଣ୍ଡ ପୁରା ବୁଲେଇ ଦିଏ ଗୁରୁ ଗୁରୁ ଗୁରୁବାର ଭେରି ହେଭି ସୋ ଆମେ ଏଠି ଏଇ ଭଗବାନଙ୍କର କଥାକୁ ପରିବେଷଣ କରୁଛନ୍ତି ଭକ୍ତିରେ ବଢିବା ପାଇଁ ଏସବୁ କୋର୍ସେସ ଡିଜାଇନ ହେଇଛି ଧନ୍ୟବାଦ ଆପଣ ଭଗବାନଙ୍କ ପାଇଁ ପ୍ରଭୁ ଯୋଉ ଆସନରେ ବସିଛନ୍ତି ପ୍ରଭୁ ସେ ଆସନରେ ସମସ୍ତଙ୍କର ଇଏ କୃପା ନାହିଁ ଆପଣ ମାନଙ୍କର କୃପା ହେଲେ ସମସ୍ତେ ଆଗକୁ ବଢିପାରିବେ ଆପଣ କହିଲେ ଏଇ ପ୍ରଭୁପାଦ ଯୋଉ କ୍ଲାସ ରଖିଦେଇ ଯାଇଛନ୍ତି ତା ଭିତରେ ଷ୍ଟୁଡେଣ୍ଟ ଆପଣ ସ୍ୱୀକାର କରୁଛନ୍ତି କିନ୍ତୁ ଆମେ ମାନେ ସ୍ୱୀକାର କରିପାରିବୁନି ଆମେ ମାନେ ଗୁରୁର ଆସନର ମାନେ ମାନିବୁ କାହିଁକି ନା ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ ତା ଆଗରେ ଆପଣଙ୍କୁ କେମିତି ଛାତ୍ର ଆମେ କହିବୁ ଆମେ ଆପଣଙ୍କର ଶିଷ୍ୟ ଛାତ୍ର ପ୍ରଭୁ ଗୁରୁ ପାଇଁ ଯୋଉ ଛଅଟା ନିୟମ ସେଇଟା ଟିକେ ଛଅଟା ନିୟମ ଶରଣାଗତିର ପର୍ଯ୍ୟାୟ ଭଗବତ ଗୀତାର ପାଇ ପରପଟରେ ଶରଣାଗତି ହଉଛି ଅନୁକଳ୍ପ ସେ ସଂକଳ୍ପ କୃଷ୍ଣ ଭକ୍ତି ପାଇଁ ଯାହା ଅନୁକଳ୍ପ ଗ୍ରହଣ କରିବେ ଆପଣ କାଲି ପିଆଜ ବିଷୟରେ ପ୍ରଶ୍ନ ଉଠିଲା ବୁଝିପାରୁଛନ୍ତି ତେଣୁ ସେଟା କୃଷ୍ଣ ଭକ୍ତି ପାଇଁ ପ୍ରତିବନ୍ଧକ ଭଗବାନ କହୁନାହାନ୍ତି ତେଣୁ କାହିଁ ଆପଣ ନେବେ ପ୍ରତିକୂଳ ସେ ବର୍ଜନାଙ୍ଗ ଅନୁକୂଳ ସେ ସଂକଳ୍ପ ଅନୁକୂଳ ଯାହା ଗ୍ରହଣ କରିବେ ପ୍ରତିକୂଳ ସେ ବର୍ଜନାଙ୍ଗ ଅନୁକୂଳ କଣ ରେଗୁଲେଟିଭ ପ୍ରିନ୍ସିପଲ୍ସ ଫଲୋ କରିବେ ମନ୍ଦିରରେ ପ୍ରୋଗ୍ରାମ ଆଟେଣ୍ଡ କରିବେ ମଙ୍ଗଳା ଯୋଗଦାନ କରିବେ ଭାଗବତ ମଧ୍ୟ କରିବେ ଭାଗବତ ଶ୍ରବଣ କରିବେ ଭକ୍ତ ସଂଘ କରିବେ ଏଗୁଡା ସବୁ ଅନୁକୂଳ ଗ୍ରହଣ କରିବେ ପ୍ରତିକୂଳ ମାନେ ଆପଣ ପିଆଜ ଖାଇବା ବନ୍ଦ ମାଛ ମାଂସ ବନ୍ଦ ଆପଣଙ୍କର ଭୌତିକବାଦୀ ଲୋକଙ୍କ ସଂଘ ବନ୍ଦ କଣ କରିବେ ସଂଘ ତ୍ୟାଗ ସତ୍ ବୃତ୍ତେ ସଦ୍ବିଧା
ଭକ୍ତି ପ୍ରସିଦ୍ଧତି ଭକ୍ତିର ଯୋଉ ଯୋଉ ଗୁଡାକ କେମିତି କଣ ଆପଣଙ୍କୁ ଭକ୍ତିରେ ଅନୁକୂଳ ତାପରେ ଅନୁକୂଳ ଶଙ୍କର ପ୍ରଜ୍ଞ ବର୍ଜନ ଅବଶ୍ୟ ରଖିବେ କୃଷ୍ଣ ଯୋଉଟା କଥା ଗୋପ୍ତୃତ ବରଣ ତଥା ଆତ୍ମନିକ୍ଷେପ କାତ୍ପଣ୍ୟ ରକ୍ଷତି ରକ୍ଷତି ଶିଶି ବିଶ୍ୱାସ ରକ୍ଷତି ରକ୍ଷତି ଶିଶି ବିଶ୍ୱାସ ଗୋପ୍ତୃତ ବରଣ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଏ ହଉଛି ଛଅଟା ପର୍ଯ୍ୟାୟ ଶରଣାଗତର ଛଅଟା ଅନୁକଳ୍ପ ସେ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନମ ରକ୍ଷତି ଶିଶି ବିଶ୍ୱାସ କୃଷ୍ଣ ମତେ ସବୁବେଳେ ରକ୍ଷା କରିବେ ଗୋପ୍ତୃତ ବରଣ ତଥା ମତେ ପାଳନ କରିବେ ଆତ୍ମନିକ୍ଷେପ ଏବଂ କାର୍ପଣ୍ୟ କାର୍ପଣ୍ୟ ହ୍ୟୁମିଲିଟି ଠିକ ଅଛି ପ୍ରଭୁ ସମୟଜିତ ପ୍ରଭୁ ହରେ କୃଷ୍ଣ ଗୋଟେ ଶବ୍ଦ ଟିକେ ଶବ୍ଦଟି ବଢାନ୍ତୁ ଶବ୍ଦଟି କମ ଅଛି ରୀତିକ ପରମ୍ପରା ରୀତିକ ପରମ୍ପରାରେ ପରମ୍ପରା ଗୁରୁ ପରମ୍ପରା ଗୁରୁ ପରମ୍ପରା ଇସ୍କନର ଗୁରୁ ପରମ୍ପରା ଏବଂ ପରମ୍ପରା ପ୍ରାପ୍ତ ରାଜସ୍ୟ ବିଦୁ ସକାଳନ ଇହ ମହତା ଯୋଗ ନଷ୍ଟ ପରନ୍ତପ ଚାର୍ଦ୍ଦଶୀ ଦୁଇ ଭଗବତ ଗୀତାରେ ଏଇ ବୈଦିକ ବିଜ୍ଞାନ ପରମ୍ପରା କ୍ରମରେ ପ୍ରବାହିତ ହୁଏ ଗୁରୁଦେବଙ୍କ ମାଧ୍ୟମରେ ମୋ ପାପା ଆସେ ତେଣୁ ମୁଁ ଗୁରୁଙ୍କର ଆଶ୍ରୟ ନେବି ପରମ୍ପରାରେ ଯୁକ୍ତ ହେବି ଏ କୃଷ୍ଣ ବିଜ୍ଞାନ କୃଷ୍ଣ କନସିୟସନେସ୍ ମୋ ପାଖରେ ପ୍ରକଟ ହେଲେ ତମେ ଆଲୋଚନା କରିଛନ୍ତି ପୂର୍ବ କ୍ଲାସରେ ବିଶଦ ଭାବରେ ସେଇ ଜ୍ଞାନ ଆଜ୍ ଇଟ୍ ଇଜ୍ ଭଗବତ ଗୀତା ଆଜ୍ ଇଟ୍ ଇଜ୍ ଏ ସମୟ ଅନନ୍ତ କାଳ ଏ ଭଗବାନଙ୍କର ଦିବ୍ୟ ଜ୍ଞାନକୁ ପ୍ରବାହିତ କରିପାରିବନି କ୍ରମାନ୍ୱୟରେ ଅର୍ଜୁନକୁ ଭଗବାନ କେମିତି କହିଲେ କେତେ ବର୍ଷ ପରେ ଦେଖନ୍ତୁ ଆଗରୁ କେବେ କହିଥିଲେ ବିଭସ୍ୱାନଙ୍କୁ କହିଥିଲେ ସୂର୍ଯ୍ୟଦେବଙ୍କୁ କହିଥିଲେ 120 ବର୍ଷ ପୂର୍ବେ ପୁଣି 5000 ବର୍ଷ ପୂର୍ବେ ଅର୍ଜୁନ କେମିତି କହିଲେ ଏଥର ଅନନ୍ତ କାଳ ଭଗବାନଙ୍କ ପାଖରେ ଶରଣ ପଶେ ଭଗବାନଙ୍କର ଭଗବତ ଗୀତା ଭଗବାନଙ୍କର ଜ୍ଞାନ ଅନନ୍ତ କାଳ ପ୍ରଣାମ କରେ ଆମର ଏଠି କାଳ ସମୟ ଅଛି କାଳ ଏବେ ଆପଣଙ୍କର ହେଭେନଲି ପ୍ଲାନେଟ୍ସ ଗୁଡାକ ଆମେ ଯୋଉ ସ୍ୱର୍ଗ କହୁଛୁ ହେଭେନଲି ପ୍ଲାନେଟ୍ ସେଠି 6 ମାସ ଆମର ଗୋଟେ ଦିନ ବ୍ରହ୍ମ ଲୋକରେ କେତେ ଦିନ ଆମର କେତେ ଦିନ ଯାହା ସମାନ ନାହିଁ ତେଣୁ ସମୟ ବିଭିନ୍ନ ଗ୍ରହ ମାନଙ୍କର ସ୍ଥିତି ଅନୁସାରେ ବିଭିନ୍ନ କିନ୍ତୁ ଆଧ୍ୟାତ୍ମିକ ଜଗତରେ ଆପଣଙ୍କର ସମୟଟା ନିଷ୍ପ୍ରଭ ସ୍ପେସ୍ ଆଣ୍ଡ ଟାଇମ୍ ଟାଇମ୍ରେ ସେଠି କିଛି ରୋଲ୍ ନାହିଁ ସମୟରେ ସେଠି କିଛି ରୋଲ୍ ନାହିଁ ସବୁବେଳେ ପ୍ରବାହିତ ହୁଏ ଆଜି ଟିଜ୍ ଭଗବତ ଆଜି ଟିଜ୍ ସବୁ ସମୟରେ କ୍ରମାନ୍ୱୟରେ ପ୍ରବାହିତ ହୁଏ ଭଗବତ ସେ ବିଭୋଚନ କରିଥିଲେ ସେଇ ଭଗବତ ପୁଣି ଅର୍ଜୁନଙ୍କୁ କହିଲେ କାହିଁକିନା ନଷ୍ଟ ହେଇଗଲା ପରମ୍ପରାଟା ତେଣୁ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଭଗବାନ ଯୋଉ ସମୟରେ ବି ଆସିକିରି ପରମ୍ପରାଟାକୁ ପୁଣି ସୁରକ୍ଷିତ କରିପାରିବେ ବୁଝିପାରିଲେ ପ୍ରଭୁ ଆମ ପ୍ଲାନେଟରେ ଯୋଉ ଟାଇମ୍ କାଲକୁଲେସନ କରୁଛନ୍ତି ସେମିତି ନାହିଁ ସ୍ପିରିଚୁଆଲ ୱାର୍ଲ୍ଡର ଟାଇମ୍ ଅଲଗା ସେଠି ଟାଇମ୍ ତ ନାହିଁ ସବୁବେଳେ ପ୍ରବାହିତ ହବ ସବୁ ସମୟରେ ଏତେ ସବୁ ଏମିତି ଲେଖା ଚାଲିଛି ଆପଣଙ୍କ ମହାଭାରତ ଯୁଦ୍ଧଟା ଖାଲି ଏଠି ହଉଥିଲା କୁରୁକ୍ଷେତ୍ରରେ ଏବେ କୋଉଠି ଚାଲିଥିବ କୋଉ ପ୍ଲାନେଟରେ ଦେର ଆର୍ ମିଲିୟନ୍ସ ଅଫ୍ ୟୁନିଭର୍ସେସ୍ ବୁଝିପାରୁଛନ୍ତି ଚନ୍ଦ୍ରରେ ଜୀବ ଅଛି
ବୈଜ୍ଞାନିକମାନେ କହୁଛନ୍ତି ଜୀବ ସୃଷ୍ଟି ଅସମ୍ଭବ। ସୂର୍ଯ୍ୟରେ ଚନ୍ଦ୍ରରେ ଭେଜିଟେସନ ଅଛି, ସମ ବୁଧବାର ରସାତ୍ମକ ଯୋଉ ଜାଗାରୁ ସମ ମାନେ ଚନ୍ଦ୍ର କିରଣରେ ସବୁ ଭେଜିଟେସନ ବଢେ, ସେ ଭେଜିଟେସନ ରହୁଛନ୍ତି ମାଲିକ, ସେଠି କିନ୍ତୁ ଭେଜିଟେସନ ନାହିଁ। ସୂର୍ଯ୍ୟଙ୍କ ପାଖରେ ସୂର୍ଯ୍ୟରେ ବି ଜୀବ ଅଛି, ବିବ ସ୍ୱାନ ଗଡ୍ ସନ୍ ଗଡ୍, ସେଠି ବି ତାଙ୍କର ଋଷି କହୁଛି ଲୋକ ଅଛନ୍ତି, ସେତିକି ତାପମାତ୍ରାରେ ସେମିତି ଶରୀରଧାରୀ ଜୀବ ବି ଅଛନ୍ତି। କିନ୍ତୁ ବୈଜ୍ଞାନିକ ମାନେ କହୁଛନ୍ତି ଏତେ ଉତ୍ତାପରେ ଜୀବ ସୃଷ୍ଟି ହେଇପାରିବନି। ତେଣୁ ବିଜ୍ଞାନ ଦେଖନ୍ତୁ, ଶାସ୍ତ୍ର ଦେଖନ୍ତୁ, ଆମେ ଶାସ୍ତ୍ରକୁ ସ୍ୱୀକାର କରିବା। ବିଜ୍ଞାନ ହଉଛି ମ୍ୟାନ୍ ମେଡ୍, ଶାସ୍ତ୍ର ହଉଛି ଗଡ୍ ମେଡ୍। ବୁଝିପାରିଲେ ଗଣ୍ଡପ୍ରଭୁ? ତାପରେ ସମଜିତ ପ୍ରଭୁ ଆପଣ ଅନମ୍ୟୁଟ୍ କରନ୍ତୁ, ଅନମ୍ୟୁଟ୍ ପ୍ଲିଜ୍। ଶବ୍ଦ ଶୁଭୁନି, ଆପଣ ଶବ୍ଦ ଶୁଭୁନି, ମାଇକ୍ରେ ସମସ୍ୟା ଅଛି। ପଛରେ ପଚାରିବ, ମାଇକ୍ ପ୍ରୋବ୍ଲେମ ଅଛି। ତାପରେ ଜ୍ୟୋତିରାଦିତ୍ୟ ପ୍ରଭୁ। ହରେ କୃଷ୍ଣ ପ୍ରଭୁ। ପ୍ରଭୁ ମୋର ଗୋଟେ ଡାଉଟ ଥିଲା, ଯଦିଓ ଗୁରୁତତ୍ଵ ପୁରା ସମାନ ଗୋଟିଏ ତତ୍ଵ, କିନ୍ତୁ ମନ୍ଦିରରେ ବେଳେବେଳେ ଦେଖାଯାଏ କି ବିଭିନ୍ନ ମାନେ ଆମେ ଅଲଗା ଅଲଗା ଗୁରୁଙ୍କ ଠୁ ଯେହେତୁ ଦୀକ୍ଷା ନେଇଛୁ, ତ ମାନେ ଅଲଗା ଅଲଗା ଗ୍ରୁପ୍ସ ବି କ୍ରିଏଟ୍ ହୁଏ ଆଉ କେତେ ପ୍ରକାର ମାନେ ପାତର ଅନ୍ତର ବି ହେଇଯାଏ, ତ ସେଇଟାକୁ କେମିତି ଆମେ ଆଭଏଡ କରିପାରିବା ଆଉ ଏଇ ଟେଣ୍ଡେନ୍ସିଟା ନ କ୍ରିଏଟ ହେଇକି ୟୁନାଇଟ୍ ହେଇକି କେମିତି ଆମେ ପ୍ରଭୁପାଦଙ୍କ ମିଶନକୁ ସର୍ଭ କରିପାରିବା, ସେଇଟା ଆମ ଡାଉଟ ଥିଲା। ସବୁବେଳେ ପ୍ରଭୁପାଦଙ୍କର ଗ୍ଲୋରିଫିକେସନ କରିବେ, ପ୍ରଭୁପାଦଙ୍କ କଥା ହେବେ, ପ୍ରଭୁପାଦଙ୍କ ଲେକ୍ଚର ତାଙ୍କ ଟିଚିଂ ସେ ବିଷୟରେ କଥା ହେବେ। ଗୁରୁ କ୍ରମରେ ଗୁରୁ ବିଭାଜନରେ ବିଷୟ କଥା ହେବେନି, ସେ କହିବ ମୋ ଗୁରୁ ବହୁତ ଭଲ ଲେକ୍ଚର୍ସ ଦଉଛନ୍ତି, ସେ ଜଣେ କହିବ ମୋ ଗୁରୁ ଭଲ ଲେକ୍ଚରର୍ସ ଦଉଛନ୍ତି। ତେଣୁ ଜଣେ ଜଣେ ପ୍ରଭୁପାଦଙ୍କର ମିଶନରେ ପ୍ରତ୍ୟେକ ଗୁରୁଙ୍କର ଆକ୍ଟିଭିଟି ସବୁ ଡିଫରେଣ୍ଟ। ରାଧାମାଧବ ଗୋସ୍ୱାମୀ ମହାରାଜ ସୁନ୍ଦର ଭାଗବତ ସାରା ବିଷୟରେ ପରିବେଷଣ କରିଛନ୍ତି, ରାଧାନାଥ ସ୍ୱାମୀ ମହାରାଜ ସୁନ୍ଦର ସୁନ୍ଦର ସବୁ ତାଙ୍କର ଡିଭୋଟିସ୍ ପ୍ରିଚିଂ କରୁଛନ୍ତି, ଭେରି ଭେରି ଫାଣ୍ଟାଷ୍ଟିକ ୱେରେ ସବୁଆଡ଼େ ପ୍ରିଚିଂ, ଗୌରବଗୋପାଳ ଦାସ ସବୁ ସୁନ୍ଦର ସୁନ୍ଦର ଡିଭୋଟି ମାନେ, ଯେମିତି ଭକ୍ତ ଶ୍ରୀ ଦାମୋଦର ଗୋସ୍ୱାମୀ ମହାରାଜଙ୍କର ସାଇଣ୍ଟିଫିକ ବେସିରେ ପ୍ରିଚିଂ ଚାଲିଛି, ବି ତାଙ୍କର ସେ ପ୍ରିଚିଂ ଚାଲିଛି, ତାଙ୍କର ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିଥିଲି। ତେଣୁ ସବୁ ସମର୍ଥ ଭକ୍ତ ପ୍ରଭୁପାଦ ମହାରାଜଙ୍କର ଡିଫରେଣ୍ଟ ଫାକଲ୍ଟିସ୍ ବା ଡିଫରେଣ୍ଟ ସବଜେକ୍ଟ ସବୁ ଭଗବାନ ପ୍ରତିଷ୍ଠା କରୁଛନ୍ତି, ସବୁ ଜୀବନକୁ ସମସ୍ତେ ସମାନ ସର୍ବତ ଭାବେ। ତେଣୁ ସେଠି ଯଦି ଆମ ମନରେ କିଛି ଗୋଟେ ଏ ପ୍ରକାର ଆସିଲା, ସେକୁ ଆମେ ଆଭଏଡ କରିବା, ପ୍ରଭୁପାଦଙ୍କର ଗ୍ଲୋରିଫିକେସନ କରିବା, କରାଯାଇପାରିବ। ପ୍ରଭୁ ଆପଣ ମାନେ ଆମକୁ ପ୍ରଭୁପାଦ ସେଣ୍ଟର୍ଡ କରିବାର ଅଛି, ଟେମ୍ପଲ ପ୍ରଭୁପାଦ ସେଣ୍ଟର୍ଡ, ପ୍ରଭୁପାଦ ଯେହେତୁ ପ୍ରଥମେ ଲେଖା ହେଲା ପ୍ରଭୁପାଦ ଆଶ୍ରୟ, ଆଜ୍ଞା ପ୍ରଭୁ ସେଇଟା ଗୁରୁପାଦ ଆଶ୍ରୟ, ଠିକ ଅଛି ପ୍ରଭୁ। ରୁଦ୍ର ନାରାୟଣ ସୁତା ପ୍ରଭୁ କି ପ୍ରଭୁ, ମୋର ଗୋଟେ ଡାଉଟ ଥିଲା, ଯେତେବେଳେ ଆପଣ ପଚାରିଲେ କି ଯୋଉ ଇସ୍କନ ଆଉ ଗୁରୁଙ୍କ ବିଷୟରେ ଯୋଉ ମତଲବ କାହାର କଥା ଶୁଣିବା କଥା, ଯଦି କଣ୍ଟ୍ରୋଭର୍ସି ହୁଏ କାହାର ଶୁଣିବା କଥା ଥିଲା, ମୋ ସେଠି ଗୋଟେ ଡାଉଟ ଥିଲା, ଆପଣ ପଚାରିଥିଲେ ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ କି ପ୍ରଭୁ ଯଦି ଇସ୍କନ ଗୋଟେ କଥା କୁହନ୍ତି, ଗୋଟେ ସେବା ଦିଅନ୍ତି କରିବା ପାଇଁ, ଆଉ ଗୁରୁଙ୍କୁ ଯେମିତି ଯଦି ଜାଣିଲେ ପ୍ରଭୁ କହିଲେ କି ପ୍ରଥମେ ଗୁରୁଙ୍କୁ ଯାଇକି ଆମେ କଥା ଲାଗିବାକୁ ପଡିବ କି କନସଲ୍ କରିବାକୁ ପଡିବ, ତ ସେମିତି ଆମେ ଫାଷ୍ଟ ଗୁରୁ ଯଦି ଜିତ୍ କରନ୍ତି କି ନାହିଁ ମୁଁ ଯାହା ସେବା ଦେଇଛି ଆପଣ ସେଇଟା କରନ୍ତୁ, ଇସ୍କନ ଯିଏ ଜିତ୍ କରୁଛନ୍ତି କି ଆପଣ ସେଇ ସେବା କରନ୍ତୁ, ତ ଆମେ କାହା କଥା ଶୁଣିବାକୁ ପ୍ରଥମେ ପଡିବ। ସେଥିପାଇଁ ଯଦି ମୁଁ ଯୋଉ ଇସ୍କନ ମନ୍ଦିରର ସେବା କରୁଛି ସେ ଇସ୍କନ ମନ୍ଦିରର ସେବା ମତେ ଗୁରୁ, ଯଦି ମୋର ଜଣେ ଗୁରୁଙ୍କର ଦାୟିତ୍ୱ ରହିଛି ଯେ ଶିଷ୍ୟର କେମିତି ସାର୍ବଜନୀନ ଆଧ୍ୟାତ୍ମିକ ପ୍ରଗତି ହଉ, ତେଣୁ ସିଏ ଦେଖିବେ ମୋ ଶିଷ୍ୟ ସେଠି ପ୍ରଗତି ଠିକ ଭାବରେ କରିପାରୁଛି କି ନାହିଁ। ଯଦି ମୁଁ ଦେଖୁଛି ମତେ କହିଲା ସବୁ ଫଣ୍ଡସ କଲେକ୍ସନ କରିକି ଆଣିକି ତମ ମନ୍ଦିରରେ ଦିଅ, ଆଉ ତମେ ଅନ୍ୟ କିଛି ସେବା କରିପାରିବନି, ମତେ ଗୁରୁ କହିଥିଲେ ସେଇ ସେବା ଗୁଡାକରେ ତମର ଯୋଗ୍ୟତା ଅଛି, ସେଇ ସେବା ମାଧ୍ୟମରେ ତୁମେ ଭଲ ଭକ୍ତ କରିପାରିବ, କିନ୍ତୁ ସେଠି ମତେ ଅନୁକୂଳ ପରିବେଶ ହଉନି। ଗୁରୁ ମାନେ ଦେଖିବେ ସିଚୁଏସନ କଣ, ଯଦି ସେଇଭଳି ସେବା ଆବଶ୍ୟକ ସେଠି ଅଛି ସେ ଆସିକି ଅବଜର୍ଭ କରିବେ, ଯେ ଦରକାର ସେଇଭଳିଆ ସେବା ପାଇଁ ପୁଣି ତୁମକୁ ନିର୍ଦ୍ଦେଶ ଦେଇପାରିବେ।
गुरु महाराज कर्तव्य रही मोर कौन दरकार सेवा करी ये भी मंदिर भी प्रभुपादं ये मंदिर पर मोर सेवा करा दरकार गुरु महाराज सब समन्वयता रक्षा कर मत सेवा करा दरकार कि गुरु महाराज को कनसल्ट करा दरकार जदि गुरु महाराज कनसल्ट कर दायित्व देखते शिक्षा गुरु जी अच्छा तत्व शिक्षा कर भक्ति प्रगति कर मत समस्या सब समाधान करा पड़ो टाइम प्लेस एंड सर्कमस्टेंस देखिक प्रश्न टी अच्छी गभर अच्छी तो सहज बुझीपर उत्तर भी सहज नुह तेनाली समय पूरा बुझीपर से सेवा करा दरकार हरे कृष्ण प्रभु धन्यवाद प्रभु मोर डाउट प्रभु मान सब सिस्टम लगे मान फोटो लगे गुरु गुरु बड़े वैष्णव चैतन्य महाप्रभु आरम्भ है मान गोस्वामी जगन्नाथ बाबा जी इंदे मान प्रभुपाल किंतु प्रभु माने आमर जो डिसेबिलिटी सक्सेसन रे आमर आस्तिले माने नरक दस्ता कोइ जे तापर ले सिला भक्ति रे बलद विद्या वसन जे एमान प्रभु एमान ता उल्टा आमर गोडियो सिद्धांत तो माने प्रमाणित पासे गोविंद पासे गुडा तो ले तो प्रभु माने ए वस्तु मन को एमान को माने फोटो लागि नै माने जे आमर गुरु परंपरा फोटो रे एटा प्रभु कंपे बुझा बुझले आमर परंपरा तो लंबा भगवान कृष्ण को ठरु तो एटा भक्ति विनोद ठाकुर को पर्यंत गला कारण भक्ति विनोद ठाकुर कृष्ण भावना संगठन को अधिक मजबूत कले कृष्ण भावना संगठन तांकर स्वप्न थिला तांकर पुत्र भक्ति सिद्धांत सरस्वती ठाकुर जे गौरकिशोर दास बाबा महाराज शिष्य सीए कहते चैतन्य महाप्रभु आदर्श जो उपदेश सब स्थान कृष्ण कॉन्शियसनेस प्रसार कर प्रभुपाद महाराज कले तेना भक्ति विनोद ठाकुर ठारे सब पटे पाया भक्ति विनोद ठाकुर गौरकिशोर दास बाबाजी महाराज भक्ति सिद्धांत सरस्वती ठाकुर प्रभुपाद गौरकिशोर दास बाबाजी महाराज अच्छा जितने जगन्नाथ दास बाबाजी महाराज सब गोस्वामी ये तरह अच्छी लंबा कले तो आप कृष्ण पाखक पलो सब ब्रांच हो गला सब जगह आगे सब विभिन्न मल्टीपल ब्रांचेस बाहर ना गोटे गोटे जगह माधवाचार्य गोटे परंपरा पुणी चलना सियाड़े भगवान पाखर आसला कृष्ण भगवान ब्रह्मा पाखे गोटे परंपरा लिया ब्रह्मा के परंपरा पुणी जाइए ब्रह्मा पाखर गोटे परंपरा मात्र आवश्यक परंपरा सूचना ना आम बहुत परंपरा वासुदेव आप गोटे गोटे परंपरा पूरी मल्टीपल परंपरा चलना भगवान ब्रह्मा कहते भगवान उद्धव को भी कथा कहते उद्धव परंपरा सी भी चतुर कुमार को कहले के परंपरा अच्छी परंपरा जेतु माधवाचार्य परंपरा आतन महाप्रभु परंपरा परंपरा टाइम ये उद्धार कराई परंपरा तो गोटे ना अनेक परंपरा अच्छा आम एति बुझे भगवान कृष्ण ठीक ज्ञान टा प्रभावित हुए परंपरा क्रम हरी हरी बोलो हरी हरी बोलो।